एक बार फिर से कहीं ना कहीं तकनीकी कारण की वजह से संपर्क नहीं बन पा रहा है उनका। जी हाँ, हमारे साथ में लाइन में तो बने हुए हैं लेकिन कहीं ना कहीं उनसे संपर्क नहीं बन पा रहा है। क्या विप्लव भाई, क्या आप थोड़ा सा कमेंट्स करेंगे यहाँ पे, नीचे लिखेंगे कुछ? मैं आपसे अनुरोध करूंगा कि कुछ नीचे लिखिए, तभी मैं समझ में आएगा कि हाँ आप लाइन पे बने हैं। विप्लव भाई से मैं अनुरोध करूंगा कि आप कुछ लिखिए यहाँ पे, समझ में आएगा। विप्लव भाई से मैं अनुरोध करूंगा कि आप कुछ नीचे लिखिए। विप्लव भाई से मैं अनुरोध करूंगा कि कुछ नीचे लिखिए, मेहरबानी करके आप थोड़ा सा नीचे लिखिए तभी। यस, लेकिन आप तो हमारे साथ बन गए हैं विप्लव सामंतराय। विप्लव सामंतराय सुनकर जो अनसुनी कर दे ऐसी इनकी आवाज नहीं, और इनसे मिलकर जो भूल जाए ऐसी इनकी अंदाज नहीं, और किसी महफिल में छुप जाए ऐसे इनके अंदाज नहीं, और चांद तारे जैसे चमकते हैं ये किसी परिचय के मोहताज नहीं। तो स्वागत कर रहा हूँ इस वक्त विप्लव सामंतराय आपको। नमस्कार आशित भाई, नमस्कार आपणकर सब फॉलोअर्स आपणकर ग्रुप मेंबर्स मानक नमस्कार। जाननी कौन मे भी किसी टेक्निकल इश्यूज थिला बोधे सेति पई सॉरी, बट फाइनली जा हो कनेक्ट हे जाई छी। आज्ञा आज्ञा, फाइनली कनेक्ट हे जाई छी। एवं बहुत मात्रा रे लोक अपेक्षा करि छथि, वर्तमान म आपन कहियो कि कुछ चाहिबे विप्लव भाई। सॉरी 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 फॉर बीइंग लेट, सॉरी। नो इशू नो इशू ब्रदर। ये जाजपुर रेड बॉल कमिटी बोली गोटे ग्रुप रहि छी जीआरबीसी, जोंथरे चिन्मय पंडा अछथि यांकर प्रेसिडेंट। सी बहुत दि तीन दिन हेला बहुत एक्साइटेड अच्छा, आप देखि पार्थे सका भिडियो से पोस्ट करते गोटे केक् आक आते मात्र खुशी भाई आम पाक पलि कह श्योर जीबी वंस माने सब लॉकडाउन हटेगला परे निश्चित केबे जीबी जाजपुर जीबी जोटी की देखा हबो। बट जेते बेले वीडियो टा देखिली माने कौन कहबी, इट वाज सो ओवरवेलमिंग कि आपण मानक भल पाइबा देखि कि बहुत ही खुशी लागिला। आ थैंक यू सो मच फ्रॉम द बॉटम ऑफ माय हार्ट। आ एमती भल पाउ थांतु, आ बहुत खुशी लागिला एक्चुअली, ऑनर्ड और रियली ऑनर्ड, थैंक यू। विप्लव भाई वर्तमान में हमें बहुत किसी कथावार्ता करबा, एकमात्र प्लेयर अपन ओडिसा रु खेलै छथि आईपीएल, एवं ता पूर्व अपन ठीक 2011 रे अपन एकटा ओपीएल आरंभ करथिले ओडिसा प्रीमियर लीग, अपन सेठारे एक सुंदर इनिंग्स अपन खेलथिले, मैन ऑफ द सीरीज रो अवार्ड अपन को मिलथिला, प्रथम प्लेयर भाव रे अपन अर्धशतक पूर्ण करथिले, प्रथम प्लेयर भाव रे अपन शतक पूर्ण करथिले, एवं प्रथम प्लेयर भाव रे अपन हैट्रिक नैथिले, प्रथम प्लेयर भाव रे अपन 300 रन पूर्ण करथिले, प्रथम प्लेयर भाव रे अपन 400 रन पूर्ण करथिले, किंतु दुर्भाग्यवशत अपन फाइनल रे हारि जाइथिले। कोन थिला अपन घर से स्ट्रेटजी? फर्स्ट तो रशीद भाई गोटे जिनस मुझे करेक्ट करा चाहिए, एक्चुअली ओडिशा रो सेकंड प्लेयर जी आईपीएल खेलिली, प्रथम प्लेयर थिले हलधर दास, सीएम पूर्व आईपीएल खेली सारी डेकान चार्जर्स हैदराबाद फ्रांचाइजी खेली, मुझे सेकंड प्लेयर ओडिशा जी की आईपीएल खेल चान्स मिलला जहाँ को जोड़ा ओपीएल विषय कहले मुझे से टूर्नामेंट टा मो मैंने क्यारियर चेंजिंग टूर्नामेंट थी मो टर्निंग पॉइंट थी मो क्यारियर क्रिकेटिंग क्यारियर रही कहीं सबकि भल होता से टूर्नामेंट रे जिते बड़े टूर्नामेंट स्टार्ट है ओब्वियसली आम समस्त एक्साइटेड थी जे गोटे नुआ फर्माट टी ट्वेंटी फर्माट नुआ फर्माट रे एते बड़ा टूर्नामेंट ओडिशा रे फर्स्ट टाइम हवा को जाऊँगी तो ओब्वियसली आम समस्त एक्साइटेड थी। ऑक्शन रे भी मु हाईएस्ट बिडेड प्लेयर हेथिली, तो
କଟକ ବାରବାଟୀ ଟାଇଗର୍ସର କ୍ୟାପ୍ଟେନସିପ୍ ମୋତେ ମିଳିଥିଲା, ତ ବହୁତ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଥିଲା। ତା ସହିତ ଲୋକମାନଙ୍କର ଏକ୍ସପେକ୍ଟେସନ୍ ବି ମୋଠୁ ବହୁତ ଥିଲା। ବିଙ୍ଗ ଦ ହାଇଏଷ୍ଟ ବିଡେଡ୍ ପ୍ଲେୟାର ଅବଭିୟସ୍ଲି ଏକ୍ସପେକ୍ଟେସନ୍ ବଢ଼ିଯିବ ଲୋକମାନଙ୍କର, ଯେ ଭଲ କରିବାର ଅଛି, ସବୁ ମ୍ୟାଚ୍ରେ କଟକକୁ ଜିତିବାର ଅଛି। ଆଣ୍ଡ ଭଗବାନଙ୍କ ଆଶୀର୍ବାଦରେ ବି ସବୁ ଠିକ୍ଠାକ୍ ଚାଲିଥିଲା, ବ୍ୟାଟିଂରେ ରନ୍ ହଉଥିଲା, ୱିକେଟ୍ସ ମିଳୁଥିଲା, ମ୍ୟାଚେସ୍ ଜିତୁଥିଲୁ, ଆଜ ଏ ଟିମ୍ ଆମେ ବହୁତ ବଢିଆ ଖେଳୁଥିଲୁ। ମୋର ଯେତିକି ମନେ ପଡୁଛି, ଆମେ 8ଟା ଲିଗ୍ ମ୍ୟାଚ୍ରୁ 7ଟା ମ୍ୟାଚ୍ ଜିତିଥିଲୁ, 7ଟା ମ୍ୟାଚ୍। ସେମିଫାଇନାଲ ପୁଣି ଗୋଟେ ମ୍ୟାଚ୍ ଆମେ ବାଲେଶ୍ୱର ବାଘାଷ୍ଟୁ ହାରିଥିଲୁ, ଗୋଟେ ମ୍ୟାଚ୍ ଲିଗ୍ରେ କ୍ୱାଲିଫାଇ କରିଥିଲୁ, ସେମିଫାଇନାଲ ଜିତିଲୁ, ବଟ୍ ଫାଇନାଲ ଅନଫର୍ଚୁନେଟଲି ମାତ୍ର 120 କି 125 ଏମିତି କେତେ ରନ୍ ଚେସ୍ କରୁଥିଲୁ, ବେଶୀ ବି ରନ୍ ନଥିଲା, ବଟ୍ ଅନଫର୍ଚୁନେଟଲି ଆମେ ହାରି ଯାଇଥିଲୁ। ଗୋଟେ ସେକେଣ୍ଡ ପାୱାର କଟ୍ ହେଲା, ଗୋଟେ ସେକେଣ୍ଡ ଲାଇଟ୍ ଅନ୍ କରୁଛୁ। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି, ବିପ୍ଳବ ସାମନ୍ତରାୟ ସନ୍ 1988 ମେ ଇହନେ ଜନ୍ମ ଲିଏଥେ, ଡିସେମ୍ବର 14 ତାରିଖକୁ, ଔର ଓଡ଼ିଶା କେ ଲିଏ ଗର୍ବ ଥେ। ଔର ଇହନେ କହାଁ ଜନ୍ମ ଲିଏ, କୈସେ ବଚପନ ସେ ମଧ୍ୟବିତ୍ତ ପରିବାର ସେ ଜନ୍ମ ଲିଏ, ଇନକେ ପିତାଜୀ ଏକ ବ୍ୟାଙ୍କ ମେ ଏମ୍ପ୍ଲୋଇ ଥେ, ହର ହର ସାଲ ଇନକା ଇଧର ଉଧର କହିଁ ନା କହିଁ ହୋତା ଥା। ଟେନିସ କ୍ରିକେଟ ଖେଳା କରତେ ଥେ, ୟେ ଶୁରୁଆତ ମେ ଜୈସେ ଅପନେ ଗାଓଁ ମେ ଖେଳା କରତେ ଥେ, ଉସ ତରହ କା ଟେନିସ ଖେଳା କରତେ ଥେ, ଲେକିନ ଟେନିସ ସେ କୈସେ ଇହନେ ଲେଦର ବଲ ମେ ଆଈ, ମୈଁ ସେ ସବାଲ ଖେଳା ଥାଉଁଗା। ବତାଇଏ ବିପ୍ଳବ ସାମନ୍ତରାୟ, କୈସେ ଆପକା କାହାନୀ କ୍ରିକେଟ କି ତରଫ ଗଈ? ମୋ ବି ଆଗରୁ ଯେମିତି ଏବେ ପିଲାମାନେ ଖେଳୁଛନ୍ତି, ଏମିତି 4ଟା ବେଳେ ସ୍କୁଲରୁ ଆସିଲା ପରେ ଏମିତି ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା, ସାଟରଡେ ସନ୍ଡେ ବି ଏମିତି ଫ୍ରି ଟାଇମରେ ଖେଳିବା, ଏମିତି କ୍ୟାଜୁଆଲି ହିଁ ଖେଳେ ଯେମିତି ସବୁ ପିଲାମାନେ ଖେଳନ୍ତି ନର୍ମାଲି। ବଟ୍ ଧୀରେ ଧୀରେ ଯେତେବେଳେ ମୋର ଇଣ୍ଟରେଷ୍ଟ ବଢ଼ିଲା, ତାପରେ ଯେତେବେଳେ ଆମେ କଟକ ଆସିଲୁ ଫାଇନାଲି, କାରଣ ବାପା ବ୍ୟାଙ୍କରେ ଥିଲେ, ବାପାଙ୍କର ଫ୍ରିକ୍ୱେଣ୍ଟଲି ମାନେ ଟ୍ରାନ୍ସଫର ହୁଏ ବ୍ୟାଙ୍କରେ, ତ ଆମେ ଫାର୍ଷ୍ଟ ନିଆଳିରେ ଥିଲୁ, ନିଆଳି ପରେ ଆପଣ ଆସିଲୁ ଜଗତସିଂହପୁର ଆସିଲୁ, ତାପରେ ଯେତେବେଳେ ଆମେ ଆସିଲୁ ଫାଇନାଲି କଟକ ଆସିଲୁ, କଟକରେ ଦିନେ ମୁଁ ବାପାଙ୍କ ସାଙ୍ଗରେ ସକାଳେ ବାରବାଟୀ ଷ୍ଟାଡିୟମ ଦେଖିବାକୁ ଯାଇଥିଲି। ମୁଁ କେବେ ଦେଖିନଥିଲି ବାରବାଟୀ ଷ୍ଟାଡିୟମ, ହେଲେ ଫାର୍ଷ୍ଟ ଟାଇମ ଯୋଉଦିନ ଗଲି ଦେଖିବା ପାଇଁ, ସେଦିନ ଦେଖିଲି ସେଇଠି ସାମ୍ନାରେ କିଲ୍ଲା ପଡ଼ିଆରେ ଛୋଟ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, କ୍ଲବରେ ପ୍ୟାଡ୍ ପିନ୍ଧି, ହେଲମେଟ୍ ପିନ୍ଧି, ଜଣେ କୋଚ୍ ଅଛନ୍ତି ତାଙ୍କୁ ଶିଖଉଛନ୍ତି। ତ ଯେତେବେଳେ ସେଇଗୁଡ଼ା ସବୁ ଦେଖିଲି ମୁଁ, ସେତେବେଳେ ମୋର ବହୁତ ଇଣ୍ଟରେଷ୍ଟ ଆସିଲା, ମୋର ବି ଇଚ୍ଛା ହେଲା ଏମିତି ମାନେ ପ୍ରଫେସନାଲି ଖେଳିବା ପାଇଁ। ମୁଁ ବି ବାପାଙ୍କୁ କହିଲି ଯେ ମୋର ଇଚ୍ଛା ଅଛି ପ୍ରଫେସନାଲି ଖେଳିବା ପାଇଁ, ସେ ବି ବହୁତ ସପୋର୍ଟ କଲେ। ତ ସେତିକି ସେଇ ତା ପରଦିନ ହିଁ ଯାଇକି ମୋର ଆଡମିସନ ହେଇଥିଲା କ୍ଲବରେ, ଆଣ୍ଡ ତା ପରଦିନଠୁ ହିଁ ମୋର ମାନେ କ୍ରିକେଟ କୋଚିଂ ଷ୍ଟାର୍ଟ ହେଇଯାଇଥିଲା। ଏଇଟା ମୁଁ କହୁଛି ଆପଣଙ୍କୁ 99ର କଥା, 99 ଡିସେମ୍ବର, ଡିସେମ୍ବର ଅର୍ଲି 2000ରେ ମୋର ଷ୍ଟାର୍ଟ ହେଲା, କୋଚିଂ ଷ୍ଟାର୍ଟ ହେଇଗଲା ମୋର। ତାପରେ କହିବି ବିପ୍ଳବ ସାମନ୍ତରାୟ, ଆପଣଙ୍କର ଏକ ଇନିଂସ ମୁଁ ଦେଖିଥିଲି ରାଇଜିଂ ଷ୍ଟାର୍ସ କଟକ ତରଫରୁ, ଆପଣ ଖେଳିଥିଲେ 203 ରନ୍ ର ଏକ ବିଧ୍ୱଂସ ଟିମ୍ ଖେଳିଥିଲେ, ଯେଉଁଥିରେ 87 ବଲ୍ ର ସାମ୍ନା କରିଥିଲେ, 203 ରନ୍ ର ଏକ ବିଧ୍ୱଂସ ଇନିଂସ ଯାହାକି ଏକ ବିଶ୍ୱ ରେକର୍ଡ, ଏବଂ ସେଥିରେ ଆପଣ ନିର୍ମମ ଭାବରେ ପ୍ରହାର କରିଥିଲେ। ସେ ମ୍ୟାଚ୍ ଥିଲା ବୋଧେ ଗ୍ଲୋବର୍ସ ବିପକ୍ଷରେ, ରୋଭର୍ସ କ୍ଲବ ଆଜ୍ଞା, ତାଙ୍କର ବିପକ୍ଷରେ ଥିଲା, ସେମାନେ ଆପଣଙ୍କ ଟିମ୍ ରାଇଜିଂ ଷ୍ଟାର୍ସ କଟକ 400 ବୋଧେ 73 ରନ୍ କରିଥିଲା, ଏବଂ ସେମାନେ 72 ରନ୍ ରେ ଅଲ୍ ଆଉଟ୍ ହୋଇଯାଇଥିଲେ, ଏବଂ 399 ରନ୍ ର ଏକ ବଡ ବ୍ୟବଧାନରେ ଆପଣଙ୍କ ଟିମ୍ ଜିତିଥିଲା, କଣ କହିବି ସେ ମ୍ୟାଚ୍ ବିଷୟରେ? ସେଇ ମ୍ୟାଚ୍ ବି ସେମିତି କହିବି ଯେ କେବେ ଫାର୍ଷ୍ଟ ରୁ ମାଇଣ୍ଡ ରେ ନଥିଲା ଯେ ଏତେ ବଡ ଟୋଟାଲ କରିବାର ଅଛି କି ଗୋଟେ 200 ପାଇଁ ଖେଳିବାର ଅଛି, କିଛି ସେମିତି ମାଇଣ୍ଡ ରେ ନଥିଲା। ନର୍ମାଲି ଯେମିତି ଆମେ ଖେଳୁଥିଲୁ ସେମିତି ନର୍ମାଲି ଚାଲିଥିଲା, ସବୁ ଠିକ୍ଠାକ୍ ଚାଲିଥିଲା, ଧୀରେ ଧୀରେ ରନ୍ ହେଲା। ମୁଁ କହିବି ୱିକେଟ ବି ଭଲ ଥିଲା, ବ୍ୟାଟିଂ ପାଇଁ ବହୁତ ଭଲ ୱିକେଟ ଥିଲା, ତ କେବେ ମାଇଣ୍ଡ ରେ ଆସିନଥିଲା ଯେ ଏମିତି ଗୋଟେ ବଡ ସ୍କୋର କରିବାର ଅଛି। ବାସ୍ ଖେଳୁ ଖେଳୁ କେତେବେଳେ ହେଇଗଲା ଜଣା ବି ପଡ଼ିଲାନି, ଆଉ ଯେମିତି କହିଲି କି ଭଲ ବ୍ୟାଟିଂ ୱିକେଟ ଥିଲା, ପ୍ଲସ ଦିଟା ଭଲ ପାର୍ଟନରସିପ ବି ହେଇଥିଲା ମଝିରେ ମୋ ସାଙ୍ଗରେ, ଅଭିଷେକ ରାଉତଙ୍କ ସାଙ୍ଗରେ ଗୋଟେ ଭଲ ପାର୍ଟନରସିପ ହେଇଗଲା, ଯୋଉଟା କି କେତେବେଳେ ନେଇଗଲା ସ୍କୋର କୁ ଏତେ ବାଟ ନେଇଗଲା ଏଟା ଜଣା ପଡ଼ିଲାନି ଟୋଟାଲି। କେବେ ବି ମାଇଣ୍ଡ ରେ ନଥିଲା କି ଏତେ ବଡ ସ୍କୋର କରିବାର ଅଛି ବୋଲି, ଜଷ୍ଟ ହେଇଗଲା। ମୁଁ କହିବି और बेमिसाल सामंतराय इनको कहा जाता है, नाम के अनुसार काम करने वाले खिलाड़ी विप्लव सामंतराय। और सन 2009 में ही इन्होंने रणजी मैच की शुरुआत की थी असम के विपक्ष, असम के विपक्ष इन्होंने मैच की शुरुआत की थी रणजी मैच की। और बताएंगे विप्लव सामंतराय कि आप सबसे पहले कहां से खबर सुनी कि आप रणजी मैच में सिलेक्ट हुए हैं? रणजी पे जितेबे मु सिलेक्ट हेली से वर्ष एक्चुअली मु अंडर 23 खेळुथिली फर्स्ट ସିଜନ୍ ଷ୍ଟାର୍ଟ, ଏବଂ ଅଣ୍ଡର 23ରେ ମୋର ଭଲ ପରଫର୍ମାନ୍ସ ଥିଲା,
ତ ଆମର ଯିଏ କୋଚ୍ ଥିଲେ ଆଜ୍ଞା ସେ ହିଁ ମତେ ଫାର୍ଷ୍ଟ ଜଣେଇଥିଲେ ଯେ ଯେହେତୁ ଆପଣ ଭଲ ପରଫର୍ମ କରିଛନ୍ତି ଆପଣଙ୍କୁ ରଞ୍ଜି ଟ୍ରଫିରୁ କଲ୍ ଆସିଛି। ସାଇମଲଟେନିଅସଲି ଆଜ୍ଞା ଚାଲିଥିଲା U23 ଚାଲିଥିଲା, ଡେଜ୍ ମ୍ୟାଚ୍ ଚାଲିଥିଲା, ପ୍ଲସ୍ ତାର କିଛି ଦିନ ପରେ ରଞ୍ଜି ଟ୍ରଫି T20 ବି ଷ୍ଟାର୍ଟ ହେବାର ଥିଲା। ଯେତେବେଳେ ଆମେ ଆଜ୍ଞା ଭଲ ହେଲା ରଞ୍ଜି U23 ଯେତେବେଳେ ଭଲ ପରଫର୍ମ କରିଥିଲୁ, ତ ରାତିରେ କଲ୍ ଆସିଥିଲା ଯେ ସିଲେକ୍ସନ୍ ହେଇଛୁ ବୋଲି ରଞ୍ଜି ଟ୍ରଫି T20 ପାଇଁ। ତ ଆମେ ଏପଟୁ ମ୍ୟାଚ୍ ଛାଡ଼ି ଯାଇକି ଜଏନ୍ କରିଥିଲେ ରଞ୍ଜି T20 ସାଇଡ଼ରେ, ଏବଂ ଆମ ଆମ ଜାଗାରେ ଅଲଗା ପ୍ଲେୟର୍ସ ଆସିଥିଲେ U23 ପାଇଁ, ଅଲଗା ପ୍ଲେୟର୍ସ ଆସିଥିଲେ ଆସୋସିଏସନ୍। କେମିତି ଫିଲିଂ ଆସିଲା? ବହୁତ ହି ଗୋଟେ ପ୍ରାଉଡ୍ ମୋମେଣ୍ଟ ଥିଲା, କାରଣ ଆଜ୍ଞା ଛୋଟବେଳରୁ ଗୋଟେ ସ୍ୱପ୍ନ ଥିଲା ରଞ୍ଜି ଟ୍ରଫି ଖେଳିବାର ନିଜ ଷ୍ଟେଟ୍ ପାଇଁ, ଓଡ଼ିଶା ପାଇଁ। ତ ବହୁତ ହି ପ୍ରାଉଡ୍ ମୋମେଣ୍ଟ ମୁଁ କହିପାରିବି କ୍ୟାରିୟରର, ଆଣ୍ଡ ଟି ନର୍ଭସ୍ ବି ଥିଲି, ମାନେ ଟୁ ବି ଅନେଷ୍ଟ। ରଞ୍ଜି ଟ୍ରଫି ଯେତେବେଳେ ପାଇଲି, ଯେତେବେଳେ ଗଲି ଗ୍ରାଉଣ୍ଡକୁ ଖେଳିବା ପାଇଁ, ସାମ୍ନାରେ ଏତେ ବଡ଼ ବଡ଼ ପ୍ଲେୟାର ଥିଲେ ସବୁ, ତ ଟିକେ ନର୍ଭସ୍ ବି ଥିଲି। ବଟ୍ ଯେଉଁ ସିନିୟର ପ୍ଲେୟାର ମାନେ ଥିଲେ ମୋ ସାଙ୍ଗରେ ସେତେବେଳେ ଟିମ୍ରେ, ସେମାନେ ମାହୋଲଟାକୁ ବହୁତ ମାନେ ରିଲାକ୍ସ କରିଦେଇଥିଲେ, ସେମାନେ ବହୁତ ସପୋର୍ଟ କରିଥିଲେ ସେଇ ଟାଇମ୍ରେ। ସେମାନେ କହିଥିଲେ ଯାଇକି ନିଜର ନ୍ୟାଚୁରାଲ ଗେମ୍ ଖେଳିବା ପାଇଁ, ଟୋଟାଲି ପ୍ରେସର ନ ନେଇକି ଯେମିତି U23ରେ ଖେଳୁଥିଲୁ ସେମିତି ଯାଇକି ଖେଳିବାର ଅଛି, କିଛି ପ୍ରେସର ନେବାର ନାହିଁ। ତ ସେମାନେ ବହୁତ ଇଜ୍ ଆଉଟ୍ କରିଦେଇଥିଲେ ସିଚୁଏସନ୍ଟାକୁ, ବଟ୍ ନର୍ଭସ୍ ଥିଲି ମୁଁ। विप्लव सामंतराय इस वक्त हमारे साथ में बने हुए हैं। इनका रणजी के अगर करियर अगर देखा जाए, इन्होंने रणजी 82 मैच खेले हैं जिनमें इनका 6 शतक है और सर्वाधिक स्कोर इनका 171 है। और इन्होंने विजय हजारे पर 57 मैच खेले हैं जिनमें इनका 1 शतक मौजूद है। और वहीं पे इनका सैयद मुश्ताक भी ठीक होने जिसे हम कहते हैं 72 मैच खेले हैं, 1 शतक है और कई अर्धशतक इन्होंने लगाए हैं। तो विप्लव सामंतराय हमारे साथ में इस वक्त बने हैं और हम चलेंगे इस वक्त तीसरे राउंड पर। विप्लव सामंतराय जिनका बुलाया नाम राजा भाई है, राजा भाई करके बुलाते जी हैं जी। और मैं यहाँ जी सवाल खड़ा करता हूँ, विप्लव भाई बूढ़ा भाई करके किसको बुलाया करते थे, क्या आपको मालूम है? बूढ़ा भाई तो बहुत जन है, एक SS जी दास जो हमारे लेजेंड है उनको हम लोग जी बूढ़ा भाई बुलाते हैं, एक जी BBCC महापात्र है जो कि सीनियर जी प्लेयर है उनको भी हम जी लोग बूढ़ा भाई बुलाते हैं। जी फिर मेरे क्लब में भी बूढ़ा भाई एक जन है जो मेरे क्लब के ओनर है, तो उनको भी हम जी बूढ़ा भाई करके बुलाते हैं। तो दो तीन जन है जी एक्चुअली। जी जी सही कहा, बिल्कुल। विश्व विजय चंद्रचूड़ महापात्र माना तो रीजेंट प्लेयर, एग्जैक्ट, उनको भी बूढ़ा भाई करके एब्सोल्युटली बुलाया करते थे जी। एब्सोल्युटली। और आपका लास्ट मैच था 2021 जनवरी में झारखंड के विपक्ष था आपका मैच, लॉकडाउन के खुद पहले, कुल मिलाकर 2021 इसी साल में ठीक है। लास्ट मैच था आपका वो, और उस मैच के बारे में आप क्या कहेंगे? ମୁଁ କହିବି ଆମେ ହାରି ହାରି ଯାଇଥିଲୁ ଆକ୍ଚୁଆଲି ସେ ମ୍ୟାଚ୍ଟା, ମୋର ଆଜ୍ଞା ପର୍ସନାଲି ହଉ କି ଟିମ୍ ୱାଇଜ୍ ହଉ ଭଲ ନଥିଲା ଆକ୍ଚୁଆଲି ଟୁର୍ଣ୍ଣାମେଣ୍ଟଟା, ଯାହା ଆଜ୍ଞା ଏକ୍ସପେକ୍ଟ କରିଥିଲୁ ସେଇ ଅନୁସାରେ ଗଲାନି ଟୁର୍ଣ୍ଣାମେଣ୍ଟ। ଆଣ୍ଡ ବହୁତ ଆଜ୍ଞା ଜିନିଷ ଶିଖିବାକୁ ବି ମିଳିଲା, କେଉଁ କେଉଁ ଜାଗାରେ ଲ୍ୟାକ୍ ରହିଲା, କେଉଁ କେଉଁ ଜାଗାରେ ଆହୁରି ଆମକୁ ଇମ୍ପ୍ରୁଭ କରିବାର ଅଛି, ସେସବୁ ଜିନିଷଗୁଡ଼ା ବହୁତ ଶିଖିବାକୁ ମିଳିଲା। ବଟ୍ ଆଜ୍ଞା ଅନଫର୍ଚୁନେଟଲି କରୋନା ପାଇଁ ଆମେ ଯେଉଁ ସବୁ ଜାଗାରେ ଏରିଆରେ ୱାର୍କଆଉଟ୍ କରିବା କଥା, ଆହୁରି ଅଧିକା ପ୍ରାକ୍ଟିସ୍ କରିବା କଥା, ସେଇ ଟାଇମ୍ରେ ଆମେ ଘରେ ବସିଗଲୁ ଆକ୍ଚୁଆଲି। କରୋନା ପାଇଁ ସବୁ ଜିନିଷ ବନ୍ଦ ହେଇକି ଅଛି, ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ନା ପ୍ରାକ୍ଟିସ ବି ହେଇପାରୁଛି ନା ମ୍ୟାଚେସ୍ ଖେଳି ହଉଛି। ତ ଯେତେ ଜଲ୍ଦି ଲକଡାଉନ୍ ଉଠିଯିବ ସେତେ ଜଲ୍ଦି ଏଗେନ୍ ଆମେ ପ୍ରାକ୍ଟିସ ରିଜ୍ୟୁମ୍ କରିପାରିବୁ, ଆଉ ଯେଉଁ ସବୁ ଏରିଆଜରେ ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର ସେଇସବୁ ଏରିଆଜରେ ଆମେ ଆହୁରି ୱାର୍କଆଉଟ୍ କରିପାରିବୁ। ଆଚ୍ଛା ବିପ୍ଲବ ଭାଇ, କହିବି ଆପଣ ଯେତେବେଳେ ଓପିଏଲ୍ ଖେଳି ସାରିଲା ପରେ ଆପଣ ଯେତେବେଳେ ଡେକାନ୍ ଚାର୍ଜେସ୍ ରେ ଆପଣଙ୍କୁ ଚାନ୍ସ ମିଳିଲା, କେମିତି କୋଉଠୁ ଖବର ପାଇଥିଲେ ଯେ ଆପଣଙ୍କୁ ଆଇପିଏଲ୍ ଲେଖିବା ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ ଭଳିଆ ରହିଥାଏ, ଆପଣ କୋଉଠି ଶୁଣିଥିଲେ ଏବଂ କେମିତି ଲାଗିଥିଲା ସେ ସମୟ? ମୁଁ ଥିଲି ଦୁଲୀପ ଟ୍ରଫିରେ, ଥିଲି ଭାଇଜାଗରେ ଦୁଲୀପ ଟ୍ରଫି ଖେଳୁଥିଲୁ, ମୁଁ ଆଚ୍ଛା ଇଷ୍ଟ ଜୋନ୍ ଟିମ୍ ପାଇଁ ସିଲେକ୍ସନ୍ ହେଇଥିଲା ମୋର। ମୁଁ ଥିଲି, ବସନ୍ତ ଭାଇ ଥିଲେ, ନଟରାଜ ବେହେରା ଥିଲେ, ତାପରେ ଆଲୋକ ମଙ୍ଗରାଜ ଥିଲେ, ଆମେ 4 ଜଣ ଥିଲୁ। ବସନ୍ତ ଭାଇଙ୍କର ମୋର ରୁମ୍ ପାର୍ଟନର ଥିଲୁ, ସେଦିନ ପ୍ରାକ୍ଟିସ୍ ପରେ ଆମେ ଆସିକି ଏମିତି ରୁମ୍ରେ ଥିଲୁ, ଚିଲ୍ କରୁଥିଲୁ, ସେତିକି ବେଳେ ହିଁ ମେଲ୍ ଆସିଲା BCCIରୁ ଯେ ସିଲେକ୍ସନ୍ ହେଇଛି ବୋଲି। ଦେନ୍ ଆଜ୍ଞା ମତେ ଫାର୍ଷ୍ଟ ଆକ୍ଚୁଆଲି ବିଲିଭ୍ ହେଲାନି କି ଏଟା ସତରେ ମାନେ ଜେନୁଇନ୍ ମେଲ୍ ବୋଲି। ମୁଁ ଆଗ 3-4 ଥର ଭଲସେ ପଢ଼ିଲି ଜଷ୍ଟ ଟୁ ମେକ୍ ସିଓର ଆଜ୍ଞା କି ନାଇଁ ଏଟା ସତରେ ଆଜ୍ଞା ଜେନୁଇନ୍ ମେଲ୍ ବୋଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆଗ OCAକୁ ଫୋନ୍ କରିଥିଲି, OCAରେ ଆଚ୍ଛା ଯିଏ ଆମର କାହାକୁ ଫୋନ୍ CEO କରିଥିଲେ? ଥିଲେ ସେତେବେଳର ଯିଏ CEO ଥିଲେ ତାଙ୍କୁ ମେବି ଫୋନ୍ କରିଥିଲି, ବହୁତ ଦିନ ହେଲାଣି ଆକ୍ଚୁଆଲି ମୋର ମନେ ପଡ଼ୁନି, ବୋଧେ ଆମ CEOଙ୍କୁ ହିଁ ଫୋନ୍ କରିଥିଲି ଯେ ଏମିତି ଏମିତି ଗୋଟେ ମେଲ୍ ଆସିଛି ବୋଲି। CA କନଫର୍ମ କରିଥିଲେ ନାଇଁ ଠିକ, ମେଲ୍ ପଢିଲା ପରେ ଆପଣଙ୍କୁ ନର୍ଭସ୍ ଲାଗିଥିବ, କଣ ଗୋଟେ ଫିଲିଂ ହେଇଥିବ ଗୋଟେ? ମାନେ ସେ ମୋମେଣ୍ଟଟା ଆକ୍ଚୁଆଲି ମୁଁ ଏକ୍ସପ୍ରେସ୍ କରିପାରିବିନି, ବହୁତ ଖୁସି ଥିଲି ଏବଂ ଏକ୍ସଟ୍ରିମଲି ଖୁସି ଥିଲି ଆଉ ବହୁତ ଏକ୍ସାଇଟେଡ୍ ଥିଲି।
ଯେ ସତରେ ମୋର ଆଇପିଏଲ ରେ ସିଲେକ୍ସନ ହେଇଛି ବୋଲି, କାରଣ ମୁଁ କେବେ ଏକ୍ସପେକ୍ଟ କରିନଥିଲି ମୋର କଲ୍ ଆସିବ ବୋଲି। ସିରିୟସଲି ମୁଁ କହୁଛି, ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ତ ହଠାତ୍ ଯେତେବେଳେ ଗୋଟେ ମେଲ୍ ଆସିଲା, ମୁଁ ମାନେ ଆଇ ୱାଜ ଲାଇକ ମାନେ ଅନ୍ ଟପ୍ ଅଫ୍ ଦ ୱାର୍ଲଡ ସେଇ ଟାଇମ୍ରେ, ଯେ ବହୁତ ହି ଖୁସି ହେଇଯାଇଥିଲି। ତାପରେ ସାଙ୍ଗେ ସାଙ୍ଗେ ଓସିଏ ଫୋନ୍ କଲା ପରେ, ଓସିଏ ରେ କନଫର୍ମ ଯେତେବେଳେ କରେଇଲେ, ସେତେବେଳେ ମୁଁ ଯାଇକି ସିଓର ହେଲି ଯେ ନାଇଁ ମୁଁ ସିଲେକ୍ସନ ହେଇଯାଇଛି ମୋର। ତାପରେ ଘରକୁ ଫୋନ୍ କରିଥିଲି ଯେ ଏମିତି ଏମିତି ସିଲେକ୍ସନ ହେଇଯାଇଛି, ଘରେ ବହୁତ ହି ଖୁସି ହେଇଥିଲେ। ଆଣ୍ଡ ତାପରେ ୱାନ୍ସ ଦୁଲୀପ ଟ୍ରଫି ଆସିଲା ପରେ, ତାପରେ ଏଗେନ୍ ମୁଁ ଯାଇକି ଆମର କ୍ୟାମ୍ପରେ ଜଏନ୍ କରିଥିଲି, ଆଇପିଏଲ କ୍ୟାମ୍ପରେ ଯାଇକି ହାଇଦ୍ରାବାଦରେ ଜଏନ୍ କରିଥିଲି। ତାପରେ ସେଇଠି ତ ଫାର୍ଷ୍ଟ ଆମର ଜାଣିଲେ, ଯେମିତି ମୋ ସାଙ୍ଗରେ ଥିଲେ ବସନ୍ତ ମହାନ୍ତି ଥିଲେ, ସେ ତ ଫାର୍ଷ୍ଟ ପ୍ଲେୟର ଯିଏକି ଜାଣିଲେ ଯେମିତି ମୋର ସିଲେକ୍ସନ ହେଇଛି ବୋଲି। ତାପରେ ଟିମ୍ରେ ଆହୁରି ନଟରାଜ ବେହେରା ବି ଥିଲେ, ତାପରେ ଆଲୋକ ମଙ୍ଗରାଜ ବି ଥିଲେ, ଦେବାଶିଷ ମହାନ୍ତି ଆମର କୋଚ୍ ଥିଲେ, ତାଙ୍କୁ ଫାର୍ଷ୍ଟ ଜଣେଇଥିଲି, ସେ ବି ବହୁତ ଖୁସି ହେଇଥିଲେ, ସେ କଂଗ୍ରାଚୁଲେସନ୍ସ ଜଣେଇଥିଲେ। ତାପରେ ମୋର ଆଉ ଯେତେ ପ୍ଲେୟର୍ସ, ତାପରେ ମିଡିଆରେ ବି ଧୀରେ ଧୀରେ ଆସିଗଲା, ସେଇଦିନ ସନ୍ଧ୍ୟାବେଳକୁ ମିଡିଆରେ ବି ଆସିଗଲା, ସବୁ ନ୍ୟୁଜ୍ ଚ୍ୟାନେଲ୍ସରେ ଥିଲା, ପ୍ରିଣ୍ଟ ମିଡିଆରେ ବି ଥିଲା, ତ ଅବଭିୟସ୍ଲି ସମସ୍ତଙ୍କୁ ଜଣା ପଡ଼ିଗଲା। ତାପରେ ସମସ୍ତେ ଫୋନ୍ କରିକି ମେସେଜରେ କଂଗ୍ରେସ ଜଣେଇଥିଲେ। ତ ମୁଁ କହିବି ବହୁତ ହି ମାନେ ଗୋଟେ ମ୍ୟାଜିକାଲ ମୋମେଣ୍ଟ ଥିଲା ମୋ ପାଇଁ, ବହୁତ ହି ବଡ ମୋମେଣ୍ଟ, ଯୋଉଟାକୁ ଆକ୍ଚୁଆଲି ମୋ ୱାର୍ଡସରେ ଏକ୍ସପ୍ରେସ କରିବା ଏତେ ଇଜି ନୁହଁ ସେ ଟାଇମଟା। ଆପଣ ଯେବେ ସିଲେକ୍ଟର ସିଲେକ୍ଟ ହେଲା ପରେ ଏବଂ ସେଠି ଜଏନ୍ କରିବା ଭିତରେ ଗ୍ୟାପ୍ କେତେ ଦିନ ଥିଲା ଆପଣଙ୍କର? ମୋର ଯେତିକି ମନେ ପଡୁଛି, ଆମେ ଦୁଲୀପ ଟ୍ରଫି ଅଧା ଥିଲୁ, ଦୁଲୀପ ଟ୍ରଫି ସାରିଲୁ, ତାପରେ ଘରକୁ ଗଲି, ମୁଁ କଟକ ଗଲି, କଟକରେ ପାଖାପାଖି କିଛିଟା ଫର୍ମାଲିଟିଜ ଥିଲା, ସବୁ ସାରିକି 6-7 ଦିନ ଭିତରେ ମୁଁ ଯାଇକି ଜଏନ୍ କରିଥିଲି ମେବି। ଆପଣ କ୍ୟାମ୍ପରେ ଯେତେବେଳେ ଯାଇକି ଜଏନ୍ କଲେ, ଯେତେବେଳେ ଆପଣ କ୍ୟାମ୍ପରେ ଯାଇକି ଜଏନ୍ କଲେ ପ୍ରାକ୍ଟିସ ସେସନରେ ଆପଣ ଗଲେ, ସେଠି ଯେତେବେଳେ ଆପଣ ଫରେନ୍ ପ୍ଲେୟାର ଦେଖିଲେ, ଇଣ୍ଡିଆନ ପ୍ଲେୟାର ସମସ୍ତଙ୍କୁ ଆପଣ ଦେଖିଥିଲେ, ଫାର୍ଷ୍ଟ ଫରେନ୍ ପ୍ଲେୟାର ଦେଖିଲେ, ଆପଣ କେମିତି ନର୍ଭସ ଲାଗିଥିଲା ଆପଣଙ୍କୁ ସେଦିନ? ଫାର୍ଷ୍ଟ ଦିନ ଯେତେବେଳେ, ଯୋଉଦିନ ଆମର ରିପୋର୍ଟିଂ ଥିଲା ହାଇଦ୍ରାବାଦରେ, ସେଦିନ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ହୋଟେଲରେ ପହଞ୍ଚିଲୁ, ସେଇଠି ହିଁ ଆମେ ଯେତେ ମୋ ବ୍ୟାଚରେ ଆକ୍ଚୁଆଲି 4-5 ଜଣ ୟଙ୍ଗଷ୍ଟର ଯୋଉମାନେ ଥିଲେ ମୋ ଭଳି, ଅଲଗା ଅଲଗା ଡିଫରେଣ୍ଟ ଷ୍ଟେଟ, ଆନ୍ଧ୍ରରୁ 2 ଜଣ ଥିଲେ, ହାଇଦ୍ରାବାଦରୁ 2 ଜଣ ଥିଲେ, ଜଣେ ମୁମ୍ବାଇରୁ ଥିଲେ, ଜଣେ ପଞ୍ଜାବରୁ ଥିଲେ। ତ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ଆମର ଅର୍ଲି ମର୍ଣ୍ଣିଂ ଫ୍ଲାଇଟ ଥିଲା, ତ ଆମେ 8:30 ସୁଦ୍ଧା ପହଞ୍ଚିଗଲୁ ହୋଟେଲରେ। ତ ଆମକୁ କହିଲେ ଯାଇକି ବ୍ରେକଫାଷ୍ଟ ଆଗ କରିଦିଅ, ତ ଆମେ ମାନେ ଡାଇନିଂ ହଲରେ ବସି ବ୍ରେକଫାଷ୍ଟ କରୁଥିଲୁ, ସେଇ ବ୍ରେକଫାଷ୍ଟ ହଲରେ ହିଁ ଫାର୍ଷ୍ଟ ସାଙ୍ଗାକାରା ଆସିକି ଇଣ୍ଟ୍ରୋଡ୍ୟୁସ କରେଇଲେ, ନିଜକୁ ନିଜକୁ ଆମ ସହିତ ଆସି ଇଣ୍ଟ୍ରୋଡ୍ୟୁସ କରିଲେ। ତ ସେଇ ମୋମେଣ୍ଟଟା ମାନେ କୁମାର ସାଙ୍ଗାକାରା ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଲାଇଭ ମୋ ଆଖି ସାମ୍ନାରେ, ମାନେ ମ୍ୟାଚେସ୍ ରେ ତ ବହୁତ ଦେଖିଛି, ବଟ୍ ଆଖି ସାମ୍ନାରେ ଯେତେବେଳେ ଦେଖିଲି, ସେ ଟାଇମଟା ଗୋଟେ ବହୁତ ହି ଅଲଗା ପ୍ରକାର ଥିଲା। ଫାର୍ଷ୍ଟ ତ ବିଲିଭ ହେଲାନି, ସେ ସାଙ୍ଗାକାରା ବୋଲି ତାଙ୍କ ସାଙ୍ଗରେ ବସିଲି, ସେ ନିଜେ ବସିକି ଆମ ସାଙ୍ଗରେ କଥାବାର୍ତ୍ତା ହେଲେ 10-15 ମିନିଟ। ତାପରେ ଆମକୁ କୁହାଗଲା ଯାଇକି ଫ୍ରେଶ ହେବା ପାଇଁ, କାରଣ ସେକେଣ୍ଡ ହାଫ୍ ରେ ଗୋଟେ ମିଟିଂ ଥିଲା, ଅଲ୍ ଟିମ୍ ମିଟିଂ ଗୋଟେ ଥିଲା, କାରଣ ବହୁତ ପ୍ଲେୟର୍ସ ଆସିନଥିଲେ ସେତେବେଳେ ଯେ। ତ ୱାନ୍ସ ଧୀରେ ଧୀରେ ସବୁ ଆସିଲା ପରେ, ଇଭିନିଂ ରେ 5-6 ବେଳେ ହୋଟେଲରେ ଗୋଟେ ମିଟିଂ ଥିଲା, ଇଣ୍ଟ୍ରୋଡକ୍ଟରୀ ମିଟିଂ, ସମସ୍ତେ ସମସ୍ତେ ଇଣ୍ଟ୍ରୋଡକ୍ସନ ପାଇଁ। ତ ସେଇଠି ହିଁ ସବୁ ପ୍ଲେୟର୍ସ ମାନଙ୍କ ସାଙ୍ଗରେ ଦେଖା ହେଇଥିଲା, କୁମାର ସାଙ୍ଗଙ୍କ ସାଙ୍ଗରେ ତ ଦେଖା ହେଇଯାଇଥିଲା। ସେଇଠି ଆମର କ୍ୟାମେରନ୍ ହ୍ୱାଇଟ ହେଲେ, ବାକି ଯେତେ ସବୁ ଡେଲ ଷ୍ଟେନ୍ ହେଲେ, ରଷ୍ଟି ଥେରନ୍ ହେଲେ, ସେମାନଙ୍କ ସାଙ୍ଗରେ ସବୁ ଦେଖା ହେଲା, ସେଇ ମିଟିଂ ରେ ହିଁ ଦେଖା ହେଲା। ତ ବହୁତ ହି ମାନେ ଯେତେବେଳେ ଲେଜେଣ୍ଡସ ମାନଙ୍କୁ ଯେତେବେଳେ ଦେଖିଲି ପାଖରେ, ସେଟା ଗୋଟେ ମାନେ ମୁଁ କହିବି ଫାର୍ଷ୍ଟ ତ ଅନରିଏଲ ଥିଲା ସେ ମୋମେଣ୍ଟଟା, କାରଣ ଯୋଉମାନଙ୍କୁ ମୁଁ ଟିଭିରେ ସବୁବେଳେ ଦେଖୁଥିଲି, ସଡନଲି ତାଙ୍କୁ ଆଖି ସାମ୍ନାରେ ଦେଖିବା, ସେ ଟିକେ ବିଲିଭ କରିବାକୁ ଟାଇମ ଲାଗିଲା, ବଟ୍ ଧୀରେ ଧୀରେ ୟୁଜ୍ ଟୁ ହେଇଗଲୁ। ଆଣ୍ଡ ସେମାନେ ଏତେ ମିକ୍ସିଂ, ସେଇଟା ଗୋଟେ ତାଙ୍କର ବହୁତ ମାନେ ଭଲ ଜିନିଷ, ଏତେ ବଡ ଲେଜେଣ୍ଡ ହେଲା ପରେ ବି ସେମାନେ ଏତେ ଡାଉନ୍ ଟୁ ଅର୍ଥ, ଏତେ ମିକ୍ସିଂ ସେମାନେ ଟୁୱାର୍ଡସ ମାନେ ୟଙ୍ଗଷ୍ଟର୍ସ, ଆମ ମାନଙ୍କ ଭଳି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ସେଇଟା ଗୋଟେ ବହୁତ ହି ବଡ କ୍ୱାଲିଟି। ବିଙ୍ଗ ଏ ଗୁଡ୍ ପ୍ଲେୟାର ମାନେ ସେ କ୍ୱାଲିଟିଟା ତାଙ୍କ ପାଖରୁ ଆକ୍ଚୁଆଲି ଶିଖିବାକୁ ମିଳିଲା, ଯେ ସେମାନେ କେତେ ହମ୍ବଲ, କେତେ ଡାଉନ୍ ଟୁ ଅର୍ଥ, ଆଉ କେତେ ଇଜିଲି ମାନେ ଆଭେଲେବୁଲ, ଆପଣ କିଛି ବି ଯଦି ପ୍ରୋବ୍ଲେମ୍ସ ଅଛି, କିଛି ବି ଡାଉଟ୍ସ ଅଛି, ଆପଣ ଏନି ଟାଇମ୍ ତାଙ୍କୁ ଆପ୍ରୋଚ୍ କରିପାରିବେ, ଭେରି ଭେରି ଆପ୍ରୋଚେବୁଲ। ତ ସେଇଟା ଗୋଟେ ବହୁତ ବଡ କ୍ୱାଲିଟି ମୁଁ କହିବି ସେଭଳି ପ୍ଲେୟର୍ସ ମାନଙ୍କର, ସ୍ପେଶିଆଲି ଯୋଉମାନେ ଆମ ଟିମ୍ରେ ଥିଲେ। ଆଚ୍ଛା ବିପ୍ଳବ ଭାଇ, ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବି, ଯାହାକି ଅଡିଏନ୍ସ ସବୁ ପଚାରିଥିଲେ, ଯେ ଆପଣ ମହେନ୍ଦ୍ର ସିଂ ଧୋନି ସହିତ ଦେଖା କରିଛନ୍ତି? ହଁ ଦେଖା କରିଛି, ଫର୍ଚୁନେଟଲି ହୋଇଥିଲା ଆପଣଙ୍କ ପ୍ରଥମ ପ୍ରଶ୍ନ? ମୋର ଦେଖା ଆକ୍ଚୁଆଲି 5 ମିନିଟରେ ଥିଲା, 5 ମିନିଟ ହିଁ ମାତ୍ର ମିଳିଥିଲା ଦେଖା କରିବା ପାଇଁ। ଆମର ମ୍ୟାଚ୍ ଥିଲା ଚାମ୍ପିଅନ୍ସ ଟ୍ରଫି, ଆମେ ଖେଳୁଥିଲୁ
ଚାମ୍ପିଅନ୍ସ ଟ୍ରଫି ସେ ବର୍ଷ ଇଣ୍ଡିଆରେ ଥିଲା। ଚାମ୍ପିଅନ୍ସ ଟ୍ରଫି ମାନେ ଆମେ ଆଇପିଏଲ୍ ରେ ଯୋଉ ଟପ୍ ଥ୍ରୀ ଟିମ୍ସ, ସେମିତି ବାକି ଅଲଗା କଣ୍ଟ୍ରିର ଯୋଉ ଟପ୍ ଟିମ୍ସ ମାନେ ଲିଗ୍ ର ଟପ୍ ଟିମ୍ସ ମାନେ ନେଇକି ଗୋଟେ ଚାମ୍ପିଅନ୍ସ ଟ୍ରଫି ହୁଏ। ସେ ବର୍ଷ ଆମେ 2013ରେ ଆମର ସନ୍ରାଇଜର୍ସ ହାଇଦ୍ରାବାଦ 3 ନମ୍ବରରେ ଫିନିଶ୍ କରିଥିଲା, ତ ଆମେ କ୍ୱାଲିଫାଇ ହେଇଥିଲୁ ଚାମ୍ପିଅନ୍ସ ଟ୍ରଫି ପାଇଁ। ଆମର ଚେନ୍ନାଇ ସୁପର କିଙ୍ଗ୍ ସାଙ୍ଗରେ ମ୍ୟାଚ୍ ଥାଏ, ରାଞ୍ଚିରେ ମ୍ୟାଚ୍ ଥାଏ, ମୁଁ ସେ ମ୍ୟାଚ୍ ଖେଳୁନଥିଲି, ମୁଁ ଏକ୍ସଟ୍ରାରେ ଥିଲି, ଏବଂ ସେ ମ୍ୟାଚ୍ ଆମେ ହାରି ଯାଇଥିଲୁ। ମହେନ୍ଦ୍ର ସିଂ ଧୋନି ବୋଧେ 18 ନା 19ଟା ବଲ୍ରେ 50 କେତେ ମାରିଥିଲେ ସେ ମ୍ୟାଚ୍ରେ, ବହୁତ ମାରିଥିଲେ ସେ ମ୍ୟାଚ୍ରେ, ଆଉ ୱାନ୍ ସାଇଡେଡ୍ ସେମାନେ ଜିତିଗଲେ। ସେମାନେ ମ୍ୟାଚ୍ ପରେ ମୁଁ ଯାଇଥିଲି ଦେଖା କରିବା ପାଇଁ, କାରଣ ମୁଁ ତାଙ୍କର ଛୋଟ ମାନେ ଡାୟ ହେଡ୍ ଫ୍ୟାନ ତାଙ୍କର, ଗୋଟେ ମହେନ୍ଦ୍ର ସିଂ ଧୋନିଙ୍କର ବହୁତ ହି ଭଲ ଲାଗେ, ସେ ମାନେ ଆଇଡଲ କହିବାକୁ ଗଲେ ଅତ୍ୟୁକ୍ତି ହବନି ମୋର। ଆଉ ବିଙ୍ଗ ଏ କ୍ୟାପ୍ଟେନ ତାଙ୍କଠୁ ବହୁତ କିଛି ଶିଖିବାର ଅଛି, କ୍ୱାଲିଟିଜ ତାଙ୍କଠୁ ଶିଖିବାର ଅଛି। ଯେତେବେଳେ ମୁଁ ମ୍ୟାଚ୍ ସରିଲା ପରେ ତାଙ୍କ ଡ୍ରେସିଂ ରୁମ୍ ଯାଇଥିଲି ଦେଖା କରିବା ପାଇଁ, ସେ ମାନେ ପ୍ୟାକ୍ କରିକି ବାହାରୁଥିଲେ ଯିବା ପାଇଁ, ବଟ୍ ଷ୍ଟିଲ୍ ସେ ଟାଇମ୍ ଦେଲେ ମୋତେ, 5 ମିନିଟ୍ ଟାଇମ୍ ଦେଲେ, ତାଙ୍କ ସାଙ୍ଗରେ ଫଟୋ ଉଠେଇଥିଲି, ପ୍ଲସ୍ ସୁରେଶ ରାଇନା ଯିଏ ବି ଆଉ ଜଣେ ମାନେ ବହୁତ ଫେଭରେଟ୍, ୱାନ୍ ଅଫ୍ ମାଇ ଫେଭରେଟ୍ ପ୍ଲେୟର ସୁରେଶ ରାଇନା, ତାଙ୍କ ସାଙ୍ଗରେ ବି ଫଟୋ ଫଟୋ ଉଠେଇବାର ଚାନ୍ସ ମିଳିଥିଲା। ତ ସେଇ 5 ମିନିଟ୍ ମାନେ ମୁଁ କହିବି ମୋ ପାଇଁ, ମାନେ ମୁଁ ଆଇ ୱିଲ୍ ଚେରିଶ ଦୋଜ୍ ମୋମେଣ୍ଟସ୍ ମାନେ ଟିଲ୍ ଦ ଲାଷ୍ଟ ଅଫ୍ ମାଇ ଲାଇଫ୍, ଜୀବନ ସାରା ମୋ ପାଇଁ ସେ 5 ମିନିଟ୍ ବହୁତ ହି ମୂଲ୍ୟବାନ ରହିବ, ବହୁତ ହି ସ୍ପେଶିଆଲ ରହିବ। କାରଣ ତାଙ୍କ ସେ 5 ମିନିଟ୍ ପରେ ମୁଁ ଆଉ କେବେ ତାଙ୍କ ସାଙ୍ଗରେ ମାନେ ଏମିତି ଚାଟ୍ କରିବାର ମାନେ ପାଇନି, ସୁଯୋଗ କେବେ ପାଇନି, ସେ ଗୋଟିଏ ଥର ହିଁ ପାଇଥିଲି, ଏଣ୍ଡ ସେ 5 ମିନିଟ୍ ବହୁତ ହି ମୁଁ କହିବି ସ୍ପେଶିଆଲ ଥିଲା ମୋ ପାଇଁ। ମହେନ୍ଦ୍ର ସିଂ ଧୋନିଙ୍କୁ ବହୁତ ଏମିତି ଅଛନ୍ତି ଦର୍ଶକ ଭଲ ପାଉଛନ୍ତି, ତାଙ୍କ ଭିତରେ ଆପଣ ମଧ୍ୟ ବହୁତ ଭଲ ପାଉଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କୁ, ନିଶ୍ଚିତ ନିଶ୍ଚିତ ଏବଂ ବିପ୍ଳବ ସାମନ୍ତରାୟ ବହୁତ ବଡ ଡାଇରେକ୍ଟର ଟିକେ କହିଦେବି କି ଧୋନିକୁ ଅନଧୋନି କରିଦେ, ଧୋନି ଅନଧୋନିକୁ ଧୋନି, ମହେନ୍ଦ୍ର ସିଂ ଧୋନି ସେ ତ ସମସ୍ତେ ଜାଣିଛନ୍ତି ମାନେ ତାଙ୍କର କ୍ୟାଲିବର ଆଜ୍ ଏ ପ୍ଲେୟର, ଏଣ୍ଡ ଏତେ ବଡ ଲେଜେଣ୍ଡ ସିଏ ଗୋଟେ, ଏତେ ମ୍ୟାଚେସ୍ ସେ ଜିତେଇଛନ୍ତି ଇଣ୍ଡିଆକୁ, 3-3ଟା ଆଇସିସି ଟ୍ରଫିସ୍ ତାଙ୍କ ଅଣ୍ଡରରେ ଇଣ୍ଡିଆ ଜିତି ପାରିଛି, ୱାର୍ଲଡ କ୍ରିକେଟରେ ଯୋଉ କୌଣସି କ୍ୟାପ୍ଟେନ୍ ତାଙ୍କ ଛଡ଼ା ସେଟା କରିପାରିନି। ତ ତାଙ୍କ ଆଚିଭମେଣ୍ଟ ହିଁ, ତାଙ୍କ ଷ୍ଟାଟ୍ସ ହିଁ କହୁଛି ତାଙ୍କର ଗ୍ରେଟନେସ୍ ବିଷୟରେ, ତାଙ୍କ ନିଜକୁ କିଛି କହିବା ଦରକାର ନାହିଁ। ଆପଣ ଯଦି ତାଙ୍କ ଷ୍ଟାଟ୍ସ ଉଠେଇକି ଦେଖେଇବେ ବିଙ୍ଗ ଏ ପ୍ଲେୟର ବିଙ୍ଗ ଏ କ୍ୟାପ୍ଟେନ୍, ଆପଣଙ୍କୁ ସବୁ ଜିନିଷ ଜଣା ପଡ଼ିଯିବ କ୍ଲିୟର। तो विप्लव सामंतराय मैं एक बात आपको बता देना चाहूंगा, क्रिकेट दुनिया में एक बार ऐसी घटना हुआ था जब इंग्लैंड और भारत के बीच में एक मुकाबला था जिसमें ईएन बेल रन आउट के रूप में मैदान से बाहर जा रहे थे और अंडिजर्व के कारण वो रन आउट हुए थे और मैदान से बाहर जा रहे थे, तभी महेंद्र सिंह धोनी ने उनको फिर से बुलाया था और फिर से उन्होंने बैटिंग करने के लिए आए थे और फिर से बैटिंग की थी। दुनिया में एक बार हुआ है, उन्होंने महेंद्र सिंह धोनी ने एक काम करके दिखाया है, इसलिए महेंद्र सिंह धोनी को एक महान खिलाड़ी कहा जाता है और वो थे महेंद्र सिंह धोनी। सिर्फ क्रिकेट की दुनिया में एक बार हुआ है और उन्होंने करके दिखाया है महेंद्र सिंह धोनी। तो आप जिस तरह से बोल रहे थे महेंद्र सिंह धोनी के बारे में, इसलिए इनको पूरी दुनिया चाहती है। तो इनको छोड़ने के बाद, विप्लव सामंतराय महेंद्र सिंह धोनी को छोड़ने के बाद, क्या आप सचिन तेंदुलकर से मुलाकात हुई आपकी? ସେଇ ଆଇପିଏଲ୍ ଟାଇମ୍ରେ ହିଁ ଦେଖା ହେଇଥିଲି। ଏଗେନ୍ ସେ ବାହାରିକି ଯାଉଥିଲେ ତାଙ୍କ ଡ୍ରେସିଂ ରୁମ୍ରୁ ତାଙ୍କ ବସ୍କୁ, ସେଇଠି ଆମେ ଛିଡ଼ା ହେଇଥିଲୁ ମୁଁ ଏବଂ କରଣ ଶର୍ମା ମୋର ରୁମ୍ ପାର୍ଟନର ଥିଲେ ଆଇପିଏଲ୍ରେ, ତ ତାଙ୍କର ମୋର ଯାଇଥିଲୁ ଫଟୋ ଉଠେଇବା ପାଇଁ, ଜଷ୍ଟ ଗୋଟେ ଫଟୋ ହିଁ ଉଠେଇବାର ମାନେ ଚାନ୍ସ ମିଳିଥିଲା ତାଙ୍କ ସାଙ୍ଗରେ, ତେନ୍ଦୁଲକର ମଲିଙ୍ଗା ସେ ସମସ୍ତଙ୍କ ସାଙ୍ଗରେ ସେଇ ଟାଇମ୍ରେ ଖାଲି ଗୋଟେ ଗୋଟେ ଫଟୋ ହିଁ ଉଠେଇଥିଲୁ, ଆଉ ତାଙ୍କ ସାଙ୍ଗରେ କେବେ ଇଣ୍ଟରାକ୍ସନ୍ ହେଇନି। ବହୁତ ବଢିଆ ବଢିଆ ଆପଣ ଏମିତି ଏମିତି ଆପଣ ଆମକୁ ଜଣଉଛୁ, ଯୋଉଟା ଆମେ କେବେ ଶୁଣିନୁ, ପ୍ରଥମ ଥର ଶୁଣୁଛୁ, ଗୋଟେ ଅଜବ ପ୍ରକାର ଲାଗୁଛି ଯେ ଆମ ସହିତ ବର୍ତ୍ତମାନ ବିପ୍ଳବ ସାମନ୍ତରାୟ ବର୍ତ୍ତମାନ ଆମ ସହିତ ରହିଛି କଣ୍ଟିନ୍ୟୁ। ଲୋକମାନେ କ୍ୱେଶ୍ଚିନ୍ କରି ଚାଲିଛନ୍ତି ଏବଂ କିଛି କ୍ୱେଶ୍ଚିନ୍ ରହିଛି ବିପ୍ଳବ ସାମନ୍ତରାୟ ଆମ ପ୍ଲେୟରଙ୍କର, ସେ ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ରଖିଛନ୍ତି। ସର୍ବପ୍ରଥମେ ରଖିଛନ୍ତି ସେ ଅବୁଲ ହସନ, ସେ କ୍ୱେଶ୍ଚିନ୍ କରିଛନ୍ତି, ମାଇ କ୍ୱେଶ୍ଚିନ୍ he will be the sports minister of Odisha, then what types of steps to be taken to develop Odisha cricket? Sports minister na sir, apan jodi Odisha ra sports minister bodi again sports minister to no, but jodi bi kebe mane gote jinsa mu sabale feel kare ki amaro grass root level ro ahure talents bahut rahi jauchanti jo manku agu ko anibar achi, jo manku sufficient chances miluni, ଯେଉଁମାନେ ସବୁ ବାହାରେ ଅର୍ବାନ ଏରିଆରେ ରହିଲେ, ସହରାଞ୍ଚଳରେ ରହିଲେ, ସେମାନଙ୍କୁ ପ୍ରାକ୍ଟିସ୍ କରିବା, କ୍ଲବରେ ପ୍ରାକ୍ଟିସ୍ କରିବା, ମ୍ୟାଚେସ୍ ଖେଳିବା ସେମାନଙ୍କ ପାଇଁ ଟିକେ ଇଜି ହେଇଯାଏ, କିନ୍ତୁ ଯୋଉ ପ୍ଲେୟର୍ସ ମାନେ ଟିକେ ଗାଁ ଏରିଆରେ ରିମୋଟ୍ ଏରିଆରେ ରହିଗଲେ, ସେ ଯୋଉମାନଙ୍କ ପାଖରେ ସେ ସୁବିଧା ନାହିଁ କି ସେମାନେ ସହରରେ ରହି ଗୋଟେ କ୍ଲବରେ ପ୍ରାକ୍ଟିସ୍ କରିବେ
କି ଟ୍ରାଏଲ କ୍ୟାମ୍ପ କୁ ଆସିପାରିବେ, ଷ୍ଟେଟ ଟ୍ରାଏଲ କ୍ୟାମ୍ପ କୁ, ଡିଷ୍ଟ୍ରିକ୍ଟ ଟ୍ରାଏଲ କ୍ୟାମ୍ପ କୁ, କାରଣ ତାର ଗୋଟେ ପ୍ରୋସିଜିଅର ଥାଏ। ଆପଣ ଗୋଟେ କ୍ଲବ ରେ ଖେଳିଲେ, ତାପରେ କ୍ଲବ ଆପଣଙ୍କୁ ନୋମିନେଟ କରେ ଡିଷ୍ଟ୍ରିକ୍ଟ କ୍ୟାମ୍ପ କୁ, ତାପରେ ଆପଣ ସେ କ୍ୟାମ୍ପ ରେ ସିଲେକ୍ଟ ହେଲେ ଆପଣ ଡିଷ୍ଟ୍ରିକ୍ଟ ପାଇଁ ଖେଳନ୍ତି। ଆପଣ ଡିଷ୍ଟ୍ରିକ୍ଟ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚେସ ରେ ଭଲ କଲେ ଆପଣଙ୍କୁ ଷ୍ଟେଟ କ୍ୟାମ୍ପ ମିଳେ, ଏଗେନ୍ ଷ୍ଟେଟ କ୍ୟାମ୍ପ ରେ ଆପଣ ଭଲ କଲେ ଆପଣଙ୍କୁ ଷ୍ଟେଟ ଓଡ଼ିଶା ପାଇଁ ଖେଳିବାର ଚାନ୍ସେସ ମିଳେ। ଓଡ଼ିଶାର ଯୋଉ ସବୁ ଟିମ୍ ଅଛି, ଯେତେ ବି ଏଜ୍ ଗ୍ରୁପ ଅଛି, U14, 16, 17, U19, U23, ଦେନ୍ ରଞ୍ଜି ଟ୍ରଫି ଆସେ। ତ ସେ ସବୁ ଷ୍ଟାର୍ଟ ହୁଏ ଗୋଟେ କ୍ଲବ ରୁ। ଗୋଟେ କ୍ଲବ ରେ ଯଦି ଆପଣ ଓସିଏ ରେଜିଷ୍ଟର୍ଡ କ୍ଲବ ରେ ଆପଣ ଖେଳୁଛନ୍ତି, ସେ କ୍ଲବ ରେ ଯେତେବେଳେ ଆପଣ ଭଲ ପରଫର୍ମ କରିବେ, କ୍ଲବ ଆପଣଙ୍କୁ ନୋମିନେଟ କରିବ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାଏଲ ପାଇଁ। ବଟ ଯୋଉ ଗାଁରେ ହଉ କି ଟିକେ ରିମୋଟ ଏରିଆରେ ଯୋଉ ପ୍ଲେୟାର ମାନେ ଅଛନ୍ତି, ଯୋଉମାନେ ଭଲ ପ୍ଲେୟାର୍ସ, ଇଭେନ୍ ଆମଠୁ ବି ଭଲ ପ୍ଲେୟାର୍ସ ରହିଯାଉଛନ୍ତି, ସେମାନଙ୍କୁ ସେ ସୁବିଧା ମିଳୁନି କି ସେମାନେ ସହରରେ ରହି ଗୋଟେ କୋଉ କ୍ଲବ, କାରଣ ଆପଣ ଗାଁରେ ଯେତେ ବି ଖେଳିଲେ ଆପଣ ଟ୍ରାଏଲ ମ୍ୟାଚ କୁ ଆସିପାରିବେନି, କାହିଁକି ନା କେହି ଜାଣି ନାହାନ୍ତି ଆପଣଙ୍କ ବିଷୟରେ। ତ ପ୍ଲେୟର୍ସ ମାନଙ୍କୁ ସେମିତିଆ ପ୍ଲେୟର୍ସ ମାନଙ୍କୁ ଆମକୁ କରିବାର ମାନେ ପିକ୍ କରିବାର ଅଛି, ସେ ଯୋଉ ଟ୍ୟାଲେଣ୍ଟ ହଣ୍ଟ ଗୋଟେ ଯଦି ଆମେ କରିପାରିବା ସେମିତି ପ୍ଲେୟର୍ସ ମାନଙ୍କୁ ଗାଁ ମାନେ ଟିକେ ରିମୋଟ ଏରିଆରେ ଆମେ ଯଦି ଟୁର୍ଣ୍ଣାମେଣ୍ଟ କରିକି କିଛି କ୍ୟାମ୍ପ ଲଗେଇ ଯଦି ସେମିତି କିଛି ପ୍ଲେୟରଙ୍କୁ ଆମେ ସର୍ଟଲିଷ୍ଟ କରିକି ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଏ, ସହରରେ କିଛି କ୍ଲବରେ ରଖି ସେମାନେ ପ୍ରପର ପ୍ରାକ୍ଟିସ ପ୍ରପର ଟ୍ରେନିଂ ଦିଆଯାଏ, ତାହେଲେ ତାଙ୍କ ଭିତରେ ନିଶ୍ଚିତ ଆମେ କିଛି ଭଲ ପ୍ଲେୟର୍ସ ପାଇପାରିବା। ତ ସେଇ ଇନିସିଏଟିଭ ଟା ମୁଁ ନବାକୁ ଚାହିଁବି, ଯଦି ଫ୍ୟୁଚରରେ ମାନେ କେବେ ମତେ ସେ ମିଳିଲା ସେ ଚାନ୍ସ, ତ ମୁଁ ଚାହିଁବି ଯେ ସେମିତି କିଛି ଟ୍ୟାଲେଣ୍ଟ ହଣ୍ଟ କରି କିଛି ପ୍ଲେୟର୍ସ ମାନଙ୍କୁ ସାମ୍ନାକୁ ଆଣିବା। ଆଜ୍ଞା ଆଜ୍ଞା ବିପ୍ଳବ ଭାଇ, ଦ୍ୱିତୀୟ କ୍ୱେଶ୍ଚନ ପଚାରିଛନ୍ତି ଦୀପ୍ତି ରଞ୍ଜନ ମହାନ୍ତି, ହୁ ହାଭ କ୍ୟାପାବିଲିଟି ଟୁ ପ୍ଲେ ଆଇପିଏଲ ଫ୍ରମ ଓଡ଼ିଶା ଆଣ୍ଡ ହ୍ୱାଟ ଇଜ ଦ ମେନ୍, ୟେସ୍ ହୁ ହାଭ କ୍ୟାପାବିଲିଟି ଟୁ ପ୍ଲେ ଆଇପିଏଲ ଫ୍ରମ ଓଡ଼ିଶା, କ'ଣ ଆପଣଙ୍କୁ ଲାଗୁଛି କି ଏମିତି ପ୍ଲେୟାର ଅଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରୁ ଆଇପିଏଲ ଖେଳିପାରନ୍ତି? ବଢିଆ ପ୍ରଶ୍ନ ପଚାରିଛନ୍ତି ସେ। ଦେଖନ୍ତୁ ଆଇପିଏଲ ମାନେ ମୁଁ କହିବି ଯେ କିଏ ବି ଖେଳିପାରିବ, ସେମିତି କିଛି ନାହିଁ ଯେ କେହି ପର୍ଟିକୁଲାର ପ୍ଲେୟର୍ସ ଅଛନ୍ତି, ଆପଣ ସେମିତି ବି କିଛି ଏଜ୍ ମାନେ ପର୍ଟିକୁଲାର ଏଜ୍ ବି ନାହିଁ, କାରଣ ଆମେ ଦେଖୁଛନ୍ତି କେତେ ଏଜେଡ୍ ପ୍ଲେୟର୍ସ ମାନେ ଆଇପିଏଲ ଖେଳୁଛନ୍ତି। ପ୍ରବୀଣ ତାମ୍ବେ ଦେଖନ୍ତୁ 40 ମାନେ ଏବଭ୍ 40 ଇୟର୍ସ, ତାଙ୍କ 42 କି 43 ବର୍ଷ ଷ୍ଟିଲ୍ ସେ ଖେଳୁଛନ୍ତି ଆସିକି। କ୍ରିସ୍ ଗେଲ୍ ଆସି 40 କେତେ ଇୟର୍ସରେ ଖେଳୁଛନ୍ତି। ତ କିଛି ସେମିତି ପର୍ଟିକୁଲାର ଏଜ୍ ନାହିଁ, ଡିପେଣ୍ଡ କରୁଛି ଯେ ଆପଣ କେତେ ଭଲ ପରଫର୍ମ କରୁଛନ୍ତି ଡୋମେଷ୍ଟିକ୍ ଲେବଲ୍ରେ, ସୟିଦ ମୁସ୍ତାକ ଅଲି ଟ୍ରଫିରେ ସ୍ପେଶିଆଲି, କାରଣ ସୟିଦ ମୁସ୍ତାକ ଅଲିରେ ଆପଣ ଭଲ ପରଫର୍ମାନ୍ସ କଲେ ତ ସେଇଟାକୁ ମାନେ ଫ୍ରାଞ୍ଚାଇଜି ଓନର୍ସ ମାନେ ଦେଖୁଥାନ୍ତି ସବୁବେଳେ। ସୟିଦ ମୁସ୍ତାକ ଅଲିରେ, ବିଜୟ ହଜାରେ ଆପଣ ଯଦି ଭଲ ପରଫର୍ମ କରୁଛନ୍ତି ଆଉ ସେଟାକୁ ଠିକ ଏକ୍ଜାକ୍ଟଲି ଆଇପିଏଲ ଅକ୍ସନର ପୂର୍ବରୁ ରଖାଯାଇଥାଏ, ସେଇଥିପାଇଁ ଯୋଉମାନେ ସୟିଦ ମୁସ୍ତାକରେ ଭଲ କରିବେ ସେମାନଙ୍କ ନାଁ ଅକ୍ସନକୁ ଯଦି ଆସୁଛି ତାହେଲେ ଫ୍ରାଞ୍ଚାଇଜି ଓନର୍ସ ମାନେ ତାଙ୍କୁ କିଣିପାରିବେ। ତ ସୟିଦ ମୁସ୍ତାକ ଅଲି ଟ୍ରଫିଟା ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବି, ସେଇ ଟୁର୍ଣ୍ଣାମେଣ୍ଟରେ ଆପଣ ଯଦି ଭଲ କରୁଛନ୍ତି, ଯିଏ ବି ଏକ୍ସ ୱାଇ ଜେଡ୍, ଚାହେ ସିଏ ମୁଁ ହଉ କି ବସନ୍ତ ମହାନ୍ତି ହୁଅନ୍ତୁ କି ଗୋବିନ୍ଦ ପଦାର ହୁଅନ୍ତୁ କି ରାଜେଶ ଧୁପର ହୁଅନ୍ତୁ, ଶୁଭ୍ରାଂଶୁ ସେନାପତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ଭଲ ପରଫର୍ମ କରିବ ସେ ସମସ୍ତଙ୍କର ଚାନ୍ସ ଅଛି, କିଛି ସେମିତି ନାହିଁ ଯେ ଏଇ ପର୍ଟିକୁଲାର ପ୍ଲେୟର। କିନ୍ତୁ ହଁ, ୟଙ୍ଗ ପ୍ଲେୟର୍ସ ମାନଙ୍କ ପାଖରେ ବହୁତ ଟାଇମ୍ ଅଛି, ସେମାନଙ୍କର ଏଜ୍ ବି ଅଛି, ତାଙ୍କ କ୍ୟାରିୟରର ଆଉ ଟିକେ ଲଞ୍ଜିଭିଟି ବି ମଧ୍ୟ ଅଛି, ସେମାନେ ଆହୁରି 8-10 ବର୍ଷ ଖେଳିପାରିବେ। ଯେମିତିକି ମୁଁ କହିଲି ଯେ ରାଜେଶ ଧୁପର ହେଲେ, ଶୁଭ୍ରାଂଶୁ ସେନାପତି ହେଲେ, ରାଜେଶ ମହାନ୍ତି ଆମର ପେସ୍ ବୋଲର ପପୁର ରୟ, ଯେତେ ୟଙ୍ଗଷ୍ଟର ମାନେ ଅଛନ୍ତି, ଶାନ୍ତନୁ ମିଶ୍ର ହେଲେ, ସେମାନଙ୍କ ପାଖରେ ଆହୁରି ଟାଇମ୍ ଅଛି, ସେମାନଙ୍କ ପାଖରେ ଟାଇମ୍ ଅଛି, ସେମାନେ ଯଦି ଏବେଠୁ ଆହୁରି କନସିଷ୍ଟେଣ୍ଟ ହେବେ ନିଜ ପରଫର୍ମାନ୍ସରେ ତାହେଲେ ନିଶ୍ଚିତ ଭାବେ ସେମାନେ ଫ୍ୟୁଚରରେ ଖେଳିବେ ବୋଲି ମୋର ଆଶା ଅଛି। ଆଜ୍ଞା ବିପ୍ଳବ ଭାଇ, ତୃତୀୟ ପ୍ରଶ୍ନ ପଚାରିଛନ୍ତି ପଙ୍କଜ କୁମାର ପଟାଇ ବରିକୁ, ସେ ପଚାରିଛନ୍ତି ହ୍ୱାଟ କ୍ୟାରିୟର ମେଜର ସୁଡ୍ ବି ଟେକନ୍ ଫର୍ ଏ ଓଡ଼ିଶା ବର୍ନ ଚାଇଲ୍ଡ ଟୁ ବିକମ୍ ଏ ସକ୍ସେସଫୁଲ କ୍ରିକେଟ କ୍ୟାରିୟର। ଗୋଟେ ଗୋଟେ ଛୋଟ ପିଲାଟେ ସେ କେମିତି ଗୋଟେ ଇଣ୍ଟରନ୍ୟାସନାଲ କ୍ୟାରିୟର ପର୍ଯ୍ୟନ୍ତ ସେ ଯାଇପାରିବ, କ'ଣ କେମିତି କଲେ ସେ ଯାଇପାରିବ? ଦେଖନ୍ତୁ, ଫାର୍ଷ୍ଟ ରୁ ଆମକୁ କ'ଣ ନା ସର୍ଟ ଟର୍ମ ଗୋଲ୍ ଟିକେ ରଖିବାକୁ ପଡିବ, ଆମେ କ'ଣ ବହୁତ ମାନେ ରେଜଲ୍ଟ ଓରିଏଣ୍ଟେଡ ହେଇଯାଉ। ମତେ ବହୁତ ଟାଇମରେ ପିଲା ପଚାରନ୍ତି ଭାଇ ମୁଁ ରଞ୍ଜି କିଛି ଖେଳି ନଥିବେ, ମତେ ପଚାରିବେ ଭାଇ ମୁଁ ରଞ୍ଜି ଟ୍ରଫି କେମିତି ଖେଳିବି। ତ ଫାର୍ଷ୍ଟ ଆମକୁ ଷ୍ଟେପ ବାଇ ଷ୍ଟେପ ଯିବାକୁ ପଡିବ, ଠିକ ଅଛି ନା? ସବୁ ଜିନିଷର ଗୋଟେ ମାନେ ଫାର୍ଷ୍ଟ ଷ୍ଟେପ ଥାଏ, ସେକେଣ୍ଡ ଷ୍ଟେପ ଥାଏ। ରଞ୍ଜି ଟ୍ରଫି ଖେଳିବା ପୂର୍ବରୁ ଆପଣଙ୍କୁ ବହୁତ କିଛି ମାନେ ଲେବୁଲ ମାନେ କ୍ରସ୍ କରିବାର ଅଛି, ଏମିତି ନାହିଁ ଯେ ଆପଣ ରାତାରାତି ଯେ ରଞ୍ଜି, ତା ପାଇଁ ବହୁତ କଷ୍ଟ କରିବାକୁ ପଡେ, ଠିକ ଅଛି? ମୁଁ 2000ରେ ଷ୍ଟାର୍ଟ କଲି, ମାନେ ମୁଁ ଖାଲି ମୋ ଏକ୍ସାମ୍ପଲ ଦଉଛି, ମୁଁ ଅନ୍ୟମାନଙ୍କ କଥା ତ ଜାଣିନି। ମୁଁ 2000ରେ ଖେଳ ଷ୍ଟାର୍ଟ କଲି, 2009ରେ ମତେ ଫାର୍ଷ୍ଟ ରଞ୍ଜି ଟ୍ରଫିର T20 ଫର୍ମାଟ ମିଳିଥିଲା, କାରଣ ରଞ୍ଜି ଟ୍ରଫିର ତିନିଟା ଫର୍ମାଟ, T20, ୱାନ୍ ଡେ ଆଣ୍ଡ ଟେଷ୍ଟ ମ୍ୟାଚ, ତିନିଟା ଫର୍ମାଟ ମାନେ 2009ରେ ଓନ୍ଲି T20 ମିଳିଥିଲା। ମୁଁ 2010ରେ ଖେଳିଲି, ରଞ୍ଜି ଟ୍ରଫି ଖେଳିଲି, ତ ତା ପୂର୍ବରୁ ମୁଁ U14 ଖେଳିଲି, U16 ଖେଳିଲି, U17 ଖେଳିଲି, U19 ଖେଳିଲି, U23 ଖେଳିଲି, ଦେନ୍ ମତେ ଚାନ୍ସ ମିଳିଲା।
ଆପଣଙ୍କୁ ଫାର୍ଷ୍ଟ ଗୋଟେ କୌଣସି ମୁଁ ଯେମିତି ଫାର୍ଷ୍ଟ ରୁ କହିଲି ଓସିଏ ର ରେଜିଷ୍ଟର୍ଡ କ୍ଲବରେ ଆଗ ଆଡମିସନ କରିବାକୁ ପଡିବ, ସେଠି ଆଗ ପ୍ରାକ୍ଟିସ କରିବାକୁ ପଡିବ। ସେ କ୍ଲବ ପାଇଁ ଆପଣ ଯେତେବେଳେ ଭଲ କରିବେ, କ୍ଲବ ମ୍ୟାଚେସ ରେ ଆପଣ ଯେତେବେଳେ ଭଲ କରିବେ, କ୍ଲବ ବାଲା ଆପଣଙ୍କୁ ନୋମିନେଟ୍ କରିବେ ସେଇ ଡିଷ୍ଟ୍ରିକ୍ଟ ର ଟ୍ରାଏଲ୍ସ ରେ। ସେଇ ଡିଷ୍ଟ୍ରିକ୍ଟ କାରଣ ପ୍ରତି ଡିଷ୍ଟ୍ରିକ୍ଟ ର ଅଣ୍ଡର 19 ଟିମ୍ ଥାଏ, ଅଣ୍ଡର 16 ଟିମ୍ ଥାଏ, ମାନେ କଳାହାଣ୍ଡି କପ୍ ପାଇଁ ସିନିୟର ସାଇଡ୍ ଥାଏ। ତ ଆପଣଙ୍କ ଏଜ୍ ଗ୍ରୁପ ହିସାବରେ ସେ ଟିମ୍ ସେ କ୍ଲବ ଆପଣଙ୍କୁ ନୋମିନେଟ୍ କରିବ ଡିଷ୍ଟ୍ରିକ୍ଟ ଟ୍ରାଏଲ୍ସ ପାଇଁ। ଆପଣ ଯଦି ଡିଷ୍ଟ୍ରିକ୍ଟ କ୍ୟାମ୍ପ ରେ ଭଲ କରିବେ ତ ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚେସ ଖେଳିବାକୁ ଆପଣଙ୍କୁ ଚାନ୍ସ ମିଳିବ। ତ ଇଣ୍ଟର ଡିଷ୍ଟ୍ରିକ୍ଟ ରେ ଏଗେନ୍ ଯେତେବେଳେ ଆପଣ ଭଲ ପରଫର୍ମ କରିବେ ସେତେବେଳେ ଆପଣଙ୍କୁ ଷ୍ଟେଟ୍ ଟ୍ରାଏଲ୍ସ ମିଳିବ। ସେ ସବୁ ଷ୍ଟେଟ୍ ଟ୍ରାଏଲ୍ସ ଆମର କଟକରେ ହୁଏ, ଅଣ୍ଡର 19 ପାଇଁ, ଅଣ୍ଡର 16 ପାଇଁ, ଅଣ୍ଡର 23 ପାଇଁ। ରଞ୍ଜି କଳାହାଣ୍ଡି କପ୍ ରୁ ଯେଉଁମାନେ ଭଲ କରନ୍ତି ସେମାନଙ୍କୁ ମଧ୍ୟ ଚାନ୍ସ ମିଳେ ରଞ୍ଜି ଟ୍ରଫି ସିଲେକ୍ସନ କ୍ୟାମ୍ପ ରେ। ସେଇ ସିଲେକ୍ସନ କ୍ୟାମ୍ପ ରେ ଭଲ କଲେ ଆପଣ ଷ୍ଟେଟ୍ ପାଇଁ ଖେଳିବାର ଚାନ୍ସେସ ମିଳିବ। ଦେନ୍ ଷ୍ଟେଟ୍ ମ୍ୟାଚ୍ ପରଫର୍ମାନ୍ସ ଅନୁସାରେ ଧୀରେ ଧୀରେ ଆପଣ ଯେତେବେଳେ ଭଲ କରିଚାଲିବେ ଆପଣ ସିନିୟର ସାଇଡ୍କୁ ଆସିବେ, ଜୁନିୟର ରୁ ଧୀରେ ଧୀରେ ଭଲ କରି କରି ଆପଣ ସିନିୟର ସାଇଡ୍କୁ ଆସିବେ। ତ ସବୁର ଗୋଟେ ଷ୍ଟେପ୍ ଥାଏ, ଆପଣ ଧୀରେ ଧୀରେ ଲେବୁଲ କ୍ରସ୍ କରି କରି ଫାଇନାଲି ଆପଣ ଆସିବେ ରଞ୍ଜି ଟ୍ରଫି ଖେଳିବା ପାଇଁ। ଆଜ୍ଞା ଆଜ୍ଞା, ଏବଂ ଚତୁର୍ଥ ପ୍ରଶ୍ନ ପଚାରିଛନ୍ତି ବିପ୍ଳବୀ ରୁଦ୍ର ନାରାୟଣ, ସେ ଗୋଟେ ଫନି କ୍ୱେଶ୍ଚିନ୍ ପଚାରିଛନ୍ତି, ସେ ଗୋଟେ ମଜାଳିଆ କ୍ୱେଶ୍ଚିନ୍ ପଚାରିଛନ୍ତି। ସେ କହିଛନ୍ତି ମୋତେ ଆଜି କହିଥିଲେ, କହିଲେ ଭାଇ ଟିକେ ବିପ୍ଳବ ଭାଇ ପଚାରିବ ଯେ ଚକୁଳି ପିଠାରେ କେତେଟା କଣା ଅଛି। ଆକ୍ଚୁଆଲି ସେ କ୍ୱେଶ୍ଚିନ୍ ଟା ଏବେ ଆଜ୍ଞା ସେ କ୍ୱେଶ୍ଚିନ୍ ଟା ଏବେ ଆକ୍ଚୁଆଲି ଟ୍ରେଣ୍ଡ ରେ ଅଛି। ହଁ ଟିକେ ଭାଇରାଲ, ଟିକେ ଟ୍ରେଣ୍ଡ ରେ ଅଛି ଏବେ। ଆଜ୍ଞା, ସେ ଭାରି ଖେଳ ପ୍ରିୟ ଅଛି ଆମର ଗୋଟେ ଅଫିସର, ମୁଁ ଲକଡାଉନ ଅଛି ଖେଳ ହେଇପାରିବେନି, କହିଲା ମୁଁ ପାଲ ପକେଇଦେବି ଖେଳ ଯାହା ବି ହବ। ସେଇ ପ୍ରଶ୍ନ ପଚାରିଥିଲେ ଯେ ଚକୁଳି ପିଠାରେ କେତେଟା କଣା ଅଛି ବୋଲି। ସେ ଆକ୍ଚୁଆଲି ସେ ଜଜ୍ କୁ ବି ଧନ୍ୟ ଯିଏ ପଚାରିଲେ ପିଲାଙ୍କୁ ଏ କ୍ୱେଶ୍ଚିନ୍ ପଚାରୁଛନ୍ତି ସେ ଶୋ ରେ, ତାଙ୍କୁ ବି ମାନିବାକୁ ପଡିବ ଭାଇ। ତ ସେ ଭାଇ ଯିଏ କ୍ୱେଶ୍ଚିନ୍ ପଚାରୁଛନ୍ତି ତାଙ୍କୁ ମୁଁ ଖାଲି ଗୋଟେ ହିଁ ଆନ୍ସର ଦେଇପାରିବି କି ଭାଇ ମତେ ଚକୁଳି ପିଠା ମାନେ ଖାଇବାକୁ ଭଲ ଲାଗେ। ମୁଁ କେବେ ବି କାଉଣ୍ଟ କରିନି ତା ଭିତରେ କେତେଟା ହୋଲ ଅଛି। ମୁଁ ଆଗରେ ଚକୁଳି ପିଠା ରଖିଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଖାଇଦିଏ, ମୁଁ କେବେ କାଉଣ୍ଟ କରିନି, ସରି ମୁଁ କହିପାରିବିନି। ବହୁତ ଖୁସି ଲାଗୁଛି ବିପ୍ଳବ ଭାଇ ଆପଣଙ୍କ ସହିତ କଥାବାର୍ତ୍ତା କରିକି, ଏବଂ ବିପ୍ଳବ ଭାଇ ରାଜା ଭାଇ ମୁଁ ବର୍ତ୍ତମାନ ଆପଣଙ୍କୁ ନେଇକି ଯିବି ବର୍ତ୍ତମାନ ଆପଣଙ୍କ ପରିବାର ଆଡକୁ, ଟିକେ ଆପଣଙ୍କ ପରିବାର ଆଡକୁ ଆମେ ବର୍ତ୍ତମାନ ଟିକେ ଯିବା। ବାପା ଆପଣଙ୍କର ବ୍ୟାଙ୍କ ଏମ୍ପ୍ଲୟି, ପ୍ରତି ବର୍ଷ ଆଜ୍ଞା ଆପଣଙ୍କର ଚେଞ୍ଜ ହୁଏ ବାପାଙ୍କର, କେମିତି କଣ ଆଡଜଷ୍ଟ କରନ୍ତି ଆପଣ? ପ୍ରତି ବର୍ଷ ନୁହଁ, ପ୍ରତି ମୁଁ କହିବି ସେତେବେଳେ ପ୍ରତି 3-4 ବର୍ଷରେ ହଉଥିଲା। ଫାର୍ଷ୍ଟ ମୋର ଆକ୍ଚୁଆଲି ଜନ୍ମ ମୋ ଗାଁରେ ହେଇଥିଲା, ମୋ ଗାଁ ହଉଛି ଆଠଗଡ଼, ସେଇ ଆଠଗଡ଼ରେ ହିଁ ମୋ ଜନ୍ମ। ତାପରେ ଆମେ ସେଠୁ ଆସିଥିଲୁ, ବାପା ଥିଲେ ସେତେବେଳେ ଜେନାପଦା ବ୍ରାଞ୍ଚରେ ଥିଲେ, ସେ ଆଠଗଡ଼ ପାଖରେ ହିଁ। ତ ସେଠୁ ବାପାଙ୍କର ଫାର୍ଷ୍ଟ ଟ୍ରାନ୍ସଫର ହେଇଥିଲା ପଟ୍ଟାମୁଣ୍ଡେଇ, ତ ସେଠୁ ଆମେ ପଟ୍ଟାମୁଣ୍ଡେଇ ଫାର୍ଷ୍ଟ ଆସିଥିଲୁ। ତ ପଟ୍ଟାମୁଣ୍ଡେଇରେ ମୁଁ କେବଳ ଗୋଟେ ବର୍ଷ ହିଁ, ଗୋଟେ 2 ବର୍ଷ ହିଁ ରହିଛୁ ଆମେ ପଟ୍ଟାମୁଣ୍ଡେଇରେ। ମୁଁ ଷ୍ଟାଣ୍ଡାର୍ଡ 1 ମାନେ ଯୋଉଟା ଆମର ଏବେକା ଇଏରେ କହୁଛନ୍ତି KG ଭଳିଆ ସେତେବେଳେ ଷ୍ଟାର୍ଟ କରିଥିଲି। ବଟ୍ ତାପରେ ତା ପର ବର୍ଷ ହିଁ ଆମେ ପଳେଇ ଆସିଥିଲୁ ନିଆଳି, ନିଆଳିରେ ଆମେ 4 ବର୍ଷ ରହିଥିଲୁ। ସେଇଠି ହିଁ ମୋର କ୍ରିକେଟ ଧୀରେ ଧୀରେ 4ଟା ବେଳେ ଏମିତି ରବର ବଲ୍ରେ ଖେଳିବା ଧୀରେ, ଆମ ଘର ସାମ୍ନାରେ ହିଁ ଅଚିହ୍ନା ପଡିଆ ବୋଲି ଗୋଟେ ପଡିଆ ଥିଲା, ସେ ପଡିଆରେ ହିଁ ଆମେ ଖେଳୁ। ତ ସେଇଠି ହିଁ ମୁଁ 4th ଷ୍ଟାଣ୍ଡାର୍ଡ ଯାଏଁ ପଢିଥିଲି ସେଇଠି, ସେଇଠି ହିଁ ମୁଁ ଧୀରେ ଧୀରେ କ୍ରିକେଟ ଖେଳିବା ଷ୍ଟାର୍ଟ କଲି। ତାର ପୁଣି ସେଇଠି 4 ବର୍ଷ ରହିଲା ପରେ ଆମେ ଜଗତସିଂହପୁର ଆସିଲୁ, ଜଗତସିଂହପୁରରେ ଆମେ 3 ବର୍ଷ ରହିଛୁ। ଆମେ ଜଗତସିଂହପୁରରେ ମୁଁ 5th, 7th, 6th ଆଉ 7th 3 ବର୍ଷ ପଢିଛି, ଏବଂ ସେଠି 3 ବର୍ଷ ରହିଲା ପରେ ଫାଇନାଲି ଆମେ କଟକ ଆସିଲୁ। 99ରେ ଆମେ କଟକ ଆସିଲୁ ଏବଂ ଆଜି ଯାଏ କଟକରେ ହିଁ ଅଛୁ, ଏଇଠି ଏବେ ଘର ବି ଏଇଠି ଅଛି। ତ ଅସୁବିଧା ନିଶ୍ଚିତ ଭାବରେ ହୁଏ, କାରଣ ଆପଣ ଯେତେବେଳେ 2-3 ବର୍ଷ ଗୋଟେ ଜାଗାରେ ରହିଯାଆନ୍ତି, ସେଠି ଗୋଟେ ସ୍କୁଲରେ ପାଠ ପଢିବା ଷ୍ଟାର୍ଟ କରନ୍ତି, ଆପଣଙ୍କର ଫ୍ରେଣ୍ଡ ସର୍କଲ ବି ଗୋଟେ ବନିଯାଏ, ସ୍କୁଲ ଫ୍ରେଣ୍ଡସ ହେଲେ, 4ଟା ବେଳେ ଖେଳ ସାଙ୍ଗମାନେ ହେଲେ, ତ ସେମାନଙ୍କୁ ଛାଡିକି ଆସିବା ବି ଏତେ ଇଜି ନୁହଁ। ତାଙ୍କ ସାଙ୍ଗରେ ବହୁତ ସାରା ମେମୋରିଜ 3-4 ବର୍ଷରେ କ୍ରିଏଟ୍ ହେଇଯାଏ, ତ ସେ ସବୁକୁ ଛାଡିକି ଆସିବା ପାଇଁ ଏତେ ଇଜି ନୁହଁ, କଷ୍ଟ ତ ହୁଏ, ବଟ୍ କଣ କରିବ ସେଟା ତ ମାନେ ପାର୍ଟ ଅଫ୍ ଲାଇଫ, ଆପଣଙ୍କୁ ମାନେ କରିବାକୁ ହିଁ ପଡିବ। ଚେଞ୍ଜେସ୍ ତ ସବୁବେଳେ ଆସୁଥାଏ ଲାଇଫରେ, ତ ସେଇଟା ମାନେ କହିବି ବାଧ୍ୟ ସେଟା କରିବା ପାଇଁ। ବାପା ଯୋଉଠି ବି ଯାଆନ୍ତି ଫ୍ୟାମିଲି ସହିତ ଆମକୁ ଟ୍ରାଭେଲ କରିବାକୁ ହିଁ ପଡେ। ବହୁତ ଗୋଟେ ଆଶା ରହୁଛି ଯେ ମୁଁ କ୍ରିକେଟ ଖେଳିବି ଏବଂ କ୍ରିକେଟ ଖେଳିକି ନିଜର ଭବିଷ୍ୟତ କରିବି, ସେ ମଝିରେ ତା ପରିବାରକୁ ଦେଖିକି ସେ ସବୁ କିଛି ପଛକୁ ପଳେଇ ଆସି, କଣ କହିବେ ତା ବିଷୟରେ?
ସେଇଟା ତ ଗୋଟେ ଆକ୍ଚୁଆଲି ସେଇଟା ଗୋଟେ ମାନେ କଣ କହିବି ଗୋଟେ ପ୍ରାକ୍ଟିକାଲ ଜିନିଷ, ବହୁତ ସାରା ପ୍ଲେୟାର ସେମିତି ସିଚୁଏସନ ଯୋଗୁଁ ହିଁ ପଛରେ ରହିଯାନ୍ତି, ସେମାନେ ଆଗକୁ ଆସିପାରନ୍ତିନି। ମୁଁ ମାନେ ସେ ଯୋଉମାନେ ଆମେ ଆସିଯାଇଛୁ ମିଡିଲ କ୍ଲାସରୁ ଆଗକୁ ଖେଳିକି ନିଜକୁ, ସେଥିପାଇଁ ବହୁତ ଲକି ଭାବେ କି ଭଗବାନଙ୍କର ବି ଆଶୀର୍ବାଦ ଥିଲା କି ଆଉ ଫ୍ୟାମିଲି ମଧ୍ୟ ସପୋର୍ଟ କରିଥିଲେ ସେଇ ଟାଇମରେ, କି ସବୁ ଜିନିଷ ମାନେ ଠିକ ଠାକ ହେଇଗଲା। କିନ୍ତୁ ବହୁତ ପ୍ଲେୟାର ଏମିତି ଅଛନ୍ତି ଯୋଉମାନେ ମୋଠୁ ବି ଆହୁରି ଟ୍ୟାଲେଣ୍ଟେଡ ଥିବେ, ବଟ୍ ସେମାନଙ୍କୁ ସେତିକି ସ୍କୋପ ମିଳିନି। ମେବି ଆପଣ ଯେମିତି କହିଲେ ମିଡିଲ କ୍ଲାସ ହଉ ଲୋଅର ମିଡିଲ କ୍ଲାସ ହଉ, ଯୋଉଠିକି ସେମାନେ ଆଫୋର୍ଡ କରିପାରୁନାହାନ୍ତି ବାହାରକୁ ଆସି ଖେଳିବା, ତ ତାଙ୍କର ସେ ଟ୍ୟାଲେଣ୍ଟଟା ତାଙ୍କର ଭିତରେ ହିଁ ରହିଯାଉଛି। ତ ସେଇଟା ବହୁତ ହି ଅନଫର୍ଚୁନେଟ ଜିନିଷ ମୁଁ କହିବି, ବହୁତ ଦୁଃଖର ବିଷୟ ତା ବିଷୟରେ। ମାନେ ସେଥିପାଇଁ ତ ମୁଁ କହିଲି ଯଦି ମତେ କେବେ ଫ୍ୟୁଚରରେ ଭଗବାନ ଚାନ୍ସ ଦେଲେ ଏମିତି ପ୍ଲେୟର୍ସ ମାନଙ୍କୁ ପିକ୍ କରିବା ପାଇଁ, ତ ମୁଁ ନିଶ୍ଚିତ ଭାବରେ କରିବି। ସେଟା ଗୋଟେ ବି ମାନେ ଅଛି, ଗୋଟେ ଆଇଡିଆ ଗୋଟେ ଅଛି, ଗୋଟେ ସ୍ୱପ୍ନ ଅଛି, ଯେମିତି ସେମିତି ପ୍ଲେୟାର୍ସ ମାନେ ଯଦି ଆଗକୁ ଆସିପାରିଲେ ତାହେଲେ ବହୁତ ଖୁସି ଲାଗିବ। ଆଇପିଏଲ ରେ ଆପଣଙ୍କର ଡ୍ରେସିଂ ରେ କେବେ ବହୁତ ଖୁସି ଲାଗିଥିଲା, ଖୁସିର ମୁହୂର୍ତ୍ତ କେବେ ଥିଲା ଆଇପିଏଲ ରେ? ବହୁତ ହି ବହୁତ ହି ମାନେ ସେ ଡ୍ରେସିଂ ରୁମ୍ ମାହୋଲ ଆକ୍ଚୁଆଲି ଆପଣ ଯୁଆଡେ ବି ଆଖି ବୁଲେଇଦେଲେ ସେତେବେଳେ, ମାନେ ଏତେ ବଡ ବଡ ପ୍ଲେୟାର୍ସ ମାନେ ଥିଲେ, ଆମେ 5-6 ଜଣ ୟଙ୍ଗ ପ୍ଲେୟାର୍ସ ମାନଙ୍କୁ ଛାଡି ଦେଲେ, ବାକି ସମସ୍ତେ ଏଷ୍ଟାବ୍ଲିଶ୍ଡ ପ୍ଲେୟାର ଥିଲେ ଇଣ୍ଡିଆର, ପ୍ଲସ ମାନେ ଅଲଗା କଣ୍ଟ୍ରିଜର ବହୁତ ଲେଜେଣ୍ଡସ ମାନେ ଥିଲେ। ତାପରେ ଆମର ସପୋର୍ଟ ଷ୍ଟାଫରେ ବି ଏତେ ସାରା ଲେଜେଣ୍ଡସ ଥିଲେ, ଆମର ଭିଭିଏସ୍ ଲକ୍ଷ୍ମଣ ଥିଲେ, ତାପରେ ୱାକର ୟୁନିସ୍ ଥିଲେ, କ୍ରିଷ୍ଣମାଚାରୀ ଶ୍ରୀକାନ୍ତ ଥିଲେ, ଟମ୍ ମୁଡି ଥିଲେ, ପ୍ରଥମ ବର୍ଷ ଡାରେନ୍ ଲେମାନ ଥିଲେ। ତ ଏତେ ସାରା ଲେଜେଣ୍ଡସ ଙ୍କ ଭିତରେ ରହିବା, ସେ ତାର ଏକ୍ସପିରିଏନ୍ସ ଗୋଟେ ବହୁତ ହି ମାନେ ଅଲଗା ପ୍ରକାର, ବହୁତ କିଛି ଜିନିଷ ଶିଖିବାକୁ ମିଳେ। ଆକ୍ଚୁଆଲି ଆପଣ ଯେତେବେଳେ ବିଇଙ୍ଗ ୟଙ୍ଗଷ୍ଟର ଆପଣ ଏତେ ବଡ ଟିମ୍ ସାଙ୍ଗରେ ରୁହନ୍ତି 2 ମାସ, ସେତେବେଳେ ଆପଣ ଆଜ୍ ଏ ପ୍ଲେୟାର ବହୁତ ଜିନିଷ ଶିଖନ୍ତି ସବୁ ଆସପେକ୍ଟର। ତାପରେ ଖାଲି କ୍ରିକେଟିଂ ନୁହଁ, ଇଭିନ୍ ଆଜ୍ ଏ ହ୍ୟୁମାନ ବିଙ୍ଗ ଆପଣ କେମିତି ଗୋଟେ ଭଲ ହ୍ୟୁମାନ ବିଙ୍ଗ ହବାକୁ ହବ। ଆପଣ ଏତେ ଭଲ ଲୋକମାନଙ୍କ ସାଙ୍ଗରେ ରହିଲେ ବି ଆପଣ ଅଟୋମେଟିକାଲି ଏତେ ଭଲ ଭଲ ଜିନିଷ ଶିଖିବେ, ଯୋଉଟା ମୁଁ କହିଲି ଫାର୍ଷ୍ଟ ରୁ ଲେଜେଣ୍ଡ ସେଠି ଏତେ ହ୍ୟୁମିଲିଟି, ଏତେ ତାଙ୍କର ଡାଉନ୍ ଟୁ ଅର୍ଥ, ଏତେ ତାଙ୍କର ଯୋଉ ମାନେ ସିମ୍ପଲିସିଟି, ଏତେ ଭଲ ବହୁତ ଗୁଡ଼େ ଜିନିଷ ଅଛି ସେମାନଙ୍କଠୁ ଶିଖିବା ପାଇଁ। ତ ସେଇ 2 ମାସରେ ବହୁତ କିଛି ଜିନିଷ ମତେ ଶିଖିବାକୁ ମିଳିଲା ଆକ୍ଚୁଆଲି, ସେଟା ଥିଲା ମେନ୍ ଜିନିଷ। ଜୁନେଦ ଅହମ୍ମଦ ପଚାରିଛନ୍ତି ଯେ ଆପଣ ମୁଠେ ମୁରଲୀ ଧରଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିକି ଆପଣଙ୍କୁ କେମିତି ଲାଗିଥିଲା? ମୁରଲୀଧରନ ଆକ୍ଚୁଆଲି ମୁଁ ଗଲା ପରେ ଆସିଲେ ଟିମକୁ, ଆପଣ ଯଦି ଦେଖିବେ 2013ରେ ଯୋଉ ବର୍ଷ ମୁଁ ସନରାଇଜର୍ସ ହାଇଦ୍ରାବାଦରେ ଥିଲି, ସେ ବର୍ଷ ମୁରଲୀଧରନ ଟିମ୍ ସାଙ୍ଗରେ ନଥିଲେ, ସେ ୱାକର ୟୁନିସ୍ ଥିଲେ। ତ ମୁଁ ଗଲା ପରେ ମୁରଲୀଧରନ ଆସିଲେ ଟିମକୁ ଆକ୍ଚୁଆଲି, ବଟ୍ ସେ ବର୍ଷ ୱାକର ୟୁନିସ୍, ୱାକର ସାର୍ଙ୍କ ସାଙ୍ଗରେ ମାନେ ତାଙ୍କ ସାଙ୍ଗରେ ଡ୍ରେସିଂ ରୁମ୍ ସେୟାର କରିବାର ଚାନ୍ସ ମିଳିଲା। ସମସ୍ତେ ଜାଣିଛନ୍ତି କେତେ ବଡ ଲେଜେଣ୍ଡ ସିଏ ଗୋଟେ ୱାର୍ଲଡ କ୍ରିକେଟରେ, ତ ତାଙ୍କଠୁ ବୋଲିଂ ଟିପ୍ସ ମଧ୍ୟ କିଛିଟା ମିଳିଲା, ସ୍ପେଶାଲି ରିଭର୍ସ ସ୍ୱିଙ୍ଗରେ ଯେତେବେଳେ ୟର୍କର କରନ୍ତି ସିଏ, ସେଥିରେ ମାନେ ସିଏ ୱାର୍ଲଡ ର ବେଷ୍ଟ, ବୋଧେ ତାଙ୍କ ଭଳି ରିଭର୍ସ ସ୍ୱିଙ୍ଗ ୟର୍କର ଆଉ କେହି ମାରିପାରିବେନି। ତ ସେଇ ସବୁ ଛୋଟ ଛୋଟ ଜିନିଷ ମାନେ ଆପଣଙ୍କୁ ହେଲ୍ପ କଲା, ଆପଣଙ୍କୁ ହେଲ୍ପ କରିବ ମାନେ ପ୍ଲେୟାର ହିସାବରେ ଗ୍ରୋ କରିବା ପାଇଁ, ଛୋଟିଆ ଛୋଟିଆ ଟିପ୍ସ ସବୁ ତାଙ୍କର। ଆଣ୍ଡ ମୁଁ ବହୁତ ଲକି ଫିଲ୍ କରେ ସେଇଥିପାଇଁ ନିଜକୁ, ଯେ ଏତେ ବଡ ପ୍ଲେୟାର୍ସ ମାନଙ୍କଠୁ ବହୁତ କିଛି ଟିପ୍ସ ମିଳିଲା ମତେ। जी सर, विप्लव सामंत राय हमारे साथ में बने हैं और मैं आपको बता देना चाहूंगा कि आज जो 1983 विश्व कप खेलने वाले यशवंत शर्मा का देहांत हो गया। 1983 विश्व कप के ये भागीदारी बने थे जब कपिल देव भारत टीम को विश्व कप जिताया था। यशवंत शर्मा आज आज उनका देहांत हो गया, जब वो मॉर्निंग वॉक करने के बाद कैरियर की कार्यक्रम कराए थे उनको देहांत हो गया हार्ट अटैक आने की वजह से। यशवंत शर्मा को उनको आज दुनिया से अलविदा कहना कह गए। वो 1983 विश्व कप के ये भागीदारी थे और वेस्ट इंडीज के विपक्ष इन्होंने 89 रन की भागीदारी पारी खेली थी। विप्लव सामंत राय, आज उनका देहांत हो गया, दिल्ली में ही उनका देहांत हुआ। ये 1983 में विश्व कप खेलने वाले यशवंत शर्मा थे। तो विप्लव सामंत राय, और एक बहुत बेहतरीन सवाल मैं इस वक्त खड़ा करूंगा, जब आप सनराइजर्स हैदराबाद के लिए खेल रहे थे, 9 रन पर 3 विकेट गिर गया था और आप बल्लेबाजी करने के लिए आए थे, 50,000 दर्शक, इतने सारे दर्शक के सामने आप एक बेहतरीन पारी खेली थी जहां पे पूरा उड़ीसा स्तब्ध हो गया था आपका उस इनिंग्स को देखने के बाद, क्या आपके दिल में चल रहा था उस वक्त? ମୁଁ ଅନେଷ୍ଟଲି କହିବାକୁ ଗଲେ ବହୁତ ହି ନର୍ଭସ ଥିଲି ସେ ଟାଇମରେ, କାରଣ ମୁଁ ଜାଣିନଥିଲି ଏତେ ଜଲ୍ଦି ମୋର ବ୍ୟାଟିଂ ପଡ଼ିଯିବ ବୋଲି। ଆପଣ ଦେଖିବେ ଯେ ଫୋର୍ଥ ଫୋର୍ଥ କି ଫିଫ୍ଥ ଓଭରରେ ଆମର 9 ରନ୍ରେ 3ଟା ୱିକେଟ୍ ଥିଲା, ଯେତେବେଳେ ମୁଁ ଯାଇଥିଲି ବ୍ୟାଟିଂ କରିବା ପାଇଁ ସ୍କୋର ଥିଲା ସେଇ ଟାଇମରେ।
ବଟ୍ ମୁଁ ଯେତେବେଳେ ଯାଇଥିଲି ସେ ଟାଇମ୍ରେ କୋଚ୍ ଯିବା ପୂର୍ବରୁ ମୋତେ କହିଥିଲେ ଯେ ମାନେ କିଛି ବି ଟେନସନ୍ ନେବାର ନାହିଁ, ଖାଲି ଚେଷ୍ଟା କର ଗୋଟେ ପାର୍ଟନରସିପ୍ କରିବା ପାଇଁ ଯିଏ ବି ଅଛି ଫିଲ୍ଡରେ ଅଛି। ମୋ ସାଙ୍ଗରେ ହନୁମା ବିହାରୀ ଥିଲେ ସେ ଟାଇମ୍ରେ, ସେ କହିଲେ ଯେ ତମେ 2 ଜଣ ଟ୍ରାଏ କର ଗୋଟେ ପାର୍ଟନରସିପ୍ କରିବା ପାଇଁ 50-60, କିଛି ମାନେ ମାଇଣ୍ଡରେ କିଛି ଟାର୍ଗେଟ୍ ରଖନି ଯେ ଆମକୁ 150 କି 160 କରିବାର ଅଛି, ଖାଲି ଗୋଟେ ପାର୍ଟନରସିପ୍ ଉପରେ ଧ୍ୟାନ ଦିଅ। ୱାନ୍ସ ଯଦି ଆମେ ପାର୍ଟନରସିପ୍ ଗୋଟେ କରିଦଉଛେ ଆଣ୍ଡ ଆମ ପାଖରେ ତଳେ ପିଞ୍ଚ ହିଟର ମାନେ ଅଛନ୍ତି, ଯେମିତିକି ଥିସାରା ପେରେରା ଥିଲେ, ଡାରେନ୍ ସାମି ଥିଲେ, ତ ସେମାନେ ସ୍ଲଗ୍ରେ ଭଲ ଆଟାକ୍ କରିପାରିବେ। ବଟ୍ ପ୍ରୋଭାଇଡେଡ୍ ଆମକୁ ଗୋଟେ ତାଙ୍କୁ ଗୋଟେ ପ୍ଲାଟଫର୍ମ ସେଟ୍ କରି ଦେବାର ଅଛି। ତ ଆମକୁ ସେ ପ୍ଲାନ୍ ଦେଇଥିଲା ଯେ ତମେ 10 ଓଭର ଏଇଠି ଗୋଟେ ପାର୍ଟନରସିପ୍ ଟ୍ରାଏ କର, 10 ଓଭରରେ 50-60 ରନ୍ ଗୋଟେ ପାର୍ଟନରସିପ୍ କର। ତ ସେତେବେଳେ ସେଇ ଜିନିଷ ହିଁ ଆମେ ଟ୍ରାଏ କରିଥିଲୁ, ହନୁମା ବିହାରୀ ଆଣ୍ଡ ମୋ ଭିତରେ ବୋଧେ 30 ୟା 40 ରନ୍ ଗୋଟେ ଛୋଟ ପାର୍ଟନରସିପ୍ ହେଇଥିଲା। ତାପରେ ଡାରେନ୍ ସାମିଙ୍କ ସହିତ ଗୋଟେ ଛୋଟ ପାର୍ଟନରସିପ୍ ହେଲା। ତ ଆମର ସେଇ ମ୍ୟାଚ୍ରେ ବେଶୀ ସ୍କୋର ବି ହେଇନଥିଲା, ଆପଣ ଯଦି ଦେଖିବେ 120+ ହିଁ ହେଇଥିଲା, ଟିକେ ସ୍ଲୋ ଟ୍ରାକ୍ ଥିଲା ଟିକେ। ଆଣ୍ଡ ସେଇ 120+ ରେ ବି ଆମେ ଅଟକେଇ ଦେଇଥିଲୁ ରାଜସ୍ଥାନ ରୟାଲକୁ। ତ ସେଇ ଜିନିଷଟା ବହୁତ ଭଲ ଲାଗେ ଆମର ସେଇ ସେଇ ବର୍ଷ, ମାନେ ଆଜ ଏ ଟିମ୍ ଆମେ ଖେଳୁଥିଲୁ। ବହୁତ ସାରା ଲୋ ସ୍କୋରିଂ ମ୍ୟାଚେସ୍ ଆମେ ଜିତିଛୁ ସେଇ ବର୍ଷ, ଯଦି ଆପଣ ଦେଖିବେ ଆମର ସ୍କୋର କାର୍ଡ ଦେଖିବେ, ବହୁତ ସାରା ମ୍ୟାଚେସ୍ ଆମେ 120-130 କରି ହରେଇ ଦେଇଛୁ ଅନ୍ୟ ଟିମ୍ ମାନଙ୍କୁ। ତ ସେଇଟା ଗୋଟେ ମାନେ ବହୁତ ହି ବଢିଆ ମ୍ୟାଚେସ୍ ଥିଲା ମୁଁ କହିବି। ଆଣ୍ଡ ସେଇ ମ୍ୟାଚ୍ ମତେ କନଫିଡେନ୍ସ ଦେଲା ଗୋଟେ, କାରଣ ସେଇ ଇନିଂସ ନ ଖେଳିବା ଯାଏ ମୋ ଭିତରେ କନଫିଡେନ୍ସ ଆସୁନଥିଲା କି ମୁଁ ଏଇ ଷ୍ଟେଜ୍ରେ ଖେଳିପାରିବି କି ନାହିଁ, ମୁଁ ଏଇ ଷ୍ଟେଜ୍ରେ ପରଫର୍ମ କରିପାରିବି କି ନାହିଁ। ତ ସେ ମନରେ ଗୋଟେ ଡାଉଟ୍ ଗୋଟେ ଆସୁଥିଲା, ବଟ୍ ସେ ଇନିଂସ ପରେ ଧୀରେ ଧୀରେ ସେ ଡାଉଟ୍ଟା ବି ହଟିଗଲା। ମତେ ଲାଗିଲା ଯେ ନାଇଁ, ମୁଁ ମଧ୍ୟ ଏଇ ଷ୍ଟେଜ୍ରେ କରିପାରିବି, ମୁଁ ମଧ୍ୟ ଏଇ ବୋଲର ମାନଙ୍କୁ ଫେସ୍ କରିପାରିବି। ତ ସେ କନଫିଡେନ୍ସଟା ନିହାତି ଦରକାର ଥିଲା ମତେ, ଆଣ୍ଡ ସେ ଇନିଂସ ପରେ ମତେ ମିଳିଥିଲା ସେ କନଫିଡେନ୍ସଟା। ଆପଣ ଲଙ୍ଗନ ଏରିଆରେ ଗୋଟେ ଛକା ମାରିଥିଲେ, ସୁନ୍ଦର ଛକା, କୁପର ପଦେ ସେ ଶଟ୍ଟା ଖେଳିଥିଲେ, ମିଡ୍ ୱିକେଟ୍ରେ ମାରିଥିଲି, ମିଡ୍ ୱିକେଟ୍ରେ ମାରିଥିଲେ ଆଜ୍ଞା, କୁପର କେଭନ କୁପରକୁ ମାରିଥିଲେ ଲଙ୍ଗନରେ ଆଉଟ ହେଲି। ସେ ମ୍ୟାଚରେ ଆପଣ ଯଦି ଦେଖିବେ ମୁଁ ଲଙ୍ଗନରେ 55ରେ ଆଉଟ ହେଇଥିଲି, ଫଲ୍କନରଙ୍କ ବଲ୍ରେ ମୁଁ ଆଉଟ ହେଇଥିଲି, କେଭନ କୁପର ହିଁ ମୋ କ୍ୟାଚ୍ ଧରିଥିଲେ। ସେଟା ଲାଗିଲା ଛକା ହେଲା ଭଳିଆ, ବଟ୍ ହେଲାନି, ସେଟା ଆଉଟ ହେଇଯାଇଥିଲି ଲଙ୍ଗନରେ। ଜିତିଥିଲୁ ଆମେ ସେ ମ୍ୟାଚଟା, ଅମିତ ମିଶ୍ର ବ୍ରିଲିଆଣ୍ଟ ବୋଲିଂ କରିଥିଲେ ସେ ମ୍ୟାଚରେ, 4 ଓଭର 8 ରନ୍ ଦେଇ 2ଟା ୱିକେଟ୍ ନେଇଥିଲେ। ଆଣ୍ଡ ଅମିତ ମିଶ୍ରା, କରଣ ଶର୍ମା, ଡେଲ ଷ୍ଟେନ୍, ଇଶାନ୍ତ ଶର୍ମା, ଡାରେନ୍ ସାମି ସମସ୍ତେ ମିଶିକି ମାନେ ସମସ୍ତେ ନିଜ ନିଜର ପାର୍ଟ ବହୁତ ଭଲସେ ମାନେ ପ୍ଲେ କରିଥିଲେ, ଆଜ ଏ ଟିମ୍ ଖେଳିଥିଲୁ ଆମେ। ଆଣ୍ଡ ସମସ୍ତେ ନିଜ ରୋଲ ଟା ଠିକ ସେ କଲେ, ସେଥିପାଇଁ ଏତେ ଛୋଟ ଟୋଟାଲ ବି ଆମେ ଡିଫେଣ୍ଡ କରିଦେଲୁ। ଅମିତ ମିଶ୍ରା ହେଇଥିଲେ, ଅମିତ ମିଶ୍ରା ହେଇଥିଲେ ସେ ମ୍ୟାଚ। କିନ୍ତୁ ଆପଣ ଯାଇଥିଲେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଟ୍ରଫି ଆଣିବା ପାଇଁ, ଆକ୍ଚୁଆଲି ତା ପଛରେ ଗୋଟେ ଷ୍ଟୋରି ଅଛି, ଛୋଟ ଷ୍ଟୋରିଟେ। ଯେତେବେଳେ ସେ ମ୍ୟାଚ୍ ସରିଲା, ସେ ଆସିକି କହିଦେଲେ ଡ୍ରେସିଂ ରୁମ୍ରେ ଯେ ଅମିତ ମିଶ୍ରା ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଅଛନ୍ତି। ତ ମୁଁ ବି ଏକ୍ସପେକ୍ଟ କରୁଥିଲି, ଆକ୍ଚୁଆଲି ମୁଁ ସତ ଯଦି କହିବି ତାହେଲେ ମୁଁ ବି ଏକ୍ସପେକ୍ଟ କରୁଥିଲି ସେ ମ୍ୟାଚ୍ରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହେବି ବୋଲି। ବଟ୍ ସେଥିରେ ଆସି ଆନାଉନ୍ସ କରିଦେଲେ ଅମିତ ମିଶ୍ରାଙ୍କୁ, ତ ଅମିତ ମିଶ୍ରା ଗଲେ ତଳକୁ ଆଣିବା ପାଇଁ, ପ୍ରାଇଜ୍ ଆଣିବା ପାଇଁ। ମୁଁ ଏପଟେ ମୋର କିଡ୍ବ୍ୟାଗ୍ ପ୍ୟାକ୍ କରୁଥିଲି, ଆକ୍ଚୁଆଲି ଭିଭିଏସ୍ ଲକ୍ଷ୍ମଣ ଜାଣିନଥିଲେ ସେ ପର୍ଯ୍ୟନ୍ତ ଯାଏ, ସେ ମାନେ ଟଏଲେଟ୍ରେ ଥିଲେ ସେତେବେଳେ। ୱାନ୍ସ ଆସିଲେ ବାହାରକୁ, ସେ ମତେ ଦେଖିଲେ, ମୁଁ ଡ୍ରେସିଂ ରୁମ୍ ଭିତରେ ଅଛି, କିଡ୍ବ୍ୟାଗ୍ ପ୍ୟାକ୍ କରୁଛି, ସେ କହିଲେ ତମେ ତଳକୁ ଯିବନି କି ତମ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଆଣିବା ପାଇଁ। ମୁଁ କହିଲି ସାର୍ ମୁଁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ନାହିଁ। ତ ସେ କହିଲେ ଦେନ୍ କିଏ, ମୁଁ କହିଲି ଅମିତ ମିଶ୍ରା ନା, ସେ କହିଲେ ମାନେ ମୋ ପାଇଁ କିନ୍ତୁ ଆଜିର ମ୍ୟାଚ୍ର ମ୍ୟାନ୍ ଅଫ୍ ଦି ମ୍ୟାଚ୍ ତମେ, ତମ ଇନିଂସଟା ନ ହେଇଥିଲେ ଆମକୁ ମେ ବି ସେଇ ଟୋଟାଲଟା ବି କଷ୍ଟ ହେଇଥାନ୍ତା, 120 ଆଚିଭ୍ କରିବା ବି କଷ୍ଟ ହେଇଥାନ୍ତା, ତ ମୋ ପାଇଁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ତମେ। ସେ ଏକ୍ଜାକ୍ଟଲି ମତେ ଏଇ ୱାର୍ଡଟା କହିଥିଲେ। ତ ମତେ ବହୁତ ଖୁସି ଲାଗିଥିଲା ଯେ ଏତେ ବଡ ପ୍ଲେୟାର ଗୋଟେ ଏତେ କମ୍ପ୍ଲିମେଣ୍ଟ ଦଉଛନ୍ତି ମତେ, ତ ବହୁତ ହି ଖୁସି ଲାଗିଥିଲା ସେ ଟାଇମ୍ରେ ଆକ୍ଚୁଆଲି। ମାନସ କୁମାର ବର୍ତ୍ତମାନ ସେ କହୁଛନ୍ତି, ପ୍ରଶ୍ନ କରୁଛନ୍ତି, ମୁଁ ପଚାରିଥିବା ପ୍ରଶ୍ନର ଆନ୍ସର ମାନସ କୁମାର ଟିକେ ଆଉଥରେ କହିଦେବି, ଆପଣ ପ୍ରଶ୍ନଟା ମୁଁ ଭୁଲି ଯାଇଛି, ନିଶ୍ଚିତ ଭାବରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ବିକଳ୍ପ ସାମନ୍ତରାୟ, ଯେତେବେଳେ ଆପଣ ଡେଭ୍ ଷ୍ଟେନ୍ ସହିତ ଆପଣଙ୍କର ଦେଖା ହେଇଥିଲା, ଡେଭ୍ ଷ୍ଟେନ୍ ଆପଣ କଣ କହିଥିଲେ ସେ ଆପଣଙ୍କ ଟିମ୍ରେ ଥିଲେ ସେତେବେଳେ? ଡେଲ ଷ୍ଟେନ୍ 2 ବର୍ଷ ମୁଁ ତାଙ୍କ ସାଙ୍ଗରେ ଖେଳିବାର ମାନେ ତାଙ୍କ ସହିତ ଖେଳିବାର ଚାନ୍ସ ପାଇଛି, ଡେକାନ୍ ଚାର୍ଜର୍ସରେ ମଧ୍ୟ ଏବଂ ସନରାଇଜର୍ସ ହାଇଦ୍ରାବାଦରେ ମଧ୍ୟ।
एंड से माने मु कोई मते लगे से एई जेनरेशन रे एई जो जेनरेशन में हमें खेलुचे एई जेनरेशन में से हले बेस्ट बॉलर तांकर यदि आपण एवरेज देखिबे तांकर स्टार्ट्स देखिबे तांको भलिया बॉलर न कारण ऑल ओवर वर्ल्ड से वीकेंड नै चंद बहुत सारा बॉलर अछंती जो माने निज कंडीशन रे निज माने फेवरेबल कंडीशन रे विकेट नियंती बट एलस्टेन गोटे एम्ती बॉलर से सब कंटिनेंट रे विकेट नै चंद चाहे से ऑस्ट्रेलिया रे हो चाहे से एशियन कंट्रीज रे हो इंग्लैंड हो श्रीलंका हो बांग्लादेश हो इंडिया हो सब कंट्री संगे तांकर विकेट अछि एवं माने जो जगह रे पेस बॉलर रे विकेट नबा कथा नुह से जगह रे मध्ये से विकेट नै कि देखै जंती तो गोटे लेजेंड से आमर ए जनरेशन रे मु कह गले एवं तांकर संगे रे 2 वर्ष खेलिवार चांस माने गोटे बहुत ही माने सेथिपाई मु निजे को बहुत लकी फील करे कि एते बड़ बड़ प्लेयर्स मानक संगे मते खेलिवार चांस मिल तांक संगे बैटिंग बॉलिंग सब करचे नेट्स रे तो बहुत ही बढ़िया एक्सपीरियंस रही थी तांक संगे एंड सबुटो बेस्ट पार्ट हला से निजे गोटे बहुत बड़ माने बहुत ही भलो ह्यूमन बीइंग अपार्ट फ्रॉम बीइंग अ लेजेंड ही इज अ वेरी गुड ह्यूमन बीइंग एते बढ़िया एते माने सिंपल से आपण बाहर जानी परिबेनि आम जब हैदराबाद रे थिलु मोर सांग किछ आसीले मते देखा करिया पई होटल रे तो से माने जेते आमे बसथिलु मोर रूम रे से माने कहले जे मोर डेल स्टेन सांग रे देखा करियार अछि तांको सांग देखा हि पारिबो कि मु कहले देन मु तले पचारे तांको तो मु तांको रूम को कॉल करथिलि जे एमति मोर केतरा भाई आछंती देखा करिया को चाहौछंती तम सांग रे से सांगे सांगे कहले जे मु एबु बाहरुची गोटे जगा को आ 5 मिनट अछि 5 मिनट भीतर जल्दी आस जे देखा करियार अछि नले मु बाहर जि तो मु सांगे सांगे से मोरी फ्लोर रे ही रहौथिले आमे जो मु जो फ्लोर रे थिलि मु सांगे सांगे से मानको नै कि जाइथिलि से 2 मिनट रे समस्त सांगे रे देखाले समस्त सांगे रे गोटे गोटे फोटो उठै देले तो से चाहिथिले आराम से मना करि पारथान किछ असुविधा नै से कहथान मु जाउछि बाहर को परे केबे देखायबि बट से सेही 5 मिनट देले आम पै कहले नै त जल्दी डाक दे तंको तो तांग सांगे गल्ली देखायले फोटो उठैली आ सेही बहाना रे मु भी आउ दिटा एक्स्ट्रा फोटो उठैदि से कहले तू त एठे अछु तू काई फोटो उठौछ मु कहले मु नै मु भी फोटो उठै तो मु भी 2-3टा एक्स्ट्रा फोटो उठै दैथिलि तो बहुत ही बढ़िया से माने एज ए ह्यूमन बीइंग बहुत ही बढ़िया फर्स्ट क्लास लोक थे से तंग सर खेलिवार गोटा बहुत बढ़िया चाम थे अलग चाम थे आउट विप्रो भाई वर्तमान जे पेज रो प्रेसिडेंट रही छथि चिन्मय पंडा से प्रश्न पचार छथि से कहि छथि जे विप्रो भाई कर फेवरेट शॉट मोर फेवरेट शॉट हला पुल शॉट जटा म कहली एबे पुल मारथिली गोटे मते भल लागे पुल मारिया पे भल लागे ओवर मिड विकेट तो सेटा मोर फेवरेट शॉट मैन ऑफ द सीरीज तो बहुत जगह मु हेची बहुत सारा क्लब टूर्नामेंट्स रे हेची बट ओपीएल जोटा फर्स्ट जोटा आपण स्टार्ट करले जो टूर्नामेंट रु से जो मैन ऑफ द सीरीज हेथिली तो तार कभी से जो मेमोरीज अच्छी सेटा सब दिन पे रही थी कारण मो पर जमती कही थी गोटे बहुत बड़ा रिस्पॉन्सिबिलिटी थिला फर्स्ट टाइम एते बड़ा टूर्नामेंट रे मो पुणी हाईएस्ट बिडेड प्लेयर हेची तो समस्त एक्सपेक्टेशन थिला केमती खेलुची कौन नाई प्लस मते कैप्टेनशिप भी मिलथिला कटक टीम रो पुणी एवं आम होम ग्राउंड रे मैच होची बारवाटी स्टेडियम रे बहुत सारा लोक आसले देखिया पई तो बहुत ही माने मो नर्वस थिली बट एट द सेम टाइम गोटे भितरे गोटे माने प्राइड भी थिला कि एते बड़ चांस मते मिली छि एवं मते भलो करिके देखिबार अछि तो से रोड से जीत भी गोटे थिला भितरे से नै मते भलो करिवार अछि तो भगवान को दया रु माने सब जिंस ठीक ठाक हैला बैटिंग हो बॉलिंग हो आ मैचेस भी जितुथिलु आमे तो बहुत बढ़िया टूर्नामेंट थिला हम कहबि से टूर्नामेंट भलिया मेमोरीज मते आज जाय कोनोसे टूर्नामेंट रे लागिन आ तार माहौलटा भी एते भलो थिला बाकी सब टीम जदि सेई वर्ष आपण जाओ जो भी प्लेयर को पछारीबे जो माने अलग टीम रहथिले समस्त होटल रे रहथिले बहुत ही एन्जॉय करचंत निज टाइम होटल गला परे होटल रे पार्टी पार्टी ये सी समस्त मस्ती करचंत बट आमे थिलु आमर ओडिसा क्रिकेट एकेडमी रे ही थिलु स्टेडियम भीतर ही आमे कोनोसी होटल रे नथिलु एवं एकेडमी तळे आमर जिम थिला एंड स्विमिंग पूल भी सेठी थिला त आमे जमा पार्टी करिनु कि किछि भी करिनु आमे खाली मैचेस खेलिके आसुथिलु आमे एकेडमी रे रहुथिलु रेस्ट डे रे आमे माने वर्कआउट करथिलु स्विमिंग करथिलु हां केतटा मैच रे आमे मैच सरला परे जाईचो अलगा होटल रे खाइया पई बट खाइके अगेन फोन रिटर्न करियोसो आमे एकेडमी को तो बेसी किछि आमे टोटली आमर फोकस थिला माने क्रिकेट उपरे से जो 10-15 दिन एंड तार रिजल्ट भी भगवान देइथिले हमकु फाइनल जे नै जाइथिले
ଅନଫର୍ଚୁନେଟଲି ଆମେ ଜିତି ପାରିଲୁନୁ, ବଟ୍ ଷ୍ଟିଲ୍ ଆମେ ବହୁତ ଭଲ କ୍ରିକେଟ ଖେଳିଥିଲୁ ସେଇ ମାନେ ସିଜନ୍ଟା ମୁଁ କହିବି ସେଇ ଟୁର୍ଣ୍ଣାମେଣ୍ଟରେ। ବିପ୍ରଭାଇ ଆପଣ କହିଲେ ରଣଜୀ ମ୍ୟାଚ୍ ଆପଣ ଏମିତି କୌଣସି ଜାଗାରେ ଆପଣ ଏମିତି ସମ୍ମୁଖୀନ ହୋଇଛନ୍ତି ଯୋଉଟା ଆପଣଙ୍କୁ ବହୁତ ଦୁଃଖ ଦେଇଛି? ଦୁଃଖ ମୁଁ କହିବି, ଦୁଃଖ ତ ମାନେ କେତେ ଭଲ ଭଲ ଚାନ୍ସେସ ଆମେ ମିସ୍ କରୁଛୁ, ମାନେ ଚାମ୍ପିଅନ ହବାର ବି, ସେମିଫାଇନାଲ ଯିବାର। ଲାଷ୍ଟ ସିଜନରେ ଆମର ଯୋଉ 2019ରେ ଲାଷ୍ଟ ଟାଇମ୍ ରଞ୍ଜି ଟ୍ରଫି ଖେଳ ହେଇଥିଲା, ଆମେ କ୍ୱାର୍ଟର ଫାଇନାଲ ଯାଇଥିଲୁ, ବେଙ୍ଗଲ ସାଙ୍ଗରେ ଆମେ ହାରି ଯାଇଥିଲୁ। 5 ଦିନର ମ୍ୟାଚ୍ ଥିଲା, ଆମକୁ ଖାଲି ଫାର୍ଷ୍ଟ ଇନିଂସ ଲିଡ୍ ହିଁ ନବାର ଥିଲା, କାରଣ ପ୍ରେଡିକ୍ସନ ଥିଲା ଯେ 3 ଦିନ ପରେ ଆଉ ମାନେ ୱେଦର ଖରାପ ହବ, ଖେଳ ହେଇପାରିବନି, ତ ସେ 3 ଦିନ ବହୁତ ଭାଇଟାଲ ଥିଲା। ଆମକୁ ଫାର୍ଷ୍ଟ ଇନିଂସ ଲିଡ୍ ନେଇଥିଲେ ହିଁ ଆମେ ସେମିଫାଇନାଲକୁ କ୍ୱାଲିଫାଇ କରିଯାଇଥାନ୍ତୁ, ବଟ୍ ଅନଫର୍ଚୁନେଟଲି ଆମେ ନେଇପାରିଲୁନି। ସେଠି ଗୋଟେ ବହୁତ ବଢିଆ ଚାନ୍ସ ଆମେ ମିସ୍ କଲୁ, ତାପରେ ସେଇ ଡ୍ରିମ୍ସରେ ହିଁ ଆମେ ଥରେ ଟି ଟ୍ୱେଣ୍ଟିରେ ଆମେ ହାଇଦ୍ରାବାଦ ସାଙ୍ଗରେ ସେମିଫାଇନାଲ ହାରି ଯାଇଥିଲୁ, ଅଲ୍ ଇଣ୍ଡିଆ ସୟିଦ ମୁସ୍ତାକ ଅଲି ଟ୍ରଫିରେ, ମୋରି କ୍ୟାପ୍ଟେନ୍ସିରେ ବହୁତ ବଢିଆ କ୍ରିକେଟ ଖେଳିକି ଆସିଲୁ ସେମିଫାଇନାଲ ଯାଏଁ, ବଟ୍ ସେମିଫାଇନାଲରେ ଆମେ ହାଇଦ୍ରାବାଦଠୁ ହାରି ଯାଇଥିଲୁ। 2 ଓଭରରେ 33 ରନ୍ ଦରକାର ଥିଲା, ଆମେ ଅଟକେଇ ପାରିଲୁନୁ, ତ ଲାଷ୍ଟ 2 ଓଭରରେ ସେମାନେ 33 ରନ୍ ମାରିଦେଲେ, ତ ସେଇଟା ଯଦି ଆମେ ଜିତିଥାନ୍ତୁ ତାହେଲେ ଆମେ ଅଲ୍ ଇଣ୍ଡିଆ ଫାଇନାଲ ଖେଳିଥାନ୍ତୁ, ସେମାନେ ମାରିଦେଲେ ହାଇଦ୍ରାବାଦର ଟିମ୍। ତ ଏମିତି କେତେଟା ମୋମେଣ୍ଟ ଅଛି ଯୋଉଠି ଆମେ ଭଲ ଚାନ୍ସେସ ମିସ୍ କରୁଛୁ ମାନେ ଆଗକୁ ଯିବା ପାଇଁ ସେମିଫାଇନାଲକୁ କି ଫାଇନାଲକୁ, ତ ସେଇ ସବୁ ଜିନିଷ ଗୁଡା ମାନେ ବହୁତ ମାନେ କଷ୍ଟ ଦିଏ, ପରେ ଭାବିଲେ ବହୁତ କଷ୍ଟ ଦିଏ ଯେ ଆମେ ଆହୁରି ବେଟର କରିପାରିଥାନ୍ତୁ ବଟ୍ କରିପାରୁନୁ। ଆଚ୍ଛା ବର୍ତ୍ତମାନ ବିପ୍ଳବ ଭାଇ ଗୋଟେ ପ୍ରଶ୍ନ ପଚାରି, ବର୍ତ୍ତମାନ ଯାଜପୁରରୁ ଏଥର ଓସିଏଲ୍ ଖେଳିଥିଲେ ନିଶିକାନ୍ତ ରାଉତ, ଅମିତ ଇକବାଲ ଏବଂ ମୁଜାକିର ଅଲି, 3 ଜଣ ଖେଳିଥିଲେ ଯାଜପୁରରୁ ଏଥର ଓସିଏଲ୍, କଣ କହିବେ ଏମାନଙ୍କ ବିଷୟରେ? ନିଶିକାନ୍ତ ରାଉତ ଏବେ ୱାନ୍ ଡେ ଟ୍ରାଏଲ୍ସ ରେ ଥିଲେ, ମୋର ଟିମ୍ ରେ ଥିଲେ। ଆଚ୍ଛା ନିଶିକାନ୍ତ ରାଉତଙ୍କ ବିଷୟରେ ମୁଁ କହିବି, ଆଜ୍ଞା ସିଏ ମୋ ସାଙ୍ଗରେ ଲାଷ୍ଟ ଟାଇମ୍ ଆମର ଯୋଉ ୱାନ୍ ଡେ ଟ୍ରାଏଲ୍ ହେଇଥିଲା ଗତ ବର୍ଷ, ସେ ମୋ ଟିମ୍ ରେ ହିଁ ଥିଲେ। ଭଲ ମୁଁ କହିବି, ଟେକ୍ନିକାଲି ବହୁତ ସାଉଣ୍ଡ, ସିଏ ତାଙ୍କ ପାଖରେ ବହୁତ ଭଲ ଟେକ୍ନିକ ଅଛି, ବାସ୍ ଖାଲି ତାଙ୍କୁ ଆଉ ଟିକେ, ମୁଁ ତାଙ୍କ ସାଙ୍ଗରେ ପର୍ସନାଲି ବି କେତେଥର କଥା ହେଇଛି, ସେ ତାଙ୍କୁ ଆଉ ନିଜ ପରଫର୍ମାନ୍ସ ଉପରେ ଆଉ ଟିକେ ଧ୍ୟାନ ଦେବାର ଅଛି। ବହୁତ ଭଲ ଟେକ୍ନିକ ଅଛି, ଭଲ ଟେମ୍ପରାମେଣ୍ଟ ଅଛି, ବାସ୍ ତାକୁ ପରଫର୍ମାନ୍ସ ରେ କନ୍ଭର୍ଟ କରିବାର ଅଛି। ଯୋଉ ଷ୍ଟାର୍ଟ ଗୁଡା ସିଏ ପାଉଛନ୍ତି ତାକୁ ଆଉ ଟିକେ ବଡ ସ୍କୋର ରେ ତାଙ୍କୁ କନ୍ଭର୍ଟ କରିବାର ଅଛି। ଧର ଆପଣ 20-30 କରୁଛନ୍ତି, ବହୁତ ଭଲ ଦେଖାଯାଉଛି, ବଢିଆ ବ୍ୟାଟିଂ କରୁଛନ୍ତି, ବଟ୍ ଆପଣ ଯଦି 30ରେ ଆଉଟ ହେଇଯାଉଛନ୍ତି ତାହେଲେ ମତେ ଲାଗୁଛି ସେଇଠି ଆମେ କୋଉଠି ନା କୋଉଠି ଭୁଲ କରୁଛେ। ଆମେ ସେଇ 30ଟାକୁ ଯଦି ଆମେ 80-90 କି 100 ରେ କନ୍ଭର୍ଟ କରିପାରିବା, ଦେନ୍ ଓନ୍ଲି ଆଇ କ୍ୟାଚିଂ ହବ ସେଇଟା। ତାଙ୍କୁ ମୁଁ ସେ କଥା ପର୍ସନାଲି କେତେଥର କହିଛି ମଧ୍ୟ। ଆଉ ଅମିନ ଆଉ ମୋଜାକିରକୁ ତ ମୁଁ ଆଗରୁ ଜାଣିଛି, ବହୁତ ଆଗରୁ ଜାଣିଛି, ତାଙ୍କ ସାଙ୍ଗରେ ବହୁତ କ୍ଲବ କ୍ରିକେଟ ମଧ୍ୟ ଖେଳିଛି, ବହୁତ ହି ଭଲ ଟ୍ୟାଲେଣ୍ଟ। ଖାଲି ସେମାନଙ୍କୁ ଆଗକୁ ଯିବାକୁ ହେଲେ ତାଙ୍କ ସାଙ୍ଗରେ ବି ଏମିତି କଥା ହେଇଛି, ସେମାନଙ୍କୁ ନିଜ ମାନେ ପରଫର୍ମାନ୍ସରେ ଆହୁରି କନସିଷ୍ଟେଣ୍ଟ ହବାକୁ ପଡିବ, ଆଉ ଟିକେ ବଡ ରନ୍ସ କରିବାକୁ ପଡିବ, ସ୍ପେଶିଆଲି ଯେତେବେଳେ ଆପଣ ଟ୍ରାଏଲ ମ୍ୟାଚେସ ଆସୁଛି, ଯେତେବେଳେ ଷ୍ଟେଟ ଟ୍ରାଏଲ ମ୍ୟାଚେସ ଆସୁଛି, ସେମାନଙ୍କ ଆଉ ଟିକେ ବଡ ରନ୍ କରିବାକୁ ପଡିବ। ବହୁତ ସାରା ଟ୍ୟାଲେଣ୍ଟ ଅଛି ତାଙ୍କ ପାଖରେ, ବାସ୍ ସେ ଟ୍ୟାଲେଣ୍ଟ ଟାକୁ ଖାଲି ପରଫର୍ମାନ୍ସ ରେ କନ୍ଭର୍ଟ କରିବାର ଅଛି, ତାହେଲେ ସେ ନିଶ୍ଚିତ ଆଗକୁ ମାନେ ଫ୍ୟୁଚର ରେ ସେମାନେ ଖେଳି ପାରିବେ ରଞ୍ଜି ଟ୍ରଫି, କିଛି ଅସୁବିଧା ନାହିଁ ଏଥିରେ। ଆଜ୍ଞା, ତ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ରହିବ, ବର୍ତ୍ତମାନ ବିପ୍ଳବ ସାମନ୍ତରାୟ ବହୁତ ଗୁଡା ପ୍ରଶ୍ନ ବର୍ତ୍ତମାନ ଲୋକମାନେ ପିଲାମାନେ ପଚାରୁଛନ୍ତି ଯୋଉମାନେ ଅନଲାଇନ ଆସୁଛନ୍ତି ବର୍ତ୍ତମାନ, ସେମାନଙ୍କର ଆଉ ଗୋଟେ ପ୍ରଶ୍ନ ରହିଛି ଯେ ଓଡ଼ିଶାରୁ କାହିଁକି ପ୍ଲେୟାର ମାନେ ପାଇପାରୁନାହାନ୍ତି ଆଇପିଏଲ ରେ କି ଇଣ୍ଡିଆନ ଟିମ୍ରେ? ଦେଖନ୍ତୁ ବହୁତ ତ ମାନେ ପ୍ଲେୟର୍ସ ମାନଙ୍କୁ ମାନେ ପ୍ଲେୟର୍ସ ମାନଙ୍କର ଯେତିକି ରୋଲ ଅଛି ଏଇଥିରେ, କାରଣ ମୁଁ ସବୁବେଳେ କହି ଆସିଛି ଯେ ପ୍ଲେୟର୍ସ ମାନଙ୍କୁ ନିଜ ପରଫର୍ମାନ୍ସ ରେ ଆହୁରି କନସିଷ୍ଟେଣ୍ଟ ହବାକୁ ପଡିବ, ଆହୁରି ବେଶୀରୁ ବେଶି ରନ୍ କରିବାକୁ ପଡିବ, ବଟ୍ ଆଟ୍ ଦ ସେମ୍ ଟାଇମ୍ ଆପଣ ଦେଖିବେ ଆପଣଙ୍କ ଆସୋସିଏସନ୍ ମଧ୍ୟ ଆପଣଙ୍କୁ ଟିକେ ବ୍ୟାକ୍ କରିବା ଦରକାର ସେଇ ଜାଗାରେ, କାରଣ ବହୁତ ଜାଗାରେ ଏମିତି ଆପଣ ଆଇପିଏଲ ରେ ଦେଖିବେ କିଛିଟା ପ୍ଲେୟର୍ସ ଏମିତି ବି ଖେଳୁଛନ୍ତି ଯେଉଁମାନେ ଡୋମେଷ୍ଟିକ ଟୋଟାଲି ଖେଳୁ ହିଁ ନାହାନ୍ତି, ଯେଉଁମାନେ ନା ସୟିଦ ମୁସ୍ତାକ ଅଲି ଖେଳନ୍ତି ନା ରଞ୍ଜି ଟ୍ରଫି ଖେଳନ୍ତି, ବଟ୍ ସେମାନେ ଡାଇରେକ୍ଟ ଯାଇକି ଆଇପିଏଲ ରେ ଥିବେ। ଆପଣ ଦେଖିବେ ତାଙ୍କଠୁ ବହୁତ ଫାର୍ ବେଟର ପ୍ଲେୟାର ଆମ ଓଡ଼ିଶାରେ ଅଛନ୍ତି, ବଟ୍ ଚାନ୍ସ ପାଉନାହାନ୍ତି, ତ ଆମ ଆସୋସିଏସନ ବି ଟିକେ ନଜର ଦବା କଥା ସେଇ ଜାଗାରେ। ସେମାନେ କଣ କହିଲେ? ଆଜ୍ଞା, ସେ କଣ ପାଇଁ ଚାନ୍ସ ପାଉନାହାନ୍ତି? ସେଇ ଜିନିଷଟା କହୁଛି ଯେ ଯୋଉ ବାକି ଯୋଉ ଷ୍ଟେଟ ପ୍ଲେୟର୍ସ ମାନେ ଅଛନ୍ତି ସେମାନଙ୍କୁ ତାଙ୍କ ଆସୋସିଏସନ ବହୁତ ସପୋର୍ଟ କରୁଛି, ତାଙ୍କ ବ୍ୟାକ୍ କରୁଛି, ତାଙ୍କୁ ପ୍ରମୋଟ କରୁଛି,
ତ ଆମ ପ୍ଲେୟର୍ସ ମାନଙ୍କୁ ସେମିତି ଟିକେ ଆଜ୍ଞା ବ୍ୟାକ୍ କରିବାର ଅଛି, ତାଙ୍କୁ ଟିକେ ଆଜ୍ଞା ପ୍ରମୋଟ କରିବାର ଅଛି, ସେମାନଙ୍କୁ ଉପର ଲେବଲରେ ଟିକେ ହାଇଲାଇଟ୍ କରିବାର ଅଛି, ସୋ ଆଜ୍ଞା ଦ୍ୟାଟ୍ କି ସେମାନେ ମାନେ ଫ୍ରାଞ୍ଚାଇଜି ଓନର୍ସ ମାନେ ଦେଖିବେ। ତାପରେ ବାକି ସବୁ ଷ୍ଟେଟରେ ଆପଣ ଦେଖନ୍ତୁ ଯୋଉ ସବୁ ପ୍ରିମିୟର ଲିଗ୍ ହଉଛି, ଯେମିତି ତାମିଲନାଡୁ ପ୍ରିମିୟର ଲିଗ୍, କର୍ଣ୍ଣାଟକ ପ୍ରିମିୟର ଲିଗ୍, ସେ ସବୁ ଆମର ମାନେ ପ୍ରାଇମ ଟାଇମ ଚ୍ୟାନେଲରେ ସବୁ ଆସୁଛି, ଷ୍ଟାର ସ୍ପୋର୍ଟସରେ ଲାଇଭ୍ ଆସୁଛି, ଯୋଉ ସ୍ପୋର୍ଟସ ଚ୍ୟାନେଲକୁ ମାନେ ଅଲ୍ ଓଭର ୱାର୍ଲଡ ସମସ୍ତେ ଦେଖନ୍ତି। ତ ସେଥିରୁ ମଧ୍ୟ ବହୁତ ପ୍ଲେୟାର ସ୍ପିକ୍ କରନ୍ତି ଫ୍ରାଞ୍ଚାଇଜି ଓନର୍ସ ମାନେ, ବଟ୍ ଆମର ଏତେ ଭଲ ପ୍ରିମିୟର ଲିଗ୍ ହଉଥିଲା, ଓଡ଼ିଶା ପ୍ରିମିୟର ଲିଗ୍, ବଟ୍ ଏଇଟା ଆଉ ଏଇଟା ହଉନି। ତ ସେଇଟା ଗୋଟେ ସ୍କୋପ ମୁଁ କହିବି ବନ୍ଦ ହେଇଗଲା, ସେଟା ଆଜ୍ଞା ଯଦି 1 ସେକେଣ୍ଡ ଆଉ ଥରେ ଷ୍ଟାର୍ଟ ହେଇପାରିବ, ସେଟା ଯଦି ଲାଇଭ୍ ଆସିପାରିବ ଟିଭିରେ, ତାକୁ ମଧ୍ୟ ସମସ୍ତେ ଦେଖିବେ, ଇଣ୍ଡିଆ ସାରା ସମସ୍ତେ ଦେଖିବେ, ଓନର୍ସ ମାନେ ଦେଖିବେ। ଯଦି ସେଠି କିଏ ଭଲ ପ୍ଲେୟାର ଯଦି କିଏ ପରଫର୍ମ କଲା, ସିଏ ବି ତାଙ୍କ ନଜରରେ ରହିବ, ନାଇଁ ଓପିଏଲ ରେ ଏଇ ପ୍ଲେୟାରଟା ଭଲ ପରଫର୍ମ କରିଛି, ୟାକୁ ଆମେ ଦେଖିପାରିବା। ଏମିତି ଛୋଟ ଛୋଟ ଜିନିଷ ବହୁତ ଜିନିଷ ଅଛି, ପର ଆସୋସିଏସନ ବି ଆଉ ଟିକେ ସଜାଗ ହେବାକୁ ପଡିବ, ତାଙ୍କୁ ପ୍ଲେୟାର୍ସ ମାନଙ୍କୁ ଆଉ ଟିକେ ବ୍ୟାକ୍ କରିବାକୁ ପଡିବ। ଏଇଟା କଲେ ହିଁ ମତେ ଲାଗୁଛି ପ୍ଲେୟାର୍ସ ମାନେ ଆଗକୁ ଖେଳିବେ, ନହେଲେ ଆପଣ ଯଦି ସବୁ ଜିନିଷ ସବୁ ଦୋଷ ଦେଇଦେବେ ପ୍ଲେୟାର୍ସ ମାନଙ୍କ ଉପରେ, ଦେନ୍ କଷ୍ଟ ହେଇଯିବ। କାରଣ ବିସିସିଆଇ ରେ ବି ଆମ ଆସୋସିଏସନର କିଛିଟା ରହିବା ଦରକାର, ଯେ ଆମ ପ୍ଲେୟାର୍ସ ମାନେ ଭଲ ଖେଳୁଛନ୍ତି, ତାଙ୍କୁ ମଧ୍ୟ ଦେଖାଯାଉ, ସେ ମାନେ ଟପିକ ବି ଉଠିବା ଦରକାର, ଆମ ପ୍ଲେୟାର୍ସ ମାନଙ୍କୁ ବ୍ୟାକ୍ କରିବା ଦରକାର ଟିକେ ବିସିସିଆଇ ଲେବଲରେ। ତ କଲେ ନିଶ୍ଚିତ ଭାବେ ଫ୍ୟୁଚର ଦେଖିବେ ଆପଣ ଆସିବେ। ପ୍ଲସ କିନ୍ତୁ ସେ ଜିନିଷଟା କେତେବେଳେ ହବ, ଯେତେବେଳେ ପ୍ଲେୟାର୍ସ ମାନେ ରଞ୍ଜି ଟ୍ରଫିରେ ବହୁତ ହି ଭଲ କରିବାକୁ ପଡିବ, ଯଦି ପ୍ଲେୟାର୍ସ ମାନେ ପ୍ରଫିଟ, ଦେନ୍ ଓସିଏ ବି ଆମକୁ ସପୋର୍ଟ କରିପାରିବନି। ତେଣୁ ପ୍ଲେୟାର୍ସ ମାନଙ୍କୁ ନିଜ ପରଫର୍ମାନ୍ସ ପ୍ରତି ଆହୁରି ଜଗିବାକୁ ପଡିବ, ଆଣ୍ଡ କନସିଷ୍ଟେଣ୍ଟଲି ଗୋଟେ ବର୍ଷ ନାହିଁ, 2-3 ବର୍ଷ ଲଗାତାର ଆପଣ ଯେତେବେଳେ ଭଲ କରିବେ, ଅଟୋମେଟିକାଲି ଆପଣ ମାନେ ଦେଖିବେ ସିଲେକ୍ଟର୍ସ ମାନେ ଯେ ନାଇଁ ପ୍ଲେୟାର୍ଟା କନସିଷ୍ଟେଣ୍ଟଲି ପରଫର୍ମ କରୁଛି, ୟାକୁ ଚାନ୍ସ ଦିଆଯାଉ। ତ ସେଇ ଜିନିଷଟା ଆମକୁ ଦେଖିବାକୁ ପଡିବ, କନସିଷ୍ଟେନ୍ସ ରଖିବାକୁ ପଡିବ ନିଜ ପରଫର୍ମାନ୍ସରେ। ଆଜ୍ଞା, ବର୍ତ୍ତମାନ ଜଣେ ପ୍ରଶ୍ନ ପଚାରିଛନ୍ତି ଯେ ପ୍ରିୟବ୍ରତ, ତାଙ୍କର ପ୍ରଶ୍ନ ରହିଛି ଯେ ବିପ୍ଳବ ଭାଇଙ୍କର ଫେଭରେଟ୍ ପ୍ଲେୟାର କିଏ? ମୋର ଫେଭରେଟ୍ ପ୍ଲେୟାର ମୋତେ ଇଣ୍ଡିଆରୁ କହିବି, ମୋର ଫେଭରେଟ୍ ପ୍ଲେୟାର ମାନେ ରାହୁଲ ଦ୍ରାବିଡ, ମୋତେ ବହୁତ ଭଲ ଲାଗନ୍ତି ସିଏ। ଆଜ୍ଞା ଆଣ୍ଡ ଅଲ୍ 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 ଓଭର ଆଜ୍ଞା ୱାର୍ଲଡ ରୁ କହିବି, ଦେନ୍ ବ୍ରାୟନ୍ ଲାରା। ବ୍ରାୟନ୍ ଲାରା ମୋର ଫେଭରେଟ୍ ପ୍ଲେୟାର, ବହୁତ ହି ଭଲ ଲାଗେ ତାଙ୍କ ବ୍ୟାଟିଂ ଦେଖିବା ପାଇଁ, ତାଙ୍କ ବ୍ୟାଟିଂ ଷ୍ଟାଇଲ୍ସ ହେଲା, ମତେ ବହୁତ ହି ଭଲ ଲାଗେ। ଆଣ୍ଡ ଇଣ୍ଡିଆରେ ମୁଁ କହିବି ରାହୁଲ ଦ୍ରାବିଡ, ତାଙ୍କ ସାଙ୍ଗରେ ମାନେ ସୌଭାଗ୍ୟବଶତଃ 2-3 ଥର ଦେଖା କରିବାର ଚାନ୍ସ ମିଳିଛି, ତାଙ୍କ ସାଙ୍ଗରେ ମ୍ୟାଚ୍ ବି ଖେଳିଛି, ଆଣ୍ଡ ବହୁତ ଯେତେ ବଢିଆ ପ୍ଲେୟାର ସିଏ, ତାଠୁ ଭଲ ହ୍ୟୁମାନ ବିଙ୍ଗ ସିଏ ଆହୁରି, ଆଣ୍ଡ ତାଙ୍କଠୁ ମଧ୍ୟ ଆଜ୍ଞା ବହୁତ କିଛି ଜିନିଷ ଶିଖିବାର ଅଛି। ବଟ୍ ବ୍ରିୟାନ ଲାରାଙ୍କ ସାଙ୍ଗରେ କେବେ ଦେଖିବା ମାନେ ମିଶିବାର କେବେ ଚାନ୍ସ ମିଳିନି, ଆଶା କରୁଛି ଆଗକୁ ଫ୍ୟୁଚର ଆଜ୍ଞା ଯଦି କେବେ ଦେଖା କରିବାର ଚାନ୍ସ ମିଳିବ କେବେ ଯଦି, ବଟ୍ ଏପର୍ଯ୍ୟନ୍ତ କେବେ ଦେଖା ହେଇନି। ବଟ୍ ଏଇ 2 ଜଣ ପ୍ଲେୟାର ମତେ ବହୁତ ଭଲ ଲାଗନ୍ତି। ଆଜ୍ଞା, ବିପ୍ଳବ ବର୍ତ୍ତମାନ ତିନିଟା ଓଡ଼ିଶାର ପ୍ଲେୟାରଙ୍କ ନାଁ କହିବି, ଆପଣ କହିବେ ତାଙ୍କ ଭିତରେ ଆପଣ କାହାକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଖେଳ ବହୁତ ପସନ୍ଦ ଆସିଛି। ପ୍ରଥମ ହେଉଛନ୍ତି ଦେବାଶିଷ ମହାନ୍ତି, ଦ୍ୱିତୀୟ ହେଉଛନ୍ତି ସଞ୍ଜୟ ରାଉଳ ଏବଂ ତୃତୀୟ ହେଉଛନ୍ତି ଶିବ ସୁନ୍ଦର ଦାସ। ଦେଖନ୍ତୁ ଆମର ମୁଁ ସେମାନଙ୍କୁ ଦେବା ଭାଇ ଆଣ୍ଡ ବୁଢା ଭାଇ ଆଣ୍ଡ ରାଉଳ ଭାଇ ହିସାବରେ ତାଙ୍କୁ ମାନେ ଆଡ୍ରେସ୍ କରେ, କାରଣ ତାଙ୍କ ସାଙ୍ଗରେ ମୁଁ ରାଉଳ ଭାଇଙ୍କ ଆଜ୍ଞା ସାଙ୍ଗରେ ମୁଁ ଖେଳିନି, ବଟ୍ ଦେବା ଭାଇ ଆଉ ବୁଢା ଆଜ୍ଞା ଭାଇଙ୍କ ସାଙ୍ଗରେ ମୁଁ ଖେଳି ସାରିଛି। ଯୋଉ ବର୍ଷ ମୁଁ ଡେବ୍ୟୁ କଲି ରଣଜୀ ଆଜ୍ଞା ଟ୍ରଫି, ମୋର କ୍ୟାପ୍ଟେନ୍ ଥିଲେ ଆଜ୍ଞା ଏସ୍ଏସ୍ ଦାସ, ବୁଢା ଭାଇ ମୋର କ୍ୟାପ୍ଟେନ୍ ଥିଲେ ଏବଂ ଦେବା ଭାଇ ମଧ୍ୟ ଟିମ୍ରେ ଥିଲେ। ତ ସେମାନେ ଆକ୍ଚୁଆଲି ମାନେ ମୁଁ ଆଜ୍ଞା ଟ୍ରୁଲି ଦେ ଆର୍ ଦ ଲେଜେଣ୍ଡ ଅଫ୍ ଦ ଗେମ୍, ଆମର ଓଡ଼ିଶାର କ୍ରିକେଟିଂ ଲେଜେଣ୍ଡ ସେମାନେ। ତ ତାଙ୍କ ସାଙ୍ଗରେ ଖେଳିବାର ସୌଭାଗ୍ୟ ମିଳିଲା ମତେ ପ୍ରଥମ ବର୍ଷ ହିଁ। ଆଣ୍ଡ ଦେବା ଭାଇ ଆମର କୋଚ୍ ମଧ୍ୟ ଥିଲେ ବହୁତ ବର୍ଷ ଯାଏଁ, 5-6 ବର୍ଷ ଯାଏଁ ଆମର କୋଚ୍ ଥିଲେ। ତ ତାଙ୍କ ସାଙ୍ଗରେ ଗୋଟେ ବହୁତ ଲମ୍ବା ସମୟ ବିତିଛି, ମାନେ ଆମେ ଏକା ସାଙ୍ଗରେ ମ୍ୟାଚ୍ ମଧ୍ୟ ଖେଳିଛୁ ଆଜ୍ ଏ ପ୍ଲେୟାର, ଏବଂ କୋଚ୍ ଆଣ୍ଡ କ୍ୟାପ୍ଟେନ୍ ହିସାବରେ ମଧ୍ୟ ତାଙ୍କ ସାଙ୍ଗରେ ଗୋଟେ ଭଲ ବଣ୍ଡିଂ ରହିଛି ମୋର। ଆଣ୍ଡ ତାଙ୍କ ସାଙ୍ଗରେ ଆଜ୍ଞା ବହୁତ କିଛି, ତାଙ୍କଠୁ ମଧ୍ୟ ବହୁତ କିଛି ଶିଖିବାକୁ ମିଳିଛି। ଏବଂ ବୁଢା ଭାଇ ମଧ୍ୟ ଆଜ୍ଞା ଗୋଟେ ବର୍ଷ ଆମର କୋଚ୍ ଥିଲେ ରଞ୍ଜି ଟ୍ରଫିରେ, 2016-17 ସିଜନ୍ ସିଏ ଆମ ସାଙ୍ଗରେ ଥିଲେ ରଞ୍ଜି ଆଜ୍ଞା ଟ୍ରଫିରେ। ତ ସେ 2 ଜଣ ସାଙ୍ଗରେ ବହୁତ ଭଲ ମେମୋରିଜ ଅଛି। ଆଣ୍ଡ ରାଉଳ ଭାଇଙ୍କ ସାଙ୍ଗରେ ଏମିତି ଦେଖା ହୁଏ, ବହୁତ ଟାଇମ ଦେଖା ହେଇଛି, ସେ ତ ମ୍ୟାଚ୍ ରେଫରୀ ଅଛନ୍ତି ଏବେ, ତ ବହୁତ ଗୁଡା ମ୍ୟାଚ୍ରେ ଆମର ସେ ମ୍ୟାଚ୍ ରେଫରୀ ହିସାବରେ ମଧ୍ୟ କାମ କରିଛନ୍ତି, ତାଙ୍କ ସାଙ୍ଗରେ ଦେଖା ହୁଏ ମଧ୍ୟ ବହୁତ ଥର, ତାଙ୍କ ସାଙ୍ଗରେ କିନ୍ତୁ କେବେ ଖେଳିବାର ସୁଯୋଗ ମିଳିନି, ବଟ୍ ଦେଖା ହେଇଛି, ବହୁତ ଥର ଦେଖା ହେଇଛି। ଆଣ୍ଡ ବହୁତ ହି ବଢିଆ, ଯେମିତି ଯେତେ ଭଲ ପ୍ଲେୟାର ସେମାନେ, ତାଠୁ ବେଶୀ ଆହୁରି ବହୁତ ବଢିଆ ହ୍ୟୁମାନ ବିଙ୍ଗ ସେମାନେ। ଆଜ୍ଞା, ତିନି ଜଣ ବର୍ତ୍ତମାନ ମୁଁ 3 ଜଣ ବ୍ୟାଟ୍ସମ୍ୟାନଙ୍କର ନାଁ ରଖିବି, ଅଲରାଉଣ୍ଡର ଅଛନ୍ତି ସେମାନେ, ସୂର୍ଯ୍ୟକାନ୍ତ ପ୍ରଧାନ, ପ୍ରେୟସ ସିଂ ଠାକୁର ଏବଂ ଅଙ୍କିତ ଯାଦବ। ତିନି ଜଣ ଆମର କରେଣ୍ଟ ପ୍ଲେୟାର, ଆଣ୍ଡ ତାଙ୍କ ଭିତରେ ସୂର୍ଯ୍ୟକାନ୍ତ ପ୍ରଧାନ ତ ଟିକେ ବେଶୀ ସମୟ ହେଲା ଖେଳୁଛନ୍ତି, ସିଏ ବହୁତ ଦିନ ହେଲାଣି ଖେଳି ଆସିଲେଣି,
ସେ ଓଡ଼ିଶାର ଏବେ ମେନ୍ ୱାନ୍ ଅଫ୍ ଦ ମେନ୍ ବୋଲର୍ସ, ବସନ୍ତ ଭାଇଙ୍କ ପରେ ସିଏ ହେଲେ ମେନ୍ ବୋଲର ଏବେ, ବହୁତ ହି ବଢିଆ ଟ୍ୟାଲେଣ୍ଟ। ଆଜ୍ ଏ ଆକ୍ଚୁଆଲି ସିଏ ଫାର୍ଷ୍ଟ ଗୋଟେ ବୋଲର, ଦେନ୍ ମାନେ ହିଜ୍ ଏ ବୋଲର ହୁ କ୍ୟାନ୍ ବ୍ୟାଟ୍, ବୋଲିଂ ଅଲରାଉଣ୍ଡର ସିଏ ଜଣେ, ଆଣ୍ଡ ବହୁତ ଆଜ୍ଞା ବଢିଆ ପିଞ୍ଚ ହିଟିଂ ସିଏ କରନ୍ତି। ତାଙ୍କର ଷ୍ଟ୍ରେଙ୍ଥ ହେଲା ସେଇଟା, ବୋଲିଂ ଯେମିତି କରନ୍ତି ପିଞ୍ଚ ହିଟିଂ ମଧ୍ୟ ସେମିତି କରନ୍ତି। ଆଣ୍ଡ ପ୍ରୟାସ ଆଉ ଅଙ୍କିତ ୟାଦବଙ୍କ ବ୍ୟାଟିଂ ଅଲରାଉଣ୍ଡର, ସେମାନେ ବହୁତ ହି ବଢିଆ ଟ୍ୟାଲେଣ୍ଟ ତିନି ଜଣ ଯାକ କହିବି ଓଡ଼ିଶା ପାଇଁ। ସ୍ପେଶିଆଲି ସୂର୍ଯ୍ୟ, ଏ ଦୁଇ ଜଣ ସୂର୍ଯ୍ୟକରଣ ପ୍ରଧାନଙ୍କୁ ଛାଡ଼ିଦେଲେ, ପ୍ରୟାସ ଆଣ୍ଡ ଇଏ ସ୍ପେଶିଆଲି ଆମର ସର୍ଟର ଫର୍ମାଟ ପାଇଁ ବହୁତ ହି ବଢିଆ ଅଲରାଉଣ୍ଡର ଦୁଇ ଜଣ। ଜଣେ ପ୍ରଶ୍ନ ପଚାରୁଛନ୍ତି ବିଶ୍ୱଜିତ ପଣ୍ଡା, ଯେ ଆପଣ କିଏ ଲାଗୁଛି ଯେ ଓଡ଼ିଶାର ଫ୍ୟୁଚର ଅଛନ୍ତି ଯେ ଭାରତ ଟିମରେ ଖେଳିପାରନ୍ତି? ଯେତେ ବି ୟଙ୍ଗଷ୍ଟର ମାନେ ଅଛନ୍ତି କହିବି, ସେମିତି ବହୁତ ସାରା ୟଙ୍ଗଷ୍ଟର ଅଛନ୍ତି। ଶୁଭ୍ରାଂଶୁ ସେନାପତି ହେଲେ, ତାପରେ ରାଜେଶ ଧୁପର ହେଲେ, ଆମର ପ୍ରତୀକ ଦାସ ହୁଅନ୍ତୁ କି ଶାନ୍ତନୁ ମିଶ୍ର ହୁଅନ୍ତୁ, ବହୁତ ମାନେ କ୍ୱାଲିଟି ୟଙ୍ଗଷ୍ଟର୍ସ ମାନେ ଅଛନ୍ତି। ବ୍ୟାଟ୍ସମ୍ୟାନ୍ ଭିତରକୁ ମୁଁ କହିବି ଶୁଭ୍ରାଂଶୁ ସେନାପତିଙ୍କ ବ୍ୟାଟିଂଟା ମୋତେ ଟିକେ ବେଶୀ ଭଲ ଲାଗେ, ବହୁତ ହି ମାନେ ଟ୍ୟାଲେଣ୍ଟେଡ୍ ଗିଫ୍ଟେଡ୍ ପ୍ଲେୟର ସେ ଜଣେ। ଆପଣ ତାଙ୍କର ଗୋଟେ ଇନିଂସ ଦେଖିବେ ଯଦି, ଝାଡ଼ଖଣ୍ଡ ସାଙ୍ଗରେ ସେ ଖେଳିଥିଲେ 140 କେତେ ନଟ୍ ଆଉଟ୍ ଥିଲେ, ସେ ଇନିଂସଟା ଆପଣ ଦେଖିଲେ ସେ ଜାଣିପାରିବେ ତାଙ୍କର ଟ୍ୟାଲେଣ୍ଟ କେତେ ଆଜ୍ ଏ ପ୍ଲେୟର। ଆଉ ବୋଲର୍ସ ମାନଙ୍କ ଭିତରେ ମୁଁ କହିବି ରାଜେଶ ମହାନ୍ତି, ଆମର U19 ଇଣ୍ଡିଆ ବି ଖେଳି ସାରିଛନ୍ତି, ପପୁର ରୟ ଯିଏ ଦେଓଧର ଟ୍ରଫି ଖେଳି ସାରିଛନ୍ତି, ପ୍ଲସ୍ ମାନେ ଆମର ବୋର୍ଡ ପ୍ରେସିଡେଣ୍ଟ 11 ମଧ୍ୟ ଖେଳି ସାରିଛନ୍ତି। ତ ଏଇସବୁ ମୁଁ କହିବି ବହୁତ ଭଲ ଭଲ ପ୍ରସ୍ପେକ୍ଟ, ସେମାନଙ୍କ ଟ୍ୟାଲେଣ୍ଟ ଅଛି, ସେମାନେ ଚାହିଁଲେ ନିଶ୍ଚିତ ଭାବେ ଖେଳିପାରିବେ, ପ୍ରୋଭାଇଡେଡ୍ ସେମାନଙ୍କୁ କନସିଷ୍ଟେଣ୍ଟ ପରଫର୍ମାନ୍ସ କରିବାକୁ ପଡିବ, କାହିଁକି ନା ତାଙ୍କ ପାଖରେ ବହୁତ ଟାଇମ୍ ଅଛି, ୟଙ୍ଗ ଅଛନ୍ତି ବହୁତ, ସେଇଟା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ତ ସେମାନେ ଯଦି କନସିଷ୍ଟେଣ୍ଟ ରହିପାରିବେ ନିଜ ପରଫର୍ମାନ୍ସରେ, ତାହେଲେ ସେମାନେ ନିଶ୍ଚିତ ଭାବେ ଖେଳିପାରିବେ, ଉପର ଲେବୁଲ ଖେଳିପାରିବେ। ତିନି ଜଣ ସ୍ପିନ୍ ବୋଲରଙ୍କ ନାମ କହିବି, ଝାମେଲା ଭଞ୍ଜ ମହାପାତ୍ର, ପପୁ ରୟ ଏବଂ ଜୟନ୍ତ ବେହେରା। ତାଙ୍କ ଭିତରେ ମୁଁ କହିବି ପପୁ ରୟ ଏବେ ଟିକେ ଭଲ ପୋଜିସନରେ ଅଛନ୍ତି, କାରଣ ସେ କରେଣ୍ଟଲି ଖେଳୁଛନ୍ତି ରଞ୍ଜି ଟ୍ରଫି ଖେଳୁଛନ୍ତି ଏବଂ ବଡ ଲେବୁଲ ଗୋଟେ ଖେଳି ସାରିଲେଣି ମଧ୍ୟ। ଏବଂ ଜୟନ୍ତ ବେହେରା ବହୁତ ହି ଭଲ ବୋଲର, ସ୍ପେଶିଆଲି ସର୍ଟର ଫର୍ମାଟରେ ସେ ଆଗରୁ ମଧ୍ୟ ତାଙ୍କ ସାଙ୍ଗରେ ଖେଳି ସାରିଛି, ବହୁତ ହି ଭଲ ଟ୍ୟାଲେଣ୍ଟେଡ୍, ବହୁତ ହି ଭଲ ବୋଲର ସେ ଜଣେ, ବଟ୍ ଅନଫର୍ଚୁନେଟଲି ଲାଷ୍ଟ 2 ବର୍ଷ ହେଲାଣି ସେ ଖେଳି ପାରୁନାହାନ୍ତି, ବଟ୍ ବହୁତ ହି ଭଲ ଟ୍ୟାଲେଣ୍ଟ। ଆଉ ଜାମେଲା ୟଙ୍ଗଷ୍ଟର ଅଛନ୍ତି, ତାଙ୍କ ଟାଇମ୍ ଅଛି ଆଉ ଥରେ ମାନେ ଖେଳିବା ପାଇଁ, ରଞ୍ଜି ଟ୍ରଫି ଖେଳିବା ପାଇଁ ତାଙ୍କ ପାଖରେ ଆହୁରି ଲମ୍ବା ଟାଇମ୍ ଅଛି। ସେ ଯଦି ନିଜ ପରଫର୍ମାନ୍ସ ଆଉ ଟିକେ ଦେଖିବେ ଭଲସେ, ତାହେଲେ ନିଶ୍ଚିତ ଭାବେ ସେ ଆଗରେ ରଞ୍ଜି ଟ୍ରଫି ଖେଳିପାରିବେ, ତାଙ୍କ ପାଖରେ ଏବେ ଆହୁରି ଟାଇମ୍ ଅଛି। କଣ କହିବି ୟଙ୍ଗଷ୍ଟର ମାନଙ୍କୁ ଯେଉଁମାନେ ବର୍ତ୍ତମାନ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ତାଙ୍କ ପାଇଁ କଣ ରହିବ ମେସେଜ ତାଙ୍କର ଆପଣଙ୍କ ତରଫରୁ? ଯଦି ମାନେ ଆଜ୍ ଏ ପ୍ଲେୟାର ଆପଣ କ୍ୟାରିୟର ଗଢିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସବୁବେଳେ ମୋର ପ୍ରାୟତଃ ସବୁ ଇଣ୍ଟରଭ୍ୟୁରେ କୁହେ, ମୁଁ ଯେତେବେଳେ 2007ରେ ଜୋନାଲ କ୍ୟାମ୍ପରେ ଥିଲି, ଜେର୍ସିଆ କ୍ୟାମ୍ପରେ ଥିଲି କାଲକାଟାରେ, କପିଲ ଦେବ ଆସିଥିଲେ, ଦ ଗ୍ରେଟ୍ କପିଲ ଦେବ ସିଏ ଆସିଥିଲେ ଆମର କ୍ୟାମ୍ପକୁ ଆସିଥିଲେ, ଫାଇନାଲ ଯୋଉଦିନ ଆମର ଲାଷ୍ଟ ଡେ ଥିଲା। ତ ସିଏ ଆମକୁ ଗୋଟେ କଥା କହିଥିଲେ ଯେ କ୍ରିକେଟରେ ତିନିଟା ସି ତିନିଟା ଡି ସରି କ୍ଷମା କରିବେ ତିନିଟା ଡି, ଡିସିପ୍ଲିନ, ଡେଡିକେସନ ଆଉ ଡେଟର୍ମିନେସନ। ଡିସିପ୍ଲିନ ହେଲା ଆମର ଶୃଙ୍ଖଳା, ଡେଡିକେସନ ହେଲା ଆମର ଏକ୍ଜାକ୍ଟ ଓଡ଼ିଆ ୱାର୍ଡଟା କହିବି ନିଷ୍ଠା, ଡେଡିକେସନ ଆଉ ଡେଟର୍ମିନେସନ ଯୋଉ ଦୃଢ ସଂକଳ୍ପ କୁହନ୍ତି ଓଡ଼ିଆରେ, ଟିପିକାଲ ଓଡ଼ିଆରେ। ତ ଏଇ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆଗକୁ ଗୋଟେ ଭଲ କ୍ରିକେଟର ହେଇପାରିବେ। ଖାଲି କ୍ରିକେଟର ନୁହଁ, ଆପଣ ଯୋଉ ବି ଫିଲ୍ଡ ଯାଆନ୍ତୁ, ଏଇ ତିନିଟା ଜିନିଷ ଆପଣଙ୍କୁ ନିହାତି ଦରକାର। ଆପଣ ନିଜର ଗୋଟେ ଗୋଲ୍ ରଖିବେ ନିଶ୍ଚିତ ଭାବେ, ଏବଂ ସେ ଗୋଲ୍ ପ୍ରତି ଅନେଷ୍ଟ ହବାର ଅଛି ଯେ ମତେ ଏଇ ଜିନିଷଟା ଯଦି ଖେଳିବାର ଅଛି, ତା ପାଇଁ ମତେ ଏଆ ଏଆ ପ୍ରିପେୟାର କରିବାକୁ ପଡିବ ଏଇ ହିସାବରେ। ତ ପ୍ରିପାରେସନଟା ବହୁତ ଇମ୍ପୋର୍ଟାଣ୍ଟ, କୋଉ ପ୍ରୋସେସ ଥ୍ରୁ ଆର ଆପଣ ଯାଉଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ଜିନିଷଟା ଉପରେ ବେଶୀ ଧ୍ୟାନ ଦିଅନ୍ତୁ, ରେଜଲ୍ଟ ଆପେ ଆପେ ଆସିବ। ବିପ୍ଳବ ସାମନ୍ତରାୟଙ୍କୁ କୋଉ ବୋଲରଙ୍କ ସାମ୍ନା କରିବାକୁ ଟିକେ କଷ୍ଟ ଲାଗେ ଓଡ଼ିଶାରୁ? କୋଉ ବୋଲର? ଆଜ୍ଞା, ମୁଁ ଯେତେବେଳେ ଇନିସିଆଲି ବ୍ୟାଟିଂ କରିବାକୁ ଯାଏ, ସବୁ ବୋଲର୍ସ ମାନେ ମୋତେ ଥ୍ରେଟନିଂ ଲାଗନ୍ତି ଯେତେବେଳେ ଇନିସିଆଲି ଯାଏ। ଯଦି ମୁଁ ସେଟ୍ ହେଇଯାଉଛି ଠିକ ଅଛି, ମୁଁ ତାପରେ ଖେଳିଦିଏ, ବଟ୍ ଇନିସିଆଲି ଯେତେବେଳେ ବ୍ୟାଟିଂ କରିବାକୁ ଯାଏ, ଦେନ୍ ସବୁ ବୋଲର ହି ଡେଞ୍ଜରସ୍, କାରଣ ବ୍ୟାଟ୍ସମ୍ୟାନ୍ ପାଇଁ ଗୋଟେ ବଲ୍ର ଗେମ୍, ଗୋଟେ ବଲ୍ ଯଦି ଆପଣ ଫୋକସ୍ ହରେଇବେ ତାହେଲେ ଆପଣ ଆଉଟ୍ ହେଇଯିବେ।
ବଟ୍ ବସନ୍ତ ଭାଇ ଯେ ଆମ ଓଡ଼ିଶାର ଲେଜେଣ୍ଡ ଜଣେ, ତାଙ୍କ ସାଙ୍ଗରେ ମୁଁ ଏତେ ବର୍ଷ ହେଲାଣି ଖେଳି ଆସୁଛି, ସେ ଆମର ଓଡ଼ିଶାର ବେଷ୍ଟ ବୋଲର, ତ ନିଶ୍ଚିତ ଭାବେ ବସନ୍ତ ଭାଇ ସବୁବେଳେ ଟପ୍ରେ ରହିବେ। ଏବଂ ତାଙ୍କ ସାଙ୍ଗରେ ଖେଳିଲେ ମଧ୍ୟ ଆପଣଙ୍କୁ ଗୋଟେ ଭଲ ପ୍ରାକ୍ଟିସ୍ ମିଳିଯାଏ, ଗୋଟେ କନଫିଡେନ୍ସ ମିଳେ ଯେ ଆପଣ ଯଦି ବସନ୍ତ ଭାଇଙ୍କୁ ଠିକ୍ସେ ଖେଳି ପାରୁଛନ୍ତି ତାହେଲେ ମେ ବି ଆପଣ ଅନ୍ୟମାନଙ୍କୁ ଖେଳି ଦେଇପାରନ୍ତି, କାରଣ ସିଏ ବସନ୍ତ ଭାଇ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ରୁହନ୍ତି। ଯଦି ବସନ୍ତ ଭାଇ ଅଲଗା ଟିମ୍ରେ ଅଛନ୍ତି ଆମ ଏଗେନଷ୍ଟ ଟିମ୍ରେ ତାହେଲେ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହେ ବସନ୍ତ ଭାଇଙ୍କୁ ଖେଳିବା, କାହିଁକିନା ସିଏ ସୁଇଂ ମାନେ ଦୁଇପଟ ସୁଇଂ କରିବାରେ ମାହିର, ସିଏ ଇନ୍ ସୁଇଂ ହଉ କି ଆଉଟ୍ ସୁଇଂ ହଉ ବହୁତ ହି ବଡ଼ ବୋଲର ଆମ କ୍ରିକେଟର, ବହୁତ ହି ଲେଜେଣ୍ଡ ଗୋଟେ ସିଏ। ଏବଂ ତାଙ୍କ ସାଙ୍ଗରେ ମୁଁ ପାଖାପାଖି 10 ବର୍ଷ ହେଲାଣି ଖେଳୁଛି, ତ ତାଙ୍କୁ ବହୁତ ହି ରେସପେକ୍ଟ କରେ ମୁଁ ଆଜ୍ ଏ ବୋଲର, ଆଜ୍ ଏ ବଡ଼ ଭାଇ। ଏଣ୍ଡ ମୁଁ ବି ଚାହୁଁଛି ସେ ଆଗକୁ ଆହୁରି ଖେଳନ୍ତୁ ଓଡ଼ିଶା ପାଇଁ କିଛି ଦିନ ଆହୁରି, ତ ନିଶ୍ଚିତ ଭାବେ ବସନ୍ତ ଭାଇ ହିଁ ରହିବେ ସେଇ ବୋଲର। ଆଜ୍ଞା, ତ ବିପ୍ଳବ ଭାଇ ଆପଣଙ୍କର ମୋର ଥରେ ଦେଖା ହେଇଥିଲା, ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖେଇବି, ଆପଣ ସେ ଫଟୋକୁ ଦେଖିବେ ଏବଂ କହିବେ ଆମେ କୋଉଠି ଦେଖା ହେଇଥିଲା ଆପଣ ମୋର। ଓକେ ଆଚ୍ଛା, ଦେଖିପାରୁଛନ୍ତି ହଁ ହଁ ଦେଖିପାରୁଛି। କୋଉଠି ଦେଖା ହେଇଥିଲା କହିପାରିବେ? ଗୋଟେ କ୍ଲବ ମ୍ୟାଚରେ କୋଉଠି ହେଇଥିବ ମୁଁ ଏକ୍ସାକ୍ଟଲି କହିପାରୁନି କୋଉ କ୍ଲବ ମ୍ୟାଚରେ, ଯାଜପୁରରେ ହିଁ, ଯାଜପୁର ପ୍ରିମିୟର ଲିଗ, ଯାଜପୁରରେ ଭ୍ୟାସନଗର ପ୍ରିମିୟର ଲିଗରେ ହେଇଥିଲା। ବ୍ୟାସନଗର ପ୍ରିମିୟର ଲିଗରେ, କରେକ୍ଟ। ଆଚ୍ଛା ଏକ୍ସାକ୍ଟଲି ଠିକ ଠିକ ଆମେ ସେଠି ହିଁ ଦେଖା ହେଇଥିଲା ବିପ୍ଳବ ସାମନ୍ତରାୟଙ୍କର। ମୋର ଆପଣଙ୍କୁ ଗୋଟେ ଛୋଟିଆ ଗୋଟେ ଅଡିଓଟେ ଶୁଣେଇବି, ମୁଁ କମେଣ୍ଟ୍ରି କରିଥିଲି ଏବଂ ସେ ଆପଣ ଗେସ୍ କରିବେ ଯେ ମୁଁ କୋଉଠି କମେଣ୍ଟ୍ରି କରିଥିଲି। ଆପଣ ବୋଲିଂ କରୁଥିଲେ, ଆପଣ 3 ଓଭର ବୋଲିଂ କରିଥିଲେ, ବୋଧେ 2 ରନ୍ ଦେଇଥିଲେ ଏବଂ ସେ ଅଡିଓଟା ମୁଁ ଆପଣଙ୍କୁ ଶୁଣେଇବା ପାଇଁ ଚାହିଁବି। ସେ ଅଡିଓ ଓକେ ବର୍ତ୍ତମାନ ଶୁଣିବି ନା, ଠିକ ଟିକେ ଅଛି। ପରେ ଶୁଣେଇବି, ତାପରେ ମୁଁ ଆପଣଙ୍କୁ କହିବି ବିପ୍ଳବ ସାମନ୍ତରାୟ ଆପ ଥୋଡ଼ା ସା ବ୍ରେକ୍ ଲେ ଲିଜିଏ ଔର ମୈଁ କହିନା ଚାହୁଁଗା କି ଜିନ୍ଦଗୀ ଏକ କ୍ରିକେଟ ହୈ ଔର ସାରି ଧରତୀ ଖେଲ କା ମୈଦାନ ହୈ। ଜିନ୍ଦଗୀ ଏକ କ୍ରିକେଟ ହୈ ଔର ସାରି ଧରତୀ ଖେଲ କା ମୈଦାନ ହୈ, ଇସ ପର କର୍ମ ଭୂମି ହି ପିଚ ହୈ ଔର ଜିନ୍ଦଗୀ ଏକ କ୍ରିକେଟ ହୈ। ଆତି ହୈ ସବ କି ବାରି ଜଷ୍ଟ ଫର ୱାନ୍ସ ହୈ, ହମ ହି ଇସ ଖେଲ ମେ ଖିଲାଡି ଔର ହମ ହି ଅଡିଏନ୍ସ ହୈ। ନୌକରୀ ଲଗନା ତୋ ଚୌକା ଲଗ ଜାନା ହୈ, ପର ଛକ୍କା ସିଧା ସାଧି ହୋ ଜାନା ହୈ, ଜିନ୍ଦଗୀ ଏକ କ୍ରିକେଟ ହୈ। ଔର ଏକ୍ସିଡେଣ୍ଟ ହୋନା ଜୈସେ ରିଟାୟର୍ଡ ହୋ ଜାନା ହୈ, ପର କିସ୍ମତ କା ଫୁଟନା ତୋ ଏଲବିଡବ୍ଲ୍ୟୁ ହୋ ଜାନା ହୈ, ଜିନ୍ଦଗୀ ଏକ କ୍ରିକେଟ ହୈ। ଔର କ୍ୟାଚ୍ ଆଉଟ ହୋନା ଜୈସେ ହତ୍ୟା ହୈ, ପର ରନ୍ ଆଉଟ ହୋନା ତୋ ଆତ୍ମହତ୍ୟା ହୈ। ଔର ହମ ତୋ ବସ ଛୋଟେ ସେ କମେଣ୍ଟେଟର ହୈ, ସବ ତୋ ଉସକେ ହାଥ ମେ ହୈ ଜୋ ଉସ ମ୍ୟାଚ କେ ଅମ୍ପିୟର ରହତେ ହୈ। ତୋ ଏକ ଛୋଟା ସା ଶେର ମୈଁ ଆପକୋ ସୁନାଏ ଇସ ବକ୍ତ ବିପ୍ଳବ ସାମନ୍ତରାୟ, ତୋ ମୈଁ ଆପକେ ସାଥ ମେ ବନା ଥ୍ୟାଙ୍କ ୟୁ ହୁଁ। ଔର ଥ୍ୟାଙ୍କ ୟୁ। ୟେ ଆଖରୀ ପଢା ହୈ ଇସ ବକ୍ତ ଜି ଆଖରୀ ପଢା ହୈ ଇସ ବକ୍ତ, ଔର କୁଛ ଥୋଡା ସା ସୱାଲ ମେ ରଖୁଙ୍ଗା, ଉସକେ ବାଦ ହମ ଇସ ଜିଆରବିସି ପେଜ କୋ ଯାଜପୁର ରେଡ୍ ବଲ କମିଟି କେ ପେଜ କୋ ହମ ଅଲବିଦା କହିଙ୍ଗେ। ତୋ ମୈଁ ସୱାଲ ଖଡା କରୁଙ୍ଗା ବିପ୍ଳବ ଭାଇ ସେ କି ଆପ ଯୋ ସୁବହ ଯୋ ଏକ କେକ୍ କଟା ଥା, ଯୋ ଚିନ୍ମୟ ପଣ୍ଡା ଜିନକେ ପ୍ରେସିଡେଣ୍ଟ ଥେ, ଇନ୍ହୋନେ केक काटे थे बेचारे, बहुत मेहनत करके इन्होंने आपके लिए एक वेलकम किया था, क्या कहना चाहेंगे उनके प्रेसिडेंट को और उनके मेंबर्स को? ଚିନ୍ମୟ ଭାଇ ଆଉ ଯେତେ ବି ଭାଇ ମାନେ ସେଇଠି ଥିଲେ ଯୋଉମାନେ କାଟିଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ହି ଖୁସି ଲାଗିଲା। ଆପଣ ମାନେ ଏମିତି ଭଲ ପାଇବା ଦିଅନ୍ତୁ ସବୁବେଳେ, ଆଉ ଏମିତି ସପୋର୍ଟ କରିଥାନ୍ତୁ ସବୁବେଳେ, ଆଣ୍ଡ ବହୁତ ହି ବହୁତ ହି ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏଇ ଜିନିଷଟା କେବେ ବି, ବହୁତ ହି ଖୁସି ଲାଗିଲା। ତ ଥ୍ୟାଙ୍କ ୟୁ ସୋ ମଚ୍, ଆଉ ଏମିତି ହି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଜ୍ଞା, ବର୍ତ୍ତମାନ ଭୂପତି ମିଶ୍ର ଭାଇ ଜଣେ ଅଛନ୍ତି, ଆମର ପୁରୁଣା ପ୍ଲେୟାର ଅଛନ୍ତି ସେ ଯାଜପୁରର, ସେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଯାଜପୁରର କୋଉ ଜାଗାରେ ଭଲ ଇନିଂସ ଖେଳିଥିଲେ, ମନେ ଅଛି କିଛି? ଯାଜପୁରରେ ତ ମୁଁ ବ୍ୟାସନଗର ପ୍ରିମିୟର ଲିଗ୍ ଯାଇଛି କେତେ ବର୍ଷ ଖେଳିବା ପାଇଁ, 3-4 ବର୍ଷ ମୁଁ ଖେଳିଛି ବ୍ୟାସନଗର ପ୍ରିମିୟର ଲିଗ। ତ ଯାଜପୁର ଏରିଆରେ ବି ଏମିତି ବହୁତ ସାରା ମ୍ୟାଚେସ୍ ହୁଏ, ବହୁତ ସାରା ଟୁର୍ଣ୍ଣାମେଣ୍ଟ ଏମିତି ହୁଏ, ଆମେ ଖେଳିଛୁ ସେପଟେ ଏରିଆରେ। ବ୍ୟାସନଗର ପ୍ରିମିୟର ଲିଗ୍ ମୋଷ୍ଟଲି ମୋର ଯେତେ ମନେ ପଡ଼ୁଛି ନାଇଟ୍ ଟୁର୍ଣ୍ଣାମେଣ୍ଟ ହୁଏ, ଭଲ ଭଲ ମାନେ ମେମୋରେବଲ୍ ଇନିଂସ ସବୁ ସେଇଠି ରହିଛି, ଆମେ ଖେଳିଛୁ। ତ ମୁଁ କହିବି ସେଇ ଟୁର୍ଣ୍ଣାମେଣ୍ଟରେ ବହୁତ ବହୁତ ଭଲ ଭଲ ଇନିଂସ ଅଛି ବ୍ୟାସନଗରରେ। ଆଜ୍ଞା, ତ ବିପ୍ଳବ ଭାଇ ମୁଁ ଆପଣଙ୍କୁ କହିବି ଯେ ଏ ଜିଆରବିସି ଏମାନେ ଗୋଟେ ରେଡ୍ ବଲ୍ ର ଗୋଟେ ଟୁର୍ଣ୍ଣାମେଣ୍ଟ, ବଡ ଟୁର୍ଣ୍ଣାମେଣ୍ଟ ଏମାନେ କରାନ୍ତି, ଏମାନେ ରିକ୍ୱେଷ୍ଟ କରିଥିଲେ ଯେ ଆମେ ବିପ୍ଳବ ଭାଇଙ୍କୁ ଫାଇନାଲ ରେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ସେ ଆସିଲେ ଆମେ ବହୁତ ଖୁସି ହବୁ। ନିଶ୍ଚିତ ନିଶ୍ଚିତ ଭାବରେ ଯିବି, ଯଦି ସେ ଟାଇମରେ ମୋର କିଛି ଏପଟେ କମିଟମେଣ୍ଟ ନଥିବ ତାହେଲେ ନିଶ୍ଚିତ ଭାବରେ ମୁଁ ଯିବି। ବହୁତ ବହୁତ ଧନ୍ୟବାଦ ବିପ୍ଳବ ଭାଇ। ଯଦି ବର୍ତ୍ତମାନ କଣ ଆପଣ ଚେଷ୍ଟା କରୁଛନ୍ତି ପୁଣି ଥରେ ଆଇପିଏଲ କୁ ଯିବା ପାଇଁ? ଦେଖନ୍ତୁ ଚେଷ୍ଟା ତ ସବୁବେଳେ ରହିଛି, କାରଣ ମାନେ ଭିତରେ କ୍ରିକେଟ ଖେଳିବାର ଇଚ୍ଛା ଅଛି ଆହୁରି, ଏବଂ କେବେ ବି ସାଟିସ୍ଫାଏଡ୍ ନୁହଁ, ନିଜ ପରଫର୍ମାନ୍ସରେ ଆହୁରି ଇମ୍ପ୍ରୁଭ କରିବାକୁ ଚାହୁଁଛି ସବୁଦିନ। ତ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆଗାମୀ ଯୋଉ ଏଇ ଏ ବର୍ଷରେ ଯୋଉ ଡୋମେଷ୍ଟିକ୍ ସିଜନ୍ ଅଛି ସେଇ ସିଜନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ଚେଷ୍ଟା କରିବି ସେ ସିଜନ୍ରେ ଭଲ ପରଫର୍ମାନ୍ସ କରିବା ପାଇଁ,
ସୋ ଦେଟ୍ କି ନଜରରେ ଆସିବି ତ ନିଶ୍ଚିତ ଭାବରେ ଚେଷ୍ଟା ରହିବ। ଆଚ୍ଛା ବିପୁଳ ଭାଇ ଆଉ ଗୋଟେ ପ୍ରଶ୍ନ ରହିଛି ଆପଣଙ୍କ ଖାଇବା ଉପରେ, ଆପଣ ଯେତେବେଳେ ଖେଳ ଭିତରେ ଆପଣ ଯେତେବେଳେ ବ୍ରେକ୍ ହୁଏ ଆପଣ ଲୁଚିକି ଯାଇକି ଦହିବରା ଖାଇ ଦିଅନ୍ତି ବୋଲି ଆମେ ଶୁଣିଛୁ, ଆପଣ ଟିକେ ଫୁଟି ଅଛନ୍ତି ଖାଇବା ପାଇଁ, ବହୁତ କଟକର ଅଛନ୍ତି ଯେତେବେଳେ ଦହିବରା କଟକରେ ଘର ମାନେ ଦହିବରା ତ ନିଶ୍ଚିତ ଭାବେ ଖିଆ ହବ, ସେଥିରେ ଆଉ ମାନେ କିଛି ଭାବିବାର ନାହିଁ, ସେଟା ଆମର ମାନେ ଏଭ୍ରି ଡେ, ମୁଁ କହିବାକୁ ଗଲେ ଏଭ୍ରି ଡେ ଗୋଟେ ଟାଇମ ଥିଲା ଯେ ଏମିତି ପ୍ରତିଦିନ ଆମେ ଦହିବରା ଖାଉଥିଲୁ, ଗୋଟେ ଟାଇମ ଥିଲା, ଏବେ ନୁହଁ ବଟ ଆଗରୁ, କାରଣ କଟକିଆ ମାନଙ୍କ ପାଇଁ ଦହିବରାଟା ମାନେ ସବୁକିଛି, ଏଟା ଗୋଟେ ଖାଇବା ନୁହଁ, ଏଟା ଗୋଟେ ଇମୋସନ, ଗୋଟେ ଦହିବରା ଆଉ ବିରିୟାନୀ। ତ ବଟ ଏବେ ମ୍ୟାଚେସ ଭିତରେ ଆକ୍ଚୁଆଲି ଦହିବରା ଏତେ ଖିଆ ହୁଏନି, ଆଗରୁ ଛୋଟବେଳେ ଯେତେବେଳେ ଖେଳୁଥିଲି ଡିଷ୍ଟ୍ରିକ୍ଟ ମ୍ୟାଚ ଖେଳୁଥିଲି ସେତେବେଳେ ଠିକ ଠାକ ଖିଆ ହଉଥିଲା, ବଟ ଏବେ ଧୀରେ ଧୀରେ ମାନେ ୱାନ୍ସ ଆପଣ ପ୍ରଫେସନାଲ ହେଇଗଲା ପରେ ଆପଣଙ୍କୁ ମଧ୍ୟ ଆଇଡିଆ ଅଛି ମ୍ୟାଚ ଭିତରେ କେତେ କ୍ୟାଲୋରି ନେବାର ଅଛି, କେତେ କ୍ୟାଲୋରି ଆପଣଙ୍କୁ ମାନେ ଗୋଟେ ଦିନରେ କେତେ କ୍ୟାଲୋରି ବର୍ନ କରିବାର ଅଛି, ତ କଣ ଖାଇଲେ ଆପଣ ମ୍ୟାଚ ବେଳେ ଫିଟ୍ ରହିପାରିବେ, କଣ ଖାଇଲେ ଆପଣଙ୍କୁ ବେଶୀ ହାଲିଆ ଲାଗିବନି, ଟିକେ ହାଲକା ଖାଇଲେ ଠିକ ମାନେ ଆପଣ ଫିଲ୍ଡିଂ କରିବାରେ କିଛି ଅସୁବିଧା ହବନି, ତ ଏଇସବୁ ଜିନିଷ ମାଇଣ୍ଡକୁ ଆସିଯାଏ। ବଟ ହଁ, ରେଷ୍ଟ ଡେ ରେ ଆମେ ଯାଉ ଦହିବରା ଖାଇବା ପାଇଁ ଯାଉ, ବଟ ମ୍ୟାଚେସ ଭିତରେ ଟ୍ରାଏ କରୁ ଯେତେ ଟିକେ ହାଲକା ଖାଇବା ପାଇଁ, ଏମିତି ହଁ ଗୋଟେ ଗୋଟେ ଦିନ ଯଦି ଲଞ୍ଚରେ, କାରଣ ମୋଷ୍ଟଲି ଆମେ ଯେତେବେଳେ ମ୍ୟାଚେସ ଖେଳୁ ଓସିଏର ଟ୍ରାଏଲ ମ୍ୟାଚେସ ହଉ କି ଯାହା ବି ହଉ, ଓସିଏ ଖାଇବା ହିଁ ପଠାଏ, ଲଞ୍ଚ ହଉ ବ୍ରେକଫାଷ୍ଟ ହଉ ସବୁ ଓସିଏ ତରଫରୁ ହିଁ ପ୍ରୋଭାଇଡ କରାହୁଏ, ତ ସେଥିରେ ଦହିବରା କେବେ ଆସେନି, ବାକି ଜିନିଷ ସବୁ ଆସେ କୋଉ ଦିନ ମାନେ ଲଞ୍ଚ ଲଞ୍ଚରେ ଚିକେନ ହେଲା କି କିଛି ହେଲା ଯଦି ଆସିଛି ହଁ ଠିକ ଅଛି ସେଗୁଡା ଖିଆଯାଏ, ଚିକେନ ହଉ ମାଛ ହଉ ଯୋଉ ସବୁ ଜିନିଷ ଆସେ ଆମେ ନର୍ମାଲି ସେଗୁଡା ଖାଉ, ବଟ ଏମିତି ଲୁଚିକି ଦହିବରା ମ୍ୟାଚ ଭିତରେ ଏମିତି ଏବେ କିଛି ସେମିତି ଦରକାର ହିଁ ପଡ଼େନି, ବରଂ ମ୍ୟାଚ ସରିଲେ ଇଭିନିଂରେ ଆମେ ଯାଇ ଖାଇପାରିବୁ ଆରାମସେ, କାରଣ ଦହିବରା ତ କଟକରେ ଏନି ଟାଇମ୍ ମିଳିଯିବ, ତେଣୁ କେବଳ ମ୍ୟାଚ ଭିତରେ ହିଁ ଯିବା କିଛି ଆବଶ୍ୟକତା ପଡ଼େନି, ତ ସେମିତି ହିଁ ଚାଲ। ଟେନିସ ମାନେ ଟେନିସ ବଲ୍ କ୍ରିକେଟ କଥା କହୁଛନ୍ତି ନା ଟେନିସ? ନାଇଁ, ଟେନିସ ବଲ୍ କ୍ରିକେଟ। ଆଚ୍ଛା, ଟେନିସ ବଲ୍ କ୍ରିକେଟ ବହୁତ ଖେଳିଛୁ। ଯେତେବେଳେ ମୁଁ ରଞ୍ଜି ଟ୍ରଫି ଖେଳିବା ପୂର୍ବରୁ, ମୁଁ 2009ରେ ଯେତେବେଳେ ଡେବ୍ୟୁ କଲି, ତା ପୂର୍ବରୁ ମୁଁ ଟେନିସ ବଲ୍ ଆଉ କର୍କ ବଲ୍ ବହୁତ ଖେଳିଛି, ଆଉ ଏବେ ବୁଲି ବୁଲି ଖେଳୁ ଆମେ, ସେତେବେଳେ ହାର୍ଡ ଟେନିସ ହଉ କି ମାନେ ରେଡ୍ ଟେନିସ ବଲ୍ ହଉ, ବହୁତ ଟୁର୍ଣ୍ଣାମେଣ୍ଟ ଖେଳିଛି, ବହୁତ ଖେଳେ, ବଟ ୱାନ୍ସ ଯେତେବେଳେ ମୁଁ ରଞ୍ଜି ଟ୍ରଫି ଖେଳିଦେଲି ସେତେବେଳେ ମାନେ ସେତେବେଳେ ମତେ ଜଣେ ସିନିୟର ପ୍ଲେୟାର ମତେ ଆଡଭାଇସ ଦେଇଥିଲେ ଯେ ୱାନ୍ସ ତମେ ରଞ୍ଜି ଟ୍ରଫି ଖେଳିଲା ପରେ ତମେ ପ୍ରଫେସନାଲ ପ୍ଲେୟାର ହେଇଗଲ, ଏବେ ଆଉ ତମେ ଟେନିସ ବଲ୍ ଖେଳିବାଟା ତମକୁ ମାନେ ଶୋଭା ଦବନି, ତ ତମେ ଏବେ ନିଜର ଖେଳ ଷ୍ଟାଣ୍ଡାର୍ଡଟାକୁ ବଢେଇବାର ଅଛି, ତମକୁ ବିଙ୍ଗ ଏ ପ୍ରଫେସନାଲ କ୍ରିକେଟ ତମକୁ ସେତିକି ନିଜର ଗେମକୁ ଇମ୍ପୋର୍ଟ କରିବାର ଅଛି, ସ୍ପେଶାଲି ଡ୍ୟୁଜ୍ ବଲ୍ ଗେମକୁ, ତେଣୁ ସେ ଟେନିସ ବଲ୍ ଖେଳକୁ ଟିକେ ବନ୍ଦ କର, ତ ସେଇ ଭାଇଙ୍କ ଆଡଭାଇସ ମୁଁ ନେଇଥିଲି ସେବେ ଯେବେ ମୁଁ ରଞ୍ଜି ଟ୍ରଫିରେ ସିଲେକ୍ସନ ହେଇଯାଇଥିଲା, ଏବଂ 2009ରୁ ମୋର ଟେନିସ ବଲ୍ କ୍ରିକେଟ ବନ୍ଦ ହେଇଯାଇଛି, ଆଜିକି 2021 ହେଇଗଲା, ଅଲମୋଷ୍ଟ 12 ବର୍ଷ ହେଲାଣି ମୁଁ ଟେନିସ ବଲ୍ ଖେଳିନି। ଟୁଟ ଗିଆ ବିପ୍ଳବ ସାମନ୍ତରାୟ ମିଲାକର ବିପ୍ଳବ ସାମନ୍ତରାୟ ବାତଚିତ ଲଗଭଗ ଏକ ଘଣ୍ଟେ ସେ ଜ୍ୟାଦା 1 ଘଣ୍ଟା 20 ମିନିଟ ତକ ହମ ବାତ କିଏ ବିପ୍ଳବ ସାମନ୍ତରାୟ ଓଡ଼ିଶା କେ ବେମିସାଲ ସାମନ୍ତରାୟ ଔର ଇନ୍ହୋନେ ବହୁତ ଖୁବ୍ ବତାୟା ଅପନେ ଜିନ୍ଦଗି କେ ବାରେ ମେ ଔର ଅପନେ କ୍ୟାରିୟର କେ ବାରେ ମେ ଅପନେ ଘର କେ ବାରେ ମେ ଔର ଅପନେ ଟେନିସ କ୍ୟାରିୟର କେ ବାରେ ମେ ଔର ଉସକେ ସାଥ ସାଥ ମେ ଆଇପିଏଲ ମେ କୈସେ ଇନ୍ହୋନେ ଅପନା ଖୁବସୁରତ ପାରି ଖେଳା ଥା ଔର ୟାଦଗାର ଲମ୍ହା ଇନକେ ଫେଭରେଟ ପ୍ଲେୟର ଔର ଇନକେ ଘର କେ ବାରେ ମେ ହର ଚିଜ କେ ବାରେ ମେ ହମନେ ସୱାଲ କିଏ ଔର कई सारे ऐसे दर्शक आए जिन्होंने सवाल खड़ा किए थे, आज उनका हर सवाल हम विप्लव सामंतराय के पास में रखने की कोशिश किए, कई सवाल ऐसे छूट गए हैं तो माफ कीजिएगा, हम विप्लव सामंतराय के पास में नहीं रख पाए, बहुत सारे ऐसे सवाल कर रहे थे जिसका सवाल जो है ना हम विप्लव सामंतराय के पास में नहीं रख पाए, और आप लोगों का प्यार मोहब्बत वो हमारी तरफ साफ सा आ रहा है, नजर आ रहा है, हमको ये दिख रहा है, और हम मैं एक बार फिर से आपको बताना चाहूंगा कि हम नेक्स्ट वीक जरूर लेकर आएंगे विप्लव सामंतराय से भी ज्यादा और ऊपर जाने वाले उड़ीसा के और एक खिलाड़ी प्रज्ञान ओझा को हम लाना चाहेंगे, अगले महीने हम जरूर लाना चाहेंगे प्रज्ञान ओझा को एक बार फिर से लाइव में, और उन्हें उनका कैरियर कैसा रहा अंतर्राष्ट्रीय क्रिकेट में, उन्होंने भारत की ओर से कई सारे मैच खेल चुके हैं और
भारत की ओर से आईपीएल में पहला या दूसरा आईपीएल में उन्होंने मारा था, सीरीज का भी अवार्ड मिला था। थैंक यू रशीद भाई, भूपति मिश्रा थैंक यू सो मच माई एल्डर ब्रदर। और भूपति मिश्रा आपका प्यार ये हर वक्त हमारे साथ में है, आपने बहुत कुछ प्यार दिया है मेरी इस कमेंट्री की इस आवाज को, और मैं इसलिए भूपति भाई मैं आपसे कहना चाहूंगा, एक शेर कहना चाहूंगा कि मैं तोड़ लेता अगर तू गुलाब होता, मैं तोड़ लेता अगर तू गुलाब होता, मैं सवाल बनता अगर तू जवाब होता। सबको मालूम है कि मैं नशा नहीं करता, सबको मालूम है कि मैं नशा नहीं करता, सिर्फ मैं पी लेता अगर तू शराब होता। तो भूपति मिश्रा जी भाई आपका जो प्यार जो है ये बहुत बहुत दूर तक मुझे आज पहुंचा है, यहाँ पे विप्लव सामंतराय जैसे खिलाड़ी अंतर्राष्ट्रीय खिलाड़ी तक बात कराने का, और मैं उनसे बात कराया विप्लव सामंतराय का, लगभग 1.5 घंटा तक मैं उनसे बातचीत किया, और कहीं ना कहीं उनसे बातचीत का जो ये धारा था ये समाप्त हो गया है। और नेक्स्ट जो एपिसोड रहेगा वो हमारा रहेगा प्रज्ञान ओझा के साथ में रहेगा। आप लोगों का अगर प्यार बहुत ज्यादा आया, 50-100 से ज्यादा अगर शेयर हो गया है ये फेसबुक में, अगर 1000 से ज्यादा कमेंट्स हो गया है, ये चेक करना चाहेंगे हम बाद में, अगर 1000 से भी ज्यादा कमेंट्स अगर आ गया है तो उस चीज को देखने के बाद हम लाना चाहेंगे प्रज्ञान ओझा को नेक्स्ट वीक में हम लाना चाहेंगे। एक बार फिर से मैं उनको आज के साथ में लाइव में लाऊंगा और उनसे भी की सवाल खड़ा करूंगा कि उन्होंने भारतीय टीम का हिस्सा बने और भारत की ओर से आईपीएल खेला और आईपीएल में एक बार मैन ऑफ द सीरीज का ये अवार्ड मिला प्रज्ञान ओझा को। और प्रज्ञान ओझा के बारे में आपको बताना चाहूंगा कि इन्होंने अपने कैरियर में, टेस्ट कैरियर में इन्होंने जितना रन बनाया है उससे ज्यादा इन्होंने विकेट लिया है प्रज्ञान ओझा। तो प्रज्ञान ओझा की कई इंटरेस्टिंग फैक्ट्स मैं आपके सामने रखना चाहूंगा, जब सुनेंगे ताजुब हो जाएंगे। और उनमें से एक प्रज्ञान ओझा है जिन्होंने जितना रन बनाया है उससे ज्यादा इन्होंने विकेट लिया है। और बहुत सारे ऐसे सवाल क्रिकेट के हैं जो आप सुनेंगे आपका दिमाग खराब हो जाएगा, उस तरह का सवाल मैं खड़ा करूंगा जरूर प्रज्ञान ओझा के साथ साथ में जब मैं नेक्स्ट बार लेके आऊंगा मैं लाइव में। मैं जी जी मुर्शीद भाई बहुत बहुत शुक्रिया, आपका आवाज सुनने के लिए तरस गए लोग। जी मैं जरूर जाऊंगा, और अगर मैं भारत का हूँ, भारत से आया हूँ, तो भारत में जरूर जाऊंगा। इसलिए कहते हैं कि मैं भारतवर्ष का हरदम अमित सम्मान करता हूँ, मैं भारतवर्ष का हरदम अमित सम्मान करता हूँ, यहाँ की चांदनी मिट्टी की गुणगान करता हूँ। मैं भारतवर्ष का हरदम अमित सम्मान करता हूँ, यहाँ की चांदनी मिट्टी की गुणगान करता हूँ। मुझे चिंता नहीं है स्वर्ग जाकर मोक्ष पाने की, तिरंगा हो कफन मेरा बस यही अरमान रखता हूँ। तो मैं आया हूँ उसी देश में और उसी देश में ही जाऊंगा। लेकिन मैं आपको एक बार फिर से बता देना चाहूंगा कि अगर 1000 से ज्यादा कमेंट्स आ जाते हैं, 100 से ज्यादा शेयर हो जाते हैं, तो मैं नेक्स्ट बार प्रज्ञान ओझा बुलाने का कोशिश करूंगा। सबसे मैं बताया कुल मिलाकर टेनिस के बारे में, और जिस तरह से इस पेज को और ज्यादा आगे बढ़ाने में हम हेल्प कर रहे हैं लोगों का, चिन्मय पंडा को मैं खास करके स्वागत धन्यवाद देना चाहूंगा। चिन्मय पंडा जिन्होंने के विप्लव सामंतराय के लिए केक लाए और केक काटे और उनका दिल खुशी पहुंच गया। और अभी उन्होंने खुद कहा है, विप्लव सामंतराय खुद कहा है कि मेरा ये जो लाइव सेशन था जरूर आप लोगों का प्यार और मोहब्बत अगर मेरे साथ में रहा। जी मानस कुमार प्रज्ञान ओझा को मैं जल्दी लेके आऊंगा, प्रज्ञान ओझा को जल्दी लाने की कोशिश करूंगा। आई मिस बिग ब्रदर, यू आर गोइंग टू गुड माय फेवरेट, मिसिंग योर कमेंट्री सिंस लास्ट कपल ऑफ ईयर, ओ माय गॉड। धर्मेंद्र सावल जी मैं भी बहुत मिस कर रहा हूँ आप लोगों को देखने के लिए, 2 साल से देखा नहीं आप लोगों को, पास से देखना चाहता हूँ। अगर मोबाइल का बात करें तो मोबाइल का बात अलग है, पास से देखना वो बात अलग है। जी हाँ मैं आप लोगों को बहुत मिस कर रहा हूँ, तो मैं जरूर जाऊंगा और आपसे जरूर मुलाकात करूंगा। और मानस मलिक मैं आपसे क्षमा चाहूंगा कि आपका सवाल जो है वो याद नहीं रहा, जिसकी वजह से मैं नहीं पूछ पाया, लेकिन मैं जरूर उनका आपका नाम उनके सामने रखा। और प्रज्ञान ओझा को मैं जरूर लाने का कोशिश करूंगा, हर महीने किसी किसी नए खिलाड़ियों को मैं लाने का कोशिश करूंगा और क्रिकेट थोड़ा सा आगे पहुंचाने का कोशिश करूंगा। और उड़ीसा जाजपुर स्पेशल, जाजपुर से अमीन इकबाल जैसे खिलाड़ी, निशिकांत रावत, फिर गुर्जर की रानी जैसे खिलाड़ी हमें सिलेक्ट मिलाकर हो गए हैं, ये ओसीएल में खेले हैं। और हम चाहते हैं कि विजय हजारे ट्रॉफी या फिर दुलीप ट्रॉफी या फिर ईरानी ट्रॉफी, इसमें से एक में इनका सिलेक्ट हो जाए, यही हम लोग चाहते हैं। और आई बैक सुन इंशाल्लाह, आई बैक सुन। Could you take to your line, please? So, I would like to take to Mr. Dharmendra Samal.
विल टॉक ओनली फॉर द 10 मिनट्स देन आई विल गो. धर्मेंद्र सावंत डिक्लाइन करते हैं, बात नहीं हो पा रहा. धर्मेंद्र सावंत के गेस्ट रहेंगे इसकी वजह से बात नहीं हो पा रहा है, और फिर मैं जरूर आऊंगा और आपसे मैं बात कराऊंगा. तब तक के लिए मुझे विदा दे दीजिए इस मंच से, और तब तक के लिए नमस्कार, नमस्ते, सलाम.